नमस्कार शुभ संध्या जय जगन्नाथ जय माँ लक्ष्मी दर्शक बंधु मुं आपण उपस्थापिका लोरिया नमस्कार जय जगन्नाथ शुभ संध्या जय माँ लक्ष्मी मुं आपण उपस्थापक मलय आज्ञा हाँ दर्शक बंधु आज आम आसी पहुँचीचु शेष सोपान आज्ञा माने होची आज होची आमर ग्रैंड फिनाले माने शेष समय मुकुट पाखे पहुँचवाक आज्ञा गोटे पहाच मात्र आउ आमे पाई जाइछु टॉप 10 प्रतियोगी सेई 10 जन प्रतियोगी को मध्य रे प्रतियोगिता हबो किए पिंदिबो संपूर्ण लक्ष्मीर मुकुट सेटा आज ही जना पड़िबो आउ सेई टॉप 10 को मध्य रु जजेस पाछिबे सेई जण को जहां को पाई आमरे प्रतियोगिता आ गया एबे समस्त को मन रे सेई गुटिए प्रश्न सेई गुटिए इच्छा किए हेबे आईटेक्स डेजलर संपूर्ण लक्ष्मी सीजन 1 रो विजयनी कहा मुंड रे शोभा पाइबो आईटेक्स डेजलर संपूर्ण लक्ष्मी सीजन 1 रो ताज दर्शक बंधु आपण मानको पूर्ण थरे मने पकाई दउछु आमरे कार्यक्रम मा अष्टलक्ष्मीकर अष्ट स्वरूप आधार रे आगो को जाउछि एबे ग्रैंड फिनाले रे आमो प्रतियोगिता रो आधार रहिछि धनलक्ष्मी ओ धान्यलक्ष्मी धनलक्ष्मी होउछन्ति प्रकृति प्रेम शांति समृद्धि रो प्रतीक धनलक्ष्मी तांकर स्पर्श रे समस्त प्रकार समृद्धि रो अधिकारी करि पारंदी आउ धान्यलक्ष्मी होउछन्ति खाद्य शस्यर प्रतीक गोटे सुस्थ शरीर ओ मन पाई उत्तम खाद्य दरकार धान्यलक्ष्मीक कृपारु आमे वर्ष सारा भरपूर खाद्य शस्य आज्ञा पाउछु तेणु एही सब गुणावली को नहीं आम ग्रैंड फिनाले रो प्रतियोगिता दर्शक बंधु आज्ञा आम लक्ष्मी माने प्रस्तुत हो सारी आमे तो प्रस्तुत होइछु आम मंच आज्ञा प्रस्तुत वर्तमान अपेक्षा रहिला किछि एमिती व्यक्तित्व जहाँ को बिना आमर आईटेक्स टैसलर संपूर्ण लक्ष्मीर ए यात्रा संपूर्ण भावे अधा रहिजिव से माने हेले आम माननीय विचारक गण वर्तमान समय होइछ आज्ञा आजर ग्रैंड फिनाले रे महामंच को तांको आमंत्रण करिबा वर्तमान समय होइछि आमर आजर ग्रैंड फिनाले रे महामंच को आम प्रथम जज को इनवाइट करिबा गोटे जोरदार ताली दी आसंत स्वागत करिबा आम समस्तंकर अति प्रियर स्मिता अपांकु स्मिता नमस्कार नमस्कार री बाप रे प्रथमे तो बहुत सुंदर लागुचंती एवं बहुत बहुत स्वागत आमर ए ग्रैंड फिनाले रो महामंच को थैंक यू सो मच फर्स्ट ऑफ ऑल मु कहबी जय जगन्नाथ जय माँ लक्ष्मी एवं तम दिजन को बिना आम शोटा अलंकृत हो पार न था सत धन्यवाद कारण सतरे मुझ को जेसेस मैंने निश्चय मो कथ को एग्री करेंगे आम सीरीयसली आम भाग्यवान तम दिजन कथा स्नेह भल पाइबा मस्ती मजाक सबकि खुशी आई थिंक ये शो आज ग्रैंड फिनाले एंजॉय पहुँची एटा बहुत ही स्पेशल डे आ बहुत ही भल लगे आम समस्त एंजय कर तो बहुत ही एंजय कर भावे आपण को मध्य आम तरफ आम समस्त टीम तरफ बहुत बहुत भल पाइबा एवं धन्यवाद आज जो गेटअप आपन तो पूरा लगुच्चे सतरे माँ को गेटअप लक्ष्मी आसी माँ लक्ष्मी आसी वर्तमान आपन को अनुरोध करी आपन निजरा आसन ग्रहण करंतु थैंक यू सो मच थैंक यू आम प्रथम जज तो आसी आसन को अलंकृत कर सारे वर्तमान आपन भावते आम द्वितीय जज किए एंट्री करिवे ए महामंच रे माने ग्रैंड फिनाले रो ए महामंच रे वन एंड ओनली योर फेवरेट आवर फेवरेट आम समस्तंकर प्रिय पुपी भाई गोटे जोरदार करताल दे मंच को स्वागत करिवा ऑन स्टेज पुपिंदर सिंह भाई नमस्कार नमस्कार पुपी भाई आशीर्वाद ढाली दियो नमस्कार पुपी भाई जर्नी आरंभ रु आपण अछंती समस्त जर्नी को माइन्यूटली देखिछंती आज जेतले शेष पहाच रे पहुंची छे ग्रैंड फिनाले रो महामंच माहौल अलग अछि वाइब्रेशन अलग अछि आपण केमिति लागु छी पिला टिके आ छोटो रु बड़ पर्यंत आपण देखिछंती नै बहुत बढ़िया लागु छी आरंभ रु जो गुरुदायित्व जोटा मते लागु छी जे योग्य हेई ना हो किंतु से दायित्व देले मु एति कामना करबी सब बेले कहि छी जितिबा नले सिखिबा वाह सिखि सिखि जितिबा पुणी जित्ती जिबा हारिबा नाही
जो हार गया वो घर गया। थैंक यू। किंतु आपन को हमें घर को जीवा दबुनी पुपुई काहे कि ना आपन को आसन आपन को केते वेट करलनी आ केते कोइबो पुपुई मते टिक देखो आपन जाई कि वर्तमान आपन को आसन अलंकृत करंतु। प्रथम तो स्मिता मैम आपन को नमस्कार। जय जगन्नाथ। जय जगन्नाथ। बहुत बढ़िया लगे काहे कि ना सीधा पुरी रु आसंती प्रभु को आशीर्वाद नै कि आम पाखा पाखी कोटी टिक ढाली दंती बहुत बढ़िया लगे। जगन्नाथ आशीर्वाद समस्त को ऊपर अछि सेति पई। दर्शक बंधु वर्तमान समय हेछि आमर तृतीय जज को मंच को आज्ञा इनवाइट करबा। ग्रैंड फिनाले रो मंच अछि आज्ञा सबु किछि बड़ आकार रे हबो। किंतु एबे जो जज आछन्ती तांको देखिबे भारी कुन्नीटा लागन्ती भारी चुलबुली लागन्ती ना रे भी भारी मिठा अछि आज्ञा। हां समय हेछि इनवाइट करबा आपनकर आमर आम समस्तंकर अति प्रियर स्वीटी अपांकु स्वीटी पटनायक। स्वीटी अपा नमस्कार। नमस्कार। हाय मुंडिया टे मारी भी की ए भूलो। प्रथमे तो आपण कोंतु ए जो 8 किलो रो आपण नै की आसी चंदी पूरा जोधा अकबर जुगरु केमिति लागु छि एथिरे एटा 15 किलो तमे भूल भाल कहिलो बट सतरे बहुत सुंदर लागु छि। 5 किलो तो एटा खाली एटा अढ़ई अढ़ई आपण किंतु लागु छि माने संपूर्ण लक्ष्मी रो फाइनलिस्ट भले आपण मते लागु छि आज मु फाइनलिस्ट हेबी बोली बोर इच्छा मु तो पूरा भाव माने घर भाभी के 4 वर्ष मु ऑडिशन देबी आ फाइनलिस्ट हेबी कि नहीं मु जानिनी कना जो जो माने कंटेस्टेंट एटी अछन से माने एते गुणी कौन से माने न जानी चंती माने तांको मु जजमेंट कौन करबे मते इच्छा होची बेले बेले तांको तो जाई के ज्ञान नबा पे भाई तमे एते ज्ञान पाइलो कोठु हमको टिके दियो टिके हेले जदी हमको दे दो हमें कौन गोटे घाटी दबा। बहुत बहुत धन्यवाद स्वीटी अपा। वर्तमान आपण का आसन सहित द्वितीय को जजेस भी अपेक्षा करिछंती जाई कि आसन अलंकृत करंतु ओ से त्रिमूर्ति रो जो आमे गोटे चेहरा रखिछु सेटा को फुलफिल करंतु। तो दर्शक बंधु ओडिसा रो कला संस्कृति को बंचै रखी ए नूतन नियारा प्रयास आई टेस्ट डेजलर संपूर्ण लक्ष्मी आ सबुटो बड़ कथा लोरिया कोन जानिछ कोन आज हूँ मार्गशीर मास गुरुवार आज हूँ कौन शेष गुरुवार बास आेष गुरुवार रे घरे घरे माण तो बसी थो सहित पूजा पाठ हो माण किए बसाती घर गृहिणी मान घर गृहिणी तेज आम मंचर सेमती गृहिणी अच्छा जहाँ बिना मंच अधूरा जहाँ बिना कार्यक्रम आज्ञा अधूरा मान आपण मानक आम भेटी देलु आमर ग्रैंड फिनाले पाई सिलेक्ट होइतिबा टॉप 10 फाइनलिस्ट आज्ञा। हाँ आईटेक्स डैजलर संपूर्ण लक्ष्मी 10 जन प्रतियोगी को एई मंच को आमंत्रण करिवार समय हे जाईछि बड़ जोरदार करताल दे मंच को स्वागत करंतु निहार बाला शुभलग्ना रत्नमणि शुभश्री आंचल रोजालिन लिप्सालिन दीपांजलि इतिश्री लास्यमय बहुत बहुत स्वागत आज ग्रैंड फिनाल महामंच को एवं अनेक अनेक शुभेच्छा कारण आपण आईटेक्स डैजलर संपूर्ण लक्ष्मी सीजन 1 रो टॉप 10 फाइनलिस्ट निजो पाई गोटे जोरदार ताली बजा तेज दर्शक बंधु जेबे थारु आमर ऑडिशन देन मेगा ऑडिशन तापर पुनी गाला राउंड ए सब जिनसो चली थला माँ लक्ष्मी 8 स्वरूप को लेकिन आम यात्रा आरंभ करूँ अष्टलक्ष्मी 8 स्वरूप आमर गाला राउंड रो सेमीफाइनल पर्यंत 6 आधार रे आमर लक्ष्मी माने सब किछि कार्य को आराम से तुलेथिले आउ आज होउछि शेष गुरुवार 2 आहुरी जिनस माने 2 आहुरी स्वरूप बाकी अछि कोन धनलक्ष्मी धान्यलक्ष्मी। दर्शक बंधु आम गृहिणी माने सबुथरे आगुआ आज्ञा। हाँ घर काम हौ किंबा रोसेई हौ किंबा पिलांगु पाठ पढ़ेबा हौ किंबा संपूर्ण लक्ष्मी कार्यक्रम रासी भाग नबा हौ
ତାର ପ୍ରମାଣ ଏ ମଞ୍ଚରେ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ପାହାଚ ଆଜ୍ଞା, କିଛି ସମୟ ପରେ ଆମେ ସମସ୍ତେ ଦେଖିବା କାହା ମୁଣ୍ଡରେ ପିନ୍ଧାଯିବ ସମ୍ପୂର୍ଣ୍ଣ ଲକ୍ଷ୍ମୀର ମୁକୁଟ। କିନ୍ତୁ ତା ପୂର୍ବରୁ ଜଜେସ୍, ଆପଣଙ୍କ ତରଫରୁ ଗୋଟେ ଫାଇନାଲ ମେସେଜ ଆମ ଟପ୍ ଟେନ୍ ଫାଇନାଲିଷ୍ଟ ମାନଙ୍କ ପାଇଁ। ଆରମ୍ଭ କରିବି ପୁପି ଭାଇ ଆପଣଙ୍କ ପାଖରୁ। ପ୍ରଥମେ ତ ଆପଣ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଆପଣ ହେଉଛନ୍ତି ସେଇ ଦଶ ଜଣ, ଆଉ ବେଶୀ କିଛି କହିବେ ନାହିଁ, ବଢ଼ିଆ ଦେଖାଯାଉଛନ୍ତି ଆପଣମାନେ। ଆମେ ବି ଗୋଟେ ମାନେ ମୁଁ ତ ସ୍ପେଶାଲି ମନ ତିଆରି କରିଦେଇଛି ଯେ ମୁଁ ଆଜି ସେଲିବ୍ରେସନ୍ ମୁଡ଼୍ରେ ଅଛି, କାରଣ ଯାହା ହେବ ସେ ଶେଷରେ ହେବ, ଆଉ କିନ୍ତୁ ଯାହା ହୁଏ ଭଲ ପାଇଁ ହୁଏ। ଆଜି ବି ଆମେ ଆଶା କରିବୁ ଯାହା ହେବ ଭଲ ପାଇଁ ହେବ। ବହୁତ ବହୁତ ଧନ୍ୟବାଦ ପୁପି, ଟପ୍ ଟେନ୍ ଫାଇନାଲିଷ୍ଟ ପାଇଁ। ସ୍ମିତା ଅପା କ'ଣ କହିବେ? ପ୍ରଥମ ତ କହିବି ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ସ କି ଆପଣମାନେ ଏ ଯାଏଁ ପହଞ୍ଚିଲେ ଗ୍ରାଣ୍ଡ ଫିନାଲେ ଯାଏଁ। ସତରେ ଏଇଟା ବହୁତ ଗର୍ବ ଆଉ ଗୌରବର ମୁହୂର୍ତ୍ତ। ଆପଣମାନେ ନିଶ୍ଚୟ ଗର୍ବ ଅନୁଭବ ଭିତରେ ଖୁସି ଖୁସି ଅନୁଭବ ଆପଣମାନେ କରୁଥିବେ। ଆଉ ମାଆଙ୍କର ଜଗନ୍ନାଥଙ୍କ ଯେଉଁଠି କୃପା ରହିବ ସିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ ଜଣେ କ୍ରାଉନ୍ ନେଇକି ଯିବେ। ଅଦରୱାଇଜ୍ ଆପଣମାନେ ସମସ୍ତେ ୱିନର କହିବା ପାଇଁ, ଆପଣଙ୍କ ଘର ପାଇଁ, ଆପଣଙ୍କ ପରିବାର ପାଇଁ ଆପଣ ତ ପ୍ରଥମ ୱିନର, ତା ଛଡ଼ା ତ କେହି ବି ନୁହଁ। ଏଇଟା ସତ କଥା, ଆପଣଙ୍କୁ ଯେଉଁ ୱେଲକମ୍ ସମସ୍ତେ କରିବେ ଘରେ, ଏଇଟା ଗୋଟେ ସ୍ପେଶାଲ ୱେଲକମ୍ ଥିବ କି ମୁଁ ବହୁତ ଜିତିକି ଆସିଛି, ସମ୍ପୂର୍ଣ୍ଣ ଲକ୍ଷ୍ମୀ ଏ ଯାଏଁ ପହଞ୍ଚି, ସେଇଟା କମ୍ କଥା ନୁହଁ। ତେଣୁ ଆପଣମାନଙ୍କୁ ସେଥିପାଇଁ ମୁଁ କହିବି ବହୁତ ବଡ଼ ନମସ୍କାର, ସମ୍ମାନ ସହିତ କହୁଛି, ଏବଂ ଆପଣ କଂଗ୍ରାଚୁଲେଟ୍ କରିକି ମୁଁ ହ୍ୟାଟ୍ସ ଅଫ୍ କରୁଛି। ବହୁତ ବଢ଼ିଆ ଆପଣ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ସ୍ମିତା ଅପା, ସ୍ୱିଟି ଅପା। ସବୁଠୁ ବଡ଼ କଥା ହେଲା ଆଜି ହେଲା ମାଣବସା ଶେଷ ଗୁରୁବାର, ଆଉ ଏତେ ସୁନ୍ଦର ଏତେ ପବିତ୍ର ଗୋଟେ ଦିନରେ ଆଜି ଆମେ ସମସ୍ତେ ସାଙ୍ଗ ହୋଇକି ଅଛୁ। ତ କମ୍ପିଟିସନ୍ ତ ର ମାହୋଲ ତ ଭାବିବା କଥା ହିଁ ନୁହେଁ, ବାସ୍ ଆମେ ଏଇଆ ହିଁ ଭାବିବା ଯେ ଏତେ ସୁନ୍ଦର ଏତେ ପବିତ୍ର ଦିନରେ ଆମେ ସମସ୍ତେ ଏକାଠି ଅଛୁ। ଆଜି ଏଇ ଦିନ ପରେ ବୋଧହୁଏ ଆମେ ଆଉ କାହା ସହିତ ଦେଖା ହେବା ନ ଦେଖା ହେବା ସେ କଥା ତ ଆମେ ଜାଣିନୁ। ତ ଏଇ ଯେଉଁ ମୁହୂର୍ତ୍ତଟାକୁ ଆମେ ଏନ୍ଜୟ କରିବା, ମୋ ପାଇଁ ଆପଣମାନେ ସମସ୍ତେ ହିଁ ୱିନର। ବହୁତ ବହୁତ ଧନ୍ୟବାଦ, ଏବଂ ପ୍ରକୃତରେ ଜଜେସ୍ ଯେମିତି କହିଲେ ଆପଣମାନେ ସମସ୍ତେ ଅଲରେଡ଼ି ୱିନର ହୋଇଛନ୍ତି। ଏତେ ଜଣଙ୍କ ମଧ୍ୟରୁ ଟପ୍ ଟେନ୍ ବନିବା କିଛି ଛୋଟ କଥା ନୁହେଁ, ସେଥିଲାଗି ଆଜି ଆମେ ଏଠି ସେଲିବ୍ରେଟ୍ କରିବା, ସେଲିବ୍ରେସନ୍ ମୁଡ଼୍ରେ ରହିବା, ଆଉ ବିଶେଷ କରି ଆପଣମାନେ ଏପର୍ଯ୍ୟନ୍ତ ପହଞ୍ଚିଥିବା ଖୁସିରେ ଆମେ ସେଲିବ୍ରେଟ୍ କରିବା। ସେଥିଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ବର୍ତ୍ତମାନ ଖୁସି ଖୁସିରେ ହସ ମୁହଁରେ ନିଜ ନିଜ ଆସନ ଗ୍ରହଣ କରନ୍ତୁ। ଗୋଟେ ଜୋରଦାର ତାଳି ହୋଇଛି ଆମର ଟପ୍ ଟେନ୍ ପ୍ରତିଯୋଗୀମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ, ଆମର ଜଜେସ୍ ପ୍ରସ୍ତୁତ, ଆଣ୍ଡ ଆମର ଟପ୍ ଟେନ୍ ଫାଇନାଲିଷ୍ଟ ମଧ୍ୟ ପ୍ରସ୍ତୁତ। ଲୋରି ଆଉ କାହିଁକି ଲେଟ୍ କରିବା, ଚାଲ ପ୍ରୋଗ୍ରାମ ଷ୍ଟାର୍ଟ କରିବା। କ'ଣ ଏମିତି ମନ ମନ ଖାଲି ଯିବା ମାଡ଼ି ଯିବା ସବୁବେଳେ? ନା ତମକୁ କ'ଣ ଦିଶୁନି ସେଠି ଦୁଇଟା ଆସନ ଖାଲି ପଡ଼ିଛି ଏବେ, ଜାଣିଛ କିଛି ତା ବିଷୟରେ ନା ନାହିଁ? ସେ ଆସନ ଦୁଇଟି ରହିଛି, ଆଜି ଯେହେତୁ ଗ୍ରାଣ୍ଡ ଫିନାଲର ମାହୋଲ, ଆମର ସ୍ପେଶାଲ ଅତିଥି ବି ଅଛନ୍ତି, ମାନେ ବିଶେଷ ଅତିଥିଙ୍କ ପାଇଁ। ତମେ ଆଉ କନଫ୍ୟୁଜନ କରନି, ମୋର ଟିକେ ଜଲ୍ଦି ଜଲ୍ଦି କର। ଶୁଣ, ତମେ ତ ପୁଅ ପିଲା, ତମର ଜ୍ଞାନ ନଥିବ, ତମେ ବୋଧେ ଜାଣିନଥିବ, ଯେତେବେଳେ ବି ଆମେ ପ୍ରତ୍ୟେକ ଓଡ଼ିଆ ଘରେ ହଉ ବା ପ୍ରତ୍ୟେକ ଓଡ଼ିଆଙ୍କ ମନରେ ମା ଲକ୍ଷ୍ମୀଙ୍କ କଥା ଆସେ। ଆଣ୍ଡ ଯେହେତୁ ଆଜି ଶେଷ ଗୁରୁବାର, ମାଣବସାର ଆଜି ଶେଷ ଗୁରୁବାର, ଆମର ଯୋଉ ଦୁଇ ବିଶେଷ ଅତିଥି ଅଛନ୍ତି ନା, ତାଙ୍କ ବିନା କାହା ଘରେ ମାଣବସାର ଶେଷ ଗୁରୁବାର ପୂର୍ଣ୍ଣ ହେଇପାରେନି। ଆଉ ଆଜି ନୁହଁ, ଗତ 29 ବର୍ଷ ଧରି 1992ରୁ ଆଜ୍ଞା ଏ ପର୍ଯ୍ୟନ୍ତ ସେମାନେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ମାଣବସାରେ ନ ଆସିଲେ ଆମ ମାଣବସା ଆଜ୍ଞା ପୂରଣ ହୋଇପାରେନି। ଆଉ ଆଜି ଏ ମଞ୍ଚର ଭାଗ୍ୟ ଆଜ୍ଞା, ଏ ମଞ୍ଚରେ ସେମାନେ ଆସୁଛନ୍ତି ଆପଣମାନଙ୍କ ଭଲ ପାଇବା ବଦଳରେ, ତାଙ୍କ ଭଲ ପାଇବା ଆପଣଙ୍କ ପାଇଁ ନେଇ। ସେଥିଲାଗି ଆଉ ବେଶୀ ଡେରି କରିବିନି, ମୁଁ ଜାଣିଛି ଆପଣମାନେ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଆମର ସେଇ ଦୁଇ ବିଶେଷ ଅତିଥିଙ୍କ ପାଇଁ। ତେବେ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଷ୍ଟାଣ୍ଡିଂ ଓଭେସନ୍ ସହିତ ଆମେ ସମସ୍ତେ ତାଙ୍କୁ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା। ଲେଜେଣ୍ଡାରୀ ସିଙ୍ଗର୍ସ ଶ୍ରୀମତୀ ଗୀତା ଦାସ ମହୋଦୟା ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟା। ମ୍ୟାଡ଼ାମ, ଆପଣ ଦୁଇ ଜଣଙ୍କୁ ନମସ୍କାର, ଏବଂ ବହୁତ ବହୁତ ସ୍ୱାଗତ ଆମର ଏଇ ଆଇଟେକ୍ସ ଟ୍ୟାସଲର ସମ୍ପୂର୍ଣ୍ଣ ଲକ୍ଷ୍ମୀର ଗ୍ରାଣ୍ଡ ଫିନାଲର ଏଇ ମଞ୍ଚକୁ। ସତ କହୁଛି, ଆପଣ ଦୁଇ ଜଣଙ୍କ ବିନା କେବେ ବି ଯେବେ ବି କୌଣସି ଲକ୍ଷ୍ମୀଙ୍କ କଥା ଆସିବ, ଗୃହିଣୀଙ୍କ କଥା ଆସିବ, ସେଇଟା କେବେ ବି ପୁରା ହେଇପାରିବନି ଯେପର୍ଯ୍ୟନ୍ତ ଆପଣ ଦୁଇ ଜଣ ଆସିନାହାନ୍ତି। ସେଥିଲାଗି ଆମ ସମସ୍ତଙ୍କ ତରଫରୁ ପ୍ରଥମେ ତ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ନମସ୍କାର। ଜୟ ଶ୍ରୀ ଜଗନ୍ନାଥ। ଜୟ ମା ଲକ୍ଷ୍ମୀ। ଜୟ ଜଗନ୍ନାଥ। ଜୟ ମା ଲକ୍ଷ୍ମୀ। ମ୍ୟାଡ଼ାମ ଆମେ ଜାଣିଛୁ 1992ରେ ଗୋଟିଏ ଗୀତ ଦୁଇଟି ସିଙ୍ଗର ଆରମ୍ଭ କରିଥିଲେ। କେହି କେବେ ଭାବିନଥିଲେ 30 ବର୍ଷ ପରେ ମଧ୍ୟ ଏମିତି ଏକ ହିଷ୍ଟ୍ରି କ୍ରିଏଟ୍ ହେବ ଯାହାକୁ କେହି ପାଖରେ ବି ପହଞ୍ଚି ପାରିବେନି, ଯାହାର ଯାହାକୁ କେହି ହାତ ମାରିବା ପାଇଁ ଚେଷ୍ଟା କରିବେନି। ସେଇ ଇତିହାସ ଆପଣ ଦୁଇ ଜଣ ରଚିଛନ୍ତି ଆଉ ଆଜି ଆପଣଙ୍କର ସେହି ପାଦଚିହ୍ନ ଦେଖି ଅନେକ ଗୃହିଣୀ ଆଗକୁ ଆସୁଛନ୍ତି। କାରଣ ଆମେ ସମସ୍ତେ ଜାଣିଛେ ନମିତା ମ୍ୟାଡ଼ାମ, ଗୀତା ମ୍ୟାଡ଼ାମ, ଆପଣମାନେ ଯେତେ ସକ୍ସେସଫୁଲ ହୋଇଛନ୍ତି ନିଜର କର୍ମକ୍ଷେତ୍ରରେ, ସେତିକି ସକ୍ସେସଫୁଲ ଗୃହିଣୀ ମଧ୍ୟ ଆପଣମାନେ ହୋଇଛନ୍ତି। ଜଣେ ଭଲ ସ୍ତ୍ରୀ, ଭଲ ମା ଏବଂ ତାପରେ ଜଣେ ଭଲ ନାରୀ, ସେଥିଲାଗି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଯେଉଁ ଜର୍ଣ୍ଣି ଆପଣ ଏପର୍ଯ୍ୟନ୍ତ କରିକି ଆସିଛନ୍ତି, ଗୃହିଣୀରୁ ଆସିବା, କର୍ମକ୍ଷେତ୍ରକୁ ଆସିବା, ପୁଣି ଘରକୁ ଫେରିବା, କଷ୍ଟ ଥିଲା ଏଇଟା? କେଉଁଠି ଟିକେ କଷ୍ଟ ହେଇଛି ନା ନାହିଁ? ନାଇଁ, କଷ୍ଟ ନଥିଲେ ତ କୃଷ୍ଣ ମିଳନ୍ତିନି, ଏଇଟା ସମସ୍ତେ ଜାଣିଛନ୍ତି ନା କ'ଣ? ନା ପିଲାମାନେ କ'ଣ କହୁଛ? ତମମାନଙ୍କୁ ସମସ୍ତଙ୍କୁ ବହୁତ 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 ମାନେ ୱିଶେସ୍, ମୋର ବହୁତ ୱିଶେସ୍, ମୁଁ ଦେଖି ଆସୁଛି ତମମାନଙ୍କୁ ସମସ୍ତଙ୍କୁ ବିଗିନିଂରୁ ଦେଖି ଆସୁଛି, ବହୁତ ଭଲ କରୁଛ। ବାସ୍ ବର୍ତ୍ତମାନ ରହିଲା କ'ଣ? କଷ୍ଟ। କଷ୍ଟ ନଥିଲେ କୃଷ୍ଣ ମିଳେନି। କଷ୍ଟ ନିହାତି ଆମେ ଦୁଇ ଜଣ କରିଛୁ। କ'ଣ କଷ୍ଟ କରିଛୁ ମିତା କହିବ? ଗୋଟେ ଜିନିଷ ତିଆରି ହେଲା ବେଳେ କେହି କେବେ ଭାବିନଥାଏ କି ସେଇଟା ଏତେ ଆଗକୁ ଯିବ, ପ୍ରଥମ କଥା। ହଁ, ସେଇଟା ଭାବିଲେ ତ କିଛି ବି କରିପାରିବାନି। ଆମେ ଆମର କର୍ମଟାକୁ ନିଷ୍ଠାର ସହିତ କରିବା, ତାପରେ ଭଗବାନଙ୍କ ଉପରେ ଛାଡ଼ିଦେବା, ହେଲା। ଆଉ ଲୋରିଆ ଯେଉଁ କହିଲେ ନା ହାତ ମାରିନାହାନ୍ତି, ହାତ ମାରିବାକୁ ବହୁତ ଚେଷ୍ଟା କରିଥିଲେ, ସେ ଜାଗାରେ ପହଞ୍ଚି ପାରିନାହାନ୍ତି ଲୋରିଆ। ଏଇଟା ମାନେ ସବୁ କ୍ରେଡ଼ିଟ୍ ଆକ୍ଚୁଆଲି ମାନେ ସୀତାରାମ ବାବୁଙ୍କୁ ମୁଁ ଦେବି। ମାନେ ଏଇଭଳି ମଞ୍ଚ ଦେଖ, ଏଇ ପାଣ୍ଡାମିକ୍ ସିଚୁଏସନ୍ରେ ଦେଖ, ମୁଁ ବି ନମିତା ଅଗ୍ରୱାଲ ହେବି ଗୋଟେ ଶୋ କଲେ, ପୁଣି ଏଗେନ୍ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଏଇଭଳିଆ ଚିନ୍ତାଧାରା ମାନେ ନିଶ୍ଚୟ ଜଣକୁ ଭୟ ଲାଗେ। ମୋତେ ତ ବହୁତ ଭୟ ଲାଗିଥିଲା, ମୁଁ ତାଙ୍କୁ ମାନେ ମାନେ ଫୋନ୍ରେ କଥାବାର୍ତ୍ତା ହେଇଥିଲି, ମୁଁ ପାରିବା ଚେଷ୍ଟା କରିବା ବୋଲି ସେ ବି କହିଥିଲେ, ଯାହା ନମିତା କହିଲା ବର୍ତ୍ତମାନ ଚେଷ୍ଟା କରିବା, ସେ ବି ସେ ଚେଷ୍ଟା କରିଥିଲେ ଆଉ ତାଙ୍କ ଚେଷ୍ଟା ସବୁବେଳେ ସଫଳ ହୋଇଯାଉଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ସବୁବେଳେ ଚେଷ୍ଟା ସଫଳ ହୋଇଥାଉ, ସେ ଆଗକୁ ଆଗକୁ ବଢ଼ନ୍ତୁ, ଧନଲକ୍ଷ୍ମୀ ତାଙ୍କର ବଢ଼ୁ, ଆଉ ତାପରେ ଧନଲକ୍ଷ୍ମୀ ସେଠି ବଢ଼ିଲେ ଏଠି ଆମ ପାଖକୁ ଧନଲକ୍ଷ୍ମୀଟା ଆସିବ। ସତରେ ଆପଣ ଆସିଲେନି ଯେ ଏତେ ଖୁସିର ମାହୋଲ ବନିଗଲାଣି ନା? ଆମେ ସମସ୍ତେ ଜାଣିଛେ ଯେଉଁଠି ଗୀତା ଆପା ଏବଂ ନମିତା ମ୍ୟାଡ଼ାମ ଥିବେ ସେ ମାହୋଲ ବଦଳିବା, ଆଣି ପ୍ରକୃତରେ ଆମ ସମସ୍ତଙ୍କ ତରଫରୁ ଆମେ ସାର୍କୁ, ସୀତାରାମ ସାର୍ଙ୍କୁ ଗୋଟେ ଧନ୍ୟବାଦ ଦେବା କଥା, ଏପରି ଏକ ପରିକଳ୍ପନା ସେ କରିଛନ୍ତି। ଆହୁରି ଗୋଟେ କଥା କହିବି, ଆଜ୍ଞା, ଯେମିତି 1992ରେ ଲକ୍ଷ୍ମୀପୁରାଣ ଚହଳ ପକାଇଥିଲା ସମଗ୍ର ଓଡ଼ିଶାରେ, ସେମିତି ପ୍ରଭୁଙ୍କ ପାଖରେ ଆମର ଏତିକି ନିବେଦନ ରହିବ, ଏତିକି ମିନତି ରହିବ କି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଏଇ ଯେଉଁ ସିଦ୍ଧାର୍ଥ ଟିଭିର ପ୍ରୋଗ୍ରାମ୍ଟି ସେମିତି ଓଡ଼ିଶାବାସୀଙ୍କର ମନ ନେଉ, ସମସ୍ତଙ୍କୁ ମନ ନେବ, ସମସ୍ତଙ୍କୁ ଭଲ ଲାଗୁ, ଆଉ ସବୁ ନାରୀମାନେ, ସବୁ ନାରୀମାନଙ୍କ ଭିତରେ ଲୁଚି ରହିଥିବା ଯେଉଁ ତାଙ୍କର ପ୍ରତିଭା, ଏମିତି ସେମାନେ ଆସିକି ଏଇ ମଞ୍ଚରେ ଦେଖାନ୍ତୁ ଆଉ ନିଜକୁ ଦୁର୍ବଳ ନ ଭାବି ଆଗେଇ ଚାଲନ୍ତୁ, ସମୟ ସହିତ ତାଳ ମିଳେଇକି ଚାଲନ୍ତୁ। ଆଉ ଆମକୁ ଆମକୁ ଏମିତି ସବୁବେଳେ ଆମକୁ ଏଇ ସୌଭାଗ୍ୟ ମିଳୁ, ଆମେ ବି ଏମିତି ଆସୁଥାଉ, ଆପଣମାନଙ୍କୁ ଦେଖୁଥାଉ। ନିହାତି ଭାବେ ଆପଣ ଦୁଇ ଜଣ ଆମେ ଜାଣିଛୁ ହଜାର ହଜାର ନାରୀ ପାଇଁ, ପ୍ରତ୍ୟେକ ଓଡ଼ିଆ ଗୃହିଣୀ ପାଇଁ ଆପଣମାନେ ଇନ୍ସପିରେସନ୍। ଆଜି ଆମ ଭାଗ୍ୟ ଆପଣ ଆମ ସହିତ ରହିବେ ଲାଇଭ୍ ଷ୍ଟୁଡିଓରେ, ଆମେ ପୁଣି କଥା ହେବା, ବହୁତ କିଛି ଜିନିଷ ଜାଣିବା। ଆଉ ଗୋଟେ ସବୁଠୁ ବଡ଼ କଥା ଲୋରିଆ କ'ଣ ଜାଣିଛ? ମ୍ୟାମ୍ଙ୍କର, ଦୁଇ ମ୍ୟାମ୍ଙ୍କର ଏଇ ଯେଉଁ ଗୀତ 1992 ହେଇଥିଲା ରେକର୍ଡ, ଆଜି ଚାରିଆଡ଼େ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ଯାଅ, ଦେଶ ବିଦେଶକୁ ଯାଅ, ବିଦେଶରେ ବି ଯେଉଁମାନେ ଆମର ଓଡ଼ିଆ ଭାଇ ଭଉଣୀ ଅଛନ୍ତି, ଓଡ଼ିଆ ସେଠି ମ୍ୟାଡ଼ାମଙ୍କ ଗୀତ, ବାସ୍ ଯଦି ଆପଣଙ୍କର ଗୀତ ନାହିଁ ତାହେଲେ ସେ ବିନା ଲକ୍ଷ୍ମୀ ପୁରାଣରେ ହେଇପାରୁନି କେବେ। ଯେହେତୁ ଶେଷ ଗୁରୁବାର ଆପଣ ଆସିଛନ୍ତି, ସତରେ ମଞ୍ଚକୁ ଆମର ଲକ୍ଷ୍ମୀ ଆସିଲେ, ଲକ୍ଷ୍ମୀଙ୍କୁ ଆମେ ବେଶୀ ସମୟ ଛିଡ଼ା କରେଇବାନି, ଆମକୁ ଅଭିଶାପ ମିଳିବ। ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ଅନୁରୋଧ କରିବି ଆପଣମାନେ ନିଜର ଆଶ୍ରମ ମଧ୍ୟ ବହୁତ ବହୁତ ଧନ୍ୟବାଦ, ବହୁତ ଆଶୀର୍ବାଦ ଦିଅନ୍ତୁ, ସବୁବେଳେ ଅଛି। ଏବେ ଆପଣ ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ ଏବଂ ଆପଣଙ୍କର ଅପେକ୍ଷାକୃତ ଆସନର ଶୋଭା ବଢ଼ାନ୍ତୁ। ଯିବି ଆଜ୍ଞା, ଦର୍ଶକ ବନ୍ଧୁ ପ୍ରତିଯୋଗୀମାନେ ରେଡ଼ି ହେଇସାରିଛନ୍ତି। ଆଜ୍ଞା, ଆଜି ଉତ୍ସବର ମାହୋଲ ରହିଛି, ଆମ ଜଜେସ୍ମାନେ ଆସିସାରିଲେଣି, ବିଶେଷ ଅତିଥି ବି ଆସିଛନ୍ତି। ଆଉ ଯେହେତୁ ଆମର ଏତେ ସୌଭାଗ୍ୟ ଆଜି ହେଉଛି ଶେଷ ମାଣବସା ଗୁରୁବାର, ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ କେଉଁଠୁ? ଆଜ୍ଞା, ହଁ, ମାଣବସାରୁ, ମାନେ ମଞ୍ଚରେ ଆମ 10 ଜଣ ପ୍ରତିଯୋଗୀ ଆସିବେ, ମାଣ ବସାଇବେ, ଫୁଲମାଳଠୁ ଆରମ୍ଭ
କରି ଫଳ ପର୍ଯ୍ୟନ୍ତ ପଞ୍ଚାମୃତଠୁ ଆରମ୍ଭ କରି ମାଣ ଖଟୁଲି ପର୍ଯ୍ୟନ୍ତ ସବୁ ରେଡ଼ି ହୋଇସାରିଛି। ଏ ମଞ୍ଚରେ ବର୍ତ୍ତମାନ ମାଣ ବସିବ। ଆଜ୍ଞା ହଁ, ସେଇ ଓଡ଼ିଆ ଘରର ପରମ୍ପରା, ସେଇ ଓଡ଼ିଆ ଘରର ପୂଜାପାଠ ହବ ଏଇ ମଞ୍ଚରେ। ସେଥିଲାଗି ଆଉ ମୋତେ ଲାଗୁଛି ଡେରି କରିବା ବିଲକୁଲ ଉଚିତ ହେବନି। ସବୁଠୁ ବଡ଼ କଥା କ'ଣ ଜାଣିଛ? କ'ଣ? ଆଜି ପରା ହେଉଛି ମାଣବସାର ଶେଷ ଦିନ। ମୁଁ ଜାଣିଛି ତମେ କ'ଣ କହୁଛ, ସେଥିଲାଗି ତମକୁ ଶୁଣ, ବେଶୀ ଚିନ୍ତା କରିବା ଦରକାର ନାହିଁ। ଦର୍ଶକ ବନ୍ଧୁ, ମାଣବସାରେ ଆମେ ଡେରି କରିବାନି। ମଳୟ ବିଚାରା ବହୁତ ତତ୍ପର ହେଲାଣି ମଣ୍ଡାପିଠା ଖାଇବା ପାଇଁ। ତମେ ଚାଲ, ମୁଁ ତମକୁ ମଣ୍ଡାପିଠା ପରେ ଖୁଆଇବି। ଆସ ଆସ ଆସ, ଯିବା ଚାଲ। ମା।
ଆଜି ହେଉଛି ମାଣବସାର ଶେଷ ଗୁରୁବାର। ପ୍ରତ୍ୟେକ ଓଡ଼ିଆ ଘରେ ଆଜି ମାଣ ବସିଛି ଏବଂ ତା ସହିତ ପ୍ରତ୍ୟେକ ଓଡ଼ିଆ ଗୃହିଣୀ ଲକ୍ଷ୍ମୀ ପୁରାଣ ପଢ଼ିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଆମର ଏ ମଞ୍ଚ ସମ୍ପୂର୍ଣ୍ଣ ଲକ୍ଷ୍ମୀର ମଞ୍ଚ ଗ୍ରାଣ୍ଡ ଫିନାଲେର ମଞ୍ଚ, ଆମ ଲକ୍ଷ୍ମୀମାନେ ଅଛନ୍ତି ମାଣ ମଧ୍ୟ ବସେଇ ସାରିଛନ୍ତି। ବିନା ଲକ୍ଷ୍ମୀ ପୁରାଣରେ କେବେ କ'ଣ ମାଣବସା ସମ୍ପୂର୍ଣ୍ଣ ହୋଇପାରିଛି? ଖାସ୍ ସେଇଥିଲାଗି ବର୍ତ୍ତମାନ ସମୟ ହୋଇଛି ଆମ ଲକ୍ଷ୍ମୀମାନେ ଲକ୍ଷ୍ମୀ ପୁରାଣ ଏଠାରେ ପଢ଼ିବେ ଏବଂ ଜଣଙ୍କ ପରେ ଜଣେ ପାଳି ଧରିକି ଲକ୍ଷ୍ମୀ ପୁରାଣ ପଢ଼ି ଚାଲିବେ। ସେଥିଲାଗି ଆଉ ସେଥିରେ ଡେରି କରିବାନି, ମଳେ ଆରମ୍ଭ କରିବା, ଆମର ପ୍ରତିଯୋଗିତା ଷ୍ଟାର୍ଟ ମଧ୍ୟ କରିବା, ନିହାର ବାଳା ମ୍ୟାଡ଼ାମଙ୍କ ପାଖରୁ ଆରମ୍ଭ କରିବା ଏବଂ ଶେଷ କରିବା ଲାସ୍ୟମୟୀ ମ୍ୟାଡ଼ାମ ଆପଣଙ୍କ ପାଖରେ। ନମସ୍ତେ କମଳା ମାଗୋ ସାଗର ଦୋଳଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟାଦି ପାଳୁ ନୀତି, ତୋରୁ ଦୟା ବଳି ମାଗୋ ଦରିଦ୍ର ଜନର, ହୁଅ ଅଚଳ ବିତ୍ତ ଜିଣାଇ କୁବେର, ତୋରୁ ଦ୍ରୋହି ଜନେ ମାଗୋ ଅନ୍ନ ମିଳାଇ, ଯେତେ ଅରଜିଲେ କେବେ ପେଟ ନ ପୂରାଇ, ତୋହର ଚରିତ ମନ ଦେ ଯେ ଶୁଣାଇ, କିଏ ବା ଭକତି ଭାବେ ସର୍ବଦା ଗୁଣାଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ, ଏଣୁ ତ ଚରଣେ ମାଗ ଶେଷ ପ୍ରଣାମ, କରୁଛି ପରାବାରେ ମୋର ମନସ୍କାମ, ତ ଚରିତ କିଞ୍ଚିତ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ, ଦିନେ କୋନାରଦ ପରା ସର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ, ସେହିଦିନ ମାର୍ଗ ଶିର ମାସ ଗୁରୁ ବାର, ପର୍ବ ପଡ଼ିଥିଲା ସର୍ବ ପୁରବାସୀଙ୍କର, ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ, ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବସ, ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଜନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ, ହୁଳହୁଳି ଶବଦରେ ପୁରିଛି ଗଗନ, ଦେଖିଏ ଉତ୍ସବ ରୀତି ବିଧାତା ନନ୍ଦନ, ପଚାରନ୍ତି ପରାଶର ମୁନିଙ୍କୁ ଦନ୍ତ, କହ କହ ତପିବର ଏକିଶ ଚରିତ, ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ, କି ବ୍ରତ କି ଉପାସ ଅଟେ ହାନାମ, କାହାକୁ କରନ୍ତି ପୂଜା ତାର କି ନିୟମ, ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ, ଏ ଧାନ ମାଣିକା ଗୁରୁବାର ଯେ ଅଟଇ,
लक्ष्मी देवीकर पूजा ए व्रत टई सबु मास मान करे मार्ग शिर सार तहीं पड़ई जेऊ जेऊ गुरुवार लक्ष्मीकर प्रिय से ही बार मान जान सबुठारु आद्य गुरु बारटी प्रधान एक दिने शुक्ल दशमी गुरु बार पड़ी पड़े सुदशा व्रत हुए से दिन लक्ष्मीकर अति प्रिय अटई से व्रत यह कही पराशर हेले मौन व्रत पुणी ताहा को पूछले ब्रह्मा कृमार लक्ष्मी व्रत करी मत के नर तहिरु से क्यों शुभ फल लभि अछि लक्ष्मी द्रोही होई करी के दुख पाई एहा सब मो आगरे कह तपी साई सुनिबाकु ताहा चिते श्रद्धा उपजई नारद वचन सुनि पराशर मुनि कहती हरस चिते सुमधुर बाणी धन्य हे नारद तुमे पवित्र चरित्र लक्ष्मी व्रत कथारे जे होई अछ रत कहुअ पुरतन कथा अच्छी जहा हो आनंद जत शुणिले ताहा एक दिन जगन्नाथ पासी लक्ष्मी थी करपत्र जोणीण ताहाको जणाइले आज मो बारर व्रत पड़ा गोसाई तुम्भे आज्ञा दिली नगर बुली जी मुहि गोविंद बोले लक्ष्मी नगर ही बोलब दशमी पालना नवेगे रांधि देव प्रभु मुखरु मत ए मंत शुणिले वस्त्र अलंकार मान जतने पिंधिले नासिकारे नवरत्न बसणी खंजिले चौसरी रत्नमाला कंठे लंबाइले करे बाहुटी रम्य बलय कंकण सुना सुता माणिक्य पदक आभरण बाजेणी नपुर माता पयरे खंजिले एपरि नाना भूषणे सुबेश होइले जे बेण माता अधिकार तिनी पुर आभरण केते मात्रा देवा पटांतर शुण हे नारद नार एहा एक चित बुढ़ी ब्राह्मणी रूप को धरी जगन्माते प्रवेश होइले जाई साधुर दुआरे साधवाणी उभा होइथिला सेहिठारे दशबंधु शेष गुरुवार दिन माण बसिला एवं लक्ष्मी पुराण भी पढ़ाला एकदम आउ वर्तमान प्रकृत रे संपन्न हैला माणवसा गुरुवार आम मंच रे एबे समय हेछि जिबा आम माननीय विचारक मानक पाखकु एवं जानिबा तांक मतामत कोन रहिबो आमर एई प्रतियोगी मानक माणवसा को नै जय जगन्नाथ एवं आज मा लक्ष्मी का आशीर्वाद रु एते सुंदर मुहूर्त एते सुंदर लागुचे सतरे लागुचे घरे माँ जेमती माणबसंती पूजा करती सेमती परिवेश थिला बहुत पवित्रमय परिवेश खाली गोटी कथा होची मु कौन आपण मान खुणी आपण माने फाइनल राउंड ग्रैंड फाइनल राउंड को आश्चर्य माने याठो बड़ जिनस किछि भी नाही सारा ओडिशा माने छाती फुले गर्व अनुभव करथव आज दिन एते पवित्र दिन शेष गुरुवार आज घरे घरे माँकर पूजा होथिव तेणु खाली गोटे कथा होची डाहाण पटे आमर जो लक्ष्मी मानक टीम अच्छी हाँ जदि मंडापिठा जो भोग कर भावुची बोधे गीता अपा नमिता मैम मु ठीक कहूँ काले कि जो भोग करा जाए माँ पाए दसटी पिठा भोग करा जाए ना तेणु सी नौटी पिठा भोग करी गणेश कलश पाखे गोटे भोग कर सेटा बोधे दसटी भोग करी मंडापिठा जदि टी फल भोग पंचमृत जब फल भोग कर गणेश ठीक होता से बांटी दे नौटी भोग माँ पाखे करा जाए तेणु बाकी समस्ते सुंदर भाव कर बहुत बहुत धन्यवाद माँ लक्ष्मी का आशीर्वाद समस्त रहू पवित्रमय परिवेश धन्यवाद बहुत बहुत धन्यवाद स्मिता अपा जानापी चाहिए पुपीआई आपण पाखर मु कौन कह मुझे गोटे कथा कह कहनी भाग्यर थिले भाया जोगो फिटे कि भाग्य आमर मान लोरिया मलय मु निजुक नेबी जे आज आज हूँ माणवसा शेष गुरुवार ता सहित एठी जेते जन आमर फाइनलिस्ट अच्छा पुणी आज ग्रांड फिनाले आम फाइनालीस्ट ये माण बसईले समस्त सामने सारा ओडिशा ओडिया जत
ଯେତେ ବିଶ୍ୱରେ ଅଛନ୍ତି ଯେଉଁମାନେ ଆମକୁ ଦେଖିପାରୁଛନ୍ତି ସମସ୍ତଙ୍କ ସାମ୍ନାରେ ଏଇଠି ଆଉ ସବୁଠୁ ଉର୍ଦ୍ଧ୍ୱରେ ଯେଉଁ ଲକ୍ଷ୍ମୀ ପୁରାଣ ପଢ଼ିଲେ କାହା ସାମ୍ନାରେ ପଢ଼ିଲେ କାହା ସାମ୍ନାରେ ଆଉ ଏଇଭଳିଆ ଯେଉଁ ସ୍ଥିତିଟିଏ ବା ମୁଁ କହିବି ଏଇଭଳିଆ ଯେଉଁ ପରିସ୍ଥିତିଟିଏ ଘଟିଛି ଆଉ ଏଇଟା ଯୋଗ ଫିଟି ଯାଇଛି ଆମର ମାଆଙ୍କ ଆଶୀର୍ବାଦ ଅଛି ଉଭୟ ଏଇଠି ଯାହାଙ୍କୁ ଆମେ ସମସ୍ତେ ଭାବୁ ଯେ ସ୍ୱରୂପ ମାନେ ଯେଉଁ କଥାରୁ ଆରମ୍ଭ ହୁଏ ଆଜିକା ଡେଟ୍ରେ ମୋତେ ଲାଗେ ଯଦି ଉଭୟଙ୍କର ଲକ୍ଷ୍ମୀ ପୁରାଣ ଘରେ ବାଜି ନାହିଁ ତାହେଲେ ମାଣବସା ଗୁରୁବାର ସେଇଟା ଆମେ ମାନିବୁ ନାହିଁ ମାନେ ଏଇଟା ଘରେ ଘରେ ତ ଏଇ ଗୋଟେ ପରମ୍ପରା ହେଇଯାଇଛି ଭାଗ୍ୟରେ ଥିଲେ ଏଇ ଯେଉଁ ଏଇ ସଂଯୋଗଟେ ହୁଏ ମୁଁ ସେଇଥିପାଇଁ କହୁଛି ଯୋଗ ଫିଟିଯାଇଛି ମୁଁ କିଛି ତର୍ଜମା କରିବି ନାହିଁ ଏଡ଼େ ଏଡ଼େ ମାନେ ଯାହାଙ୍କଠୁ କହିବା ଯେ ଆରମ୍ଭ ଆଉ ଏ ପ୍ରଥାଟାକୁ ବି କେଉଁଠି ନା କେଉଁଠି ଆଗେଇ ନେବା ପାଇଁ ଉଭୟଙ୍କର ବହୁତ ବଡ଼ ହାତ ଆଉ ଯିଏ ସୃଷ୍ଟି କରିଥିଲେ ଯିଏ ଚିନ୍ତା କରିଥିଲେ ସୀତା ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଜି ଇଏ ଗୋଟେ ପରମ୍ପରା ହେଇସାରିଛି ଆମେ ମାନେ ବୋଧହୁଏ ଆମେ ରହିବା ନ ରହିବା 20 ବର୍ଷ ପରେ 40 ବର୍ଷ ପରେ 50 ବର୍ଷ ପରେ ଇଏ ପରମ୍ପରା ଜାରି ରହିବ ଯାହା ଉଭୟ ଆପଣ ଆରମ୍ଭ କରିଥିଲେ ଏତିକି କହିବି ଆପଣମାନେ ବଢ଼ିଆ କରିଛନ୍ତି ଯେତେବେଳେ ମୁଁ ସେଇଠି ଗଲି ସତ କହୁଛି ହୃଦୟରୁ ମୋତେ ଭାରି ଆନନ୍ଦ ଲାଗିଲା ମୋତେ ଏତେ ପବିତ୍ର ଲାଗିଲା ସେ ଜାଗାଟିଏ ଆପଣ 10 ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ଯେଉଁ ସଂଯୋଗ ମୁଁ କହୁଛି ଏଇ ଯେଉଁ ଯୋଗ ଫିଟିଯିବା କଥାଟିଏ ମାଣବସା ଗୁରୁବାର ଶେଷ ମାଣବସା ଗୁରୁବାର ଦିନ ଏଇଭଳିଆ ଘଟଣା ସାମ୍ନାରେ ଆଠୁ ଉର୍ଦ୍ଧ୍ୱରେ କିଛି ହେଇପାରିବନି ଉଭୟ ଏଇଠି ଆମ ସାମ୍ନାରେ ପୁଣି ଅଛନ୍ତି ମୁଁ ଆଉ ବେଶୀ କିଛି କହିବିନି ମୋତେ ବହୁତ ବଢ଼ିଆ ଲାଗିଲା ବହୁତ ମାନେ ବହୁତ ବଢ଼ିଆ ଲାଗିଲା ବହୁତ ବହୁତ ଧନ୍ୟବାଦ ପୋପି ଭାଇ ବର୍ତ୍ତମାନ ଆସିବି ସ୍ୱିଟି ଅପା ଆପଣଙ୍କ ପାଖକୁ ଲୋରିଆ ମଳୟ ଅଡିସନ୍ ରାଉଣ୍ଡରୁ ମୁଁ ଅଛି ଏଠି ଆଜି କାହିଁକି ଜାଣି କିଛି କହିବାକୁ ଇଚ୍ଛା ହେଉନି କେବଳ ଶୁଣିବା ପାଇଁ ଇଚ୍ଛା ହେଉଛି ଦେଖିବା ପାଇଁ ଇଚ୍ଛା ହେଉଛି ଅନୁଭବ କରିବା ପାଇଁ ଇଚ୍ଛା ହେଉଛି ଆଉ ସବୁ ଜିନିଷକୁ ନିଜ ଭିତରେ ସାଉଁଟି ଦେବାକୁ ଇଚ୍ଛା ହେଉଛି ଯେଉଁଭଳି ଆରମ୍ଭ ହେଲା ଆଜିର ଏଇ ଦିନଟା ମାନେ ମୁଁ ଭାବିଲା ବେଳକୁ ମୋ ଦେହ ସିତେଇ ଯାଉଛି ଆଜ୍ଞା ସତ କଥା କହିବି ମୋର ବହୁତ ବେଶୀ ଜ୍ଞାନ ନାହିଁ କାହିଁକିନା ମୋ ବାପ ଘରେ ଏବେ ଯାଏଁ ସେ ଦାୟିତ୍ୱ ମୁଁ ସାହାଯ୍ୟ କରିଛି ଯେମିତି ମମି କୁହନ୍ତି ଏଇଟା କରିଦିଅ ସେଇଟା କରିଦିଅ ମୁଁ କରିଦିଏ ଆଉ ମୋ ଶାଶୁ ଘରେ ବି ମୋ ବଡ଼ ଯାଏ ଏବେ ଯାଏଁ ମୋତେ ସେ ଦାୟିତ୍ୱ ଦେଇନାହାନ୍ତି ସେଠି ବି ସେ ସାହାଯ୍ୟର ପ୍ରସେସଟା ହିଁ ଅଛି ତ ଏବେ ବି ମୁଁ ଯେମିତି ଆପଣମାନଙ୍କ ଭିତରେ ଯେମିତି ଆମ କୁନି ବୋହୁ ଅଛନ୍ତି ତାଙ୍କ ପାଇଁ ବି ଏଇଟା ଗୋଟେ ନୂଆ କଥାଟିଏ ସେଥିପାଇଁ ମୋ ପାଇଁ ବହୁତ ନୂଆ ନହେଲେ ବି ନୂଆ ଅଛି ତ ବହୁତ କିଛି ଶିଖିବାର ଅଛି ଆଜି ବି ଶିଖିଲି ଆଜି ବି ଦେଖିଲି କିନ୍ତୁ ସବୁ କଥା ଭିତରେ ହେଲା ଯେ ଯେତେବେଳେ ମୋ ସାମ୍ନାରେ ଯେଉଁ 2 ଜଣ ବସିଛନ୍ତି ମାନେ ମୋ ଡାହାଣ ପଟେ ବସିଛନ୍ତି ସେମାନେ ଜ୍ଞାନରେ ହେଉ ବୁଦ୍ଧିରେ ହେଉ ଗୁଣରେ ହେଉ ସବୁ କଥାରେ ଏତେ ଉର୍ଦ୍ଧ୍ୱ ଅଛନ୍ତି ସେଥିପାଇଁ କାହିଁକି କେଜାଣି ଇଚ୍ଛା ହେଉନି ଏଇ ସବୁ ବିଷୟରେ ବା ମାଣବସା ଗୁରୁବାର ବିଷୟରେ ବା ଲକ୍ଷ୍ମୀ ପୁରାଣ ବିଷୟରେ ଯାହା ସେ ଗାଇଲେ ଯାହା ସେମାନେ କଲେ ମୋତେ ବହୁତ ଇଚ୍ଛା ଅଛି ଆପଣମାନଙ୍କଠୁ କିଛି ଶୁଣିବା ପାଇଁ ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଆମେ ଆସିବୁ ବର୍ତ୍ତମାନ ଆକ୍ଚୁଆଲି ମଞ୍ଚ ସମ୍ପୂର୍ଣ୍ଣ ଲକ୍ଷ୍ମୀର କିନ୍ତୁ ପ୍ରକୃତ ଓଡ଼ିଆ ଘରର ପ୍ରକୃତ ଲକ୍ଷ୍ମୀ ହେଉଛନ୍ତି ଆପଣମାନେ କର୍ମକ୍ଷେତ୍ରରେ ହେଉ ବା ଘରେ ହେଉ ସବୁ ଜାଗାରେ ଆପଣମାନେ ବିଜୟ ହୋଇକି ଆସିଛନ୍ତି ଆଉ ପ୍ରକୃତରେ ଦର୍ଶକ ବନ୍ଧୁ ଯେତେବେଳେ ମାଣବସା କଥା ଆସେ ନମିତା ମ୍ୟାଡ଼ାମ୍ ଏବଂ ଗୀତା ମ୍ୟାଡ଼ାମ୍ଙ୍କ ବିଷୟରେ କିଛି ଆମେ ଭାବିବାକୁ ପଡ଼େନି ସେଟା ଅଟୋମେଟିକାଲି ଫିଡ୍ ହୋଇଥାଏ ଆପଣ 2 ଜଣଙ୍କର ଗୋଟେ ଭିଡ଼ିଓ ଆଖି ସାମ୍ନାକୁ ପଳାଇ ଆସେ 2 ଜଣ ବସି ମାଣବସା ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି ସବୁଠୁ ବଡ଼ କଥା କ'ଣ ଜାଣିଛ ଲୋରିଆ କ'ଣ ଯେତେବେଳେ ଯେଉଁଦିନ ମାଣବସା ଗୁରୁବାର ବାଜିବ ଆଉ ମ୍ୟାଡ଼ାମ୍ଙ୍କର ଗୀତ ବାଜିବ ଜାଣିଯିବ ସେଇଦିନ ହିଁ ମାଣବସା ଗୁରୁବାର ପ୍ରକୃତ କଥା ସେଥିଲାଗି ବର୍ତ୍ତମାନ ଆସିବି ଆପଣଙ୍କ ପାଖକୁ ଭାରି ଖୁସି ଲାଗୁଛି ଏ 3 ଜଣଙ୍କୁ ଆକ୍ଚୁଆଲି ପ୍ରଥମେ ଦେଖିକିରି ଏ 3 ଜଣ ମାନେ ସ୍ମିତା ଆଉ ପୁପିନ୍ଦର ଆଉ ସ୍ୱିଟି ଏତେ ସୁନ୍ଦର ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କୁ ବାଛିଛନ୍ତି ପ୍ରଥମେ ତ ମୁଁ ସେମାନଙ୍କୁ ଆଗ ଧନ୍ୟବାଦ ଦେବି ନିହାତି ଭାବରେ ଗୋଟେ ଜୋରଦାର ତାଳି ତୁମମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ 10 ଜଣ ତାଳି ମାରିଦିଅ ଟିକେ ସେମାନଙ୍କ ପାଇଁ ଆକ୍ଚୁଆଲି କିଛି ମୋର କହିବାର ନାହିଁ ଆକ୍ଚୁଆଲି ମାନେ ମୁଁ ତ ଜାଣିପାରେ ଏ 10 ଜଣ ମୋ ପାଇଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ବାକି ଏମାନେ କ'ଣ କାହାକୁ ବାଛିବେ ଛୋଟ ମୋଟ ଦୋଷ ଦେଖିକି ସେଇଟା ତାଙ୍କ ଉପରେ ନିର୍ଭର କରୁଛି ଆଉ ମୋର ମନେ ପଡ଼ିଗଲା ଆମର ପୁରୁଣା ସ୍ମୃତି ମୋର ନମିତା ମୁଁ ପାଖାପାଖି ବସିକି ଗାଉଥିଲୁ ଏଇଭଳି ଭାବରେ ଲକ୍ଷ୍ମୀପୁରାଣ ମୋର ସେଇ କଥା ମୁଁ ନମିତାକୁ ଟିକିଏ ଟିକିଏ ଏମାନେ ଯେତେବେଳେ କମେଣ୍ଟ ସବୁ ଦେଉଥିଲେ ମୁଁ ନମିତାକୁ ଟିକିଏ ଟିକିଏ କଣେଇ କଣେଇ ଚାହୁଁଥିଲି କିନ୍ତୁ କଥା କହିପାରୁନଥିଲି ଯେହେତୁ କ୍ୟାମେରା ଅନ୍ ଅଛି ନା ମୁଁ କଥା କହିପାରୁନଥିଲି ବର୍ତ୍ତମାନ ସୁଯୋଗ ମିଳିଲା ମୋତେ କଥା କହିବାକୁ ଜୟ ଶ୍ରୀ ଜଗନ୍ନାଥ ଜୟ ଶ୍ରୀ ଜଗନ୍ନାଥ ଜୟ ଶ୍ରୀ ଜଗନ୍ନାଥ ମ୍ୟାମ୍ ଆପଣଙ୍କ ପାଖକୁ ଆସିବୁ ଆପଣ ଆପଣଙ୍କର ସ୍ମୃତି ବାଣ୍ଟନ୍ତୁ ଜୟ ଜଗନ୍ନାଥ ଜୟ ଶ୍ରୀ ଜଗନ୍ନାଥ ଜୟ ମା ଲକ୍ଷ୍ମୀ ଆଜି କେତେ ମାନେ ଆଜି ମାର୍ଗଶିର ମାସର ଶେଷ ଗୁରୁବାର ମୁଁ ବି ଘରେ ମାଣବସାଏ ଆଜ୍ଞା ଆଉ ସାମ୍ନାରେ ଏସବୁ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କୁ ଦେଖିକି ବହୁତ ଖୁସି ବି ଲାଗୁଛି ଆଗରୁ ବି ଯେଉଁମାନେ ଥିଲେ ସେମାନେ ବି ମୋ ପାଇଁ ମୁଁ କହିଥିଲି ସେମାନେ ବି ମୋ ପାଇଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଥିଲେ ଠିକ୍ ଅଛି ଏମାନେ ବର୍ତ୍ତମାନ ଅଛନ୍ତି
ତେଣୁ ସମସ୍ତେ ମୋ ପାଇଁ ଜଣେ ଜଣେ ଲକ୍ଷ୍ମୀ ସ୍ୱରୂପା। କେତେ ସୁନ୍ଦର ପୂଜା କଲେ, କେତେ ସୁନ୍ଦର ହୁଳହୁଳି, କେତେ ସୁନ୍ଦର ମାନେ ଶଙ୍ଖ ବାଜିଲା, ବହି ବି ପଢ଼ିଲେ, ବହୁତ ଭଲ ଲାଗିଲା। ଆଉ ଏତେ ସୁନ୍ଦର ପବିତ୍ର ଗୋଟେ ଯେଉଁ ପରିବେଶ ହେଇଗଲା, ମାମୟ ହେଇଗଲା। ଆଜ୍ଞା, ମୁଁ ଚାହୁଁଛି ସମସ୍ତଙ୍କ ଘରେ ମା ଲକ୍ଷ୍ମୀ ପଦାର୍ପଣ କରନ୍ତୁ। ଏଇଭଳି ଭାବରେ ଯଦି ସେମାନେ ମାଆଙ୍କୁ ଏତେ ଶ୍ରଦ୍ଧାର ସହିତ ଡାକିବେ ନା, ସମସ୍ତଙ୍କ ଘରକୁ ମା ନିଜେ ଚାଲି ଆସିବେ, ଯେମିତି ଶ୍ରୀୟା ଚଣ୍ଡାଳଣୀ ଘରକୁ ଥରେ ଆସିଥିଲେ। ପଞ୍ଚ ପବିତ୍ର, ସମସ୍ତେ ପବିତ୍ର, ଏଠି ଯେତେ ଜଣ ଅଛନ୍ତି ସମସ୍ତେ ପବିତ୍ର ହେଇଗଲେ, ମାନେ ତତେ ମିଶେଇକି ମଧ୍ୟ। ଏଇଠି ଯେହେତୁ ଉଭୟ ଏଇଠି ଅଛନ୍ତି, ଯଦି ଆମେ ସମସ୍ତଙ୍କ ମନରେ ରହିଛି ଏଇ ଯୋଉ ସମୟ ବିତିଛି, ଗ୍ୟାସ ଫିଲ୍ଅପ୍ କରିବି ଆଉ ଥରେ ପରୀକ୍ଷା ନବ, ପରୀକ୍ଷା ନବ, ଜାଣିବା କଥା ଖାଲି ଜାଣିବା ପାଇଁ ଫିଲ୍ଅପ୍ କରିଦିଅନ୍ତୁ। ଦଶ ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଭିଡ଼ି ଭିଡ଼ିକି ଆମକୁ ଏଠିକି ନେଇ ଆସିଲ। ତମେ ସମସ୍ତେ ଜଣେ ଜଣେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସତରେ ବହୁତ ଖୁସି ଲାଗୁଛି, ବହୁତ ଏଇ ମଞ୍ଚ ପ୍ରକୃତିରେ ପବିତ୍ର ହେଇଗଲା। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସାଗର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳି ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜାନି ମାଗୋ ଅନ୍ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ପ୍ରକୃତରେ ଦର୍ଶକ ବନ୍ଧୁ, ଆପଣମାନେ ଟିଭି ପରଦାରେ ଦେଖୁଛନ୍ତି, କିନ୍ତୁ ଏଠି ଆମ ଷ୍ଟୁଡ଼ିଓରେ ବର୍ତ୍ତମାନ ଯିଏ ବି ଅଛନ୍ତି, ସତ କହୁଛୁ ଆମେ ସେଠି ବସିକି ଦେଖୁଥାଉ କିନ୍ତୁ ରୁମ ଟାଙ୍କୁରି ଯାଉଥାଏ। ଆମ ସମସ୍ତଙ୍କର ସୌଭାଗ୍ୟ, ସେଥିପାଇଁ ସମ୍ମାନ ପୂର୍ବକ ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ଆପଣଙ୍କୁ ପୁଣି ଥରେ ସମ୍ମାନର ସହିତ ଆମେ ଜଣାଉଛୁ। ମୁଁ କିନ୍ତୁ ଜାଣିବା ପାଇଁ ଚାହିଁବି, ନିହାତି ଭାବେ, 1992 ସେଇ ଘଟଣାଟି ଯେତେବେଳେ ଘଟିଥିଲା ଏବଂ ଆମ ସୀତା ସାର୍ ଯେତେବେଳେ ଏ ଗୀତଟିର କଥା ଚିନ୍ତା କରିଥିଲେ, ପରିକଳ୍ପନା କରିଥିଲେ, ସେଇ ସମୟର ମୁହୂର୍ତ୍ତ ମ୍ୟାଡ଼ାମ ଆପଣ କୁହନ୍ତୁ ଏବଂ ଗୀତାପା ଆପଣ ମଧ୍ୟ ଟିକେ କୁହନ୍ତୁ। ପରିକଳ୍ପନା ସୀତାରାମ ଅଗ୍ରୱାଲଙ୍କର ଥିଲା ସେତେବେଳେ। ସତ କଥା କହିବି ଦର୍ଶକ ବନ୍ଧୁମାନେ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମୁଁ ବୁଝିପାରିନଥିଲି ଲକ୍ଷ୍ମୀପୁରାଣଟା କ'ଣ କହୁଛନ୍ତି ସୀତାବାବୁ ଯେ ରେକର୍ଡ଼ିଂ କରିବା ପାଇଁ, ମୁଁ ସେତେବେଳେ କିଛି ବୁଝି ହିଁ ପାରିନଥିଲି। ଏତେ ବହିଟା ପୁରା ରେକର୍ଡ଼ିଂ ହେବ କେମିତି ହେବ, ଏଇଟା କାହିଁକି ହେଉଛି, ଲକ୍ଷ୍ମୀପୁରାଣ ତ ସମସ୍ତେ ଗୁରୁବାର ବହି ତ ସମସ୍ତେ ଘରେ ପଢ଼ନ୍ତି, ରେକର୍ଡ଼ କଲେ ଆର ଆଉ ମୂଲ୍ୟ କେତେ ଏମିତି ବଢ଼ିବ। କିନ୍ତୁ ତା ପର ମୁହୂର୍ତ୍ତରେ ମାନେ ଯେତେବେଳେ ରେକର୍ଡ଼, ସେତେବେଳେ କ୍ୟାସେଟ୍ ଥିଲା ଆଜ୍ଞା, ସେ କ୍ୟାସେଟ୍ ଯେତେବେଳେ ହିଟ୍ ହେଲା ମାନେ ତାପରେ ମୁଁ ଭାଷା ନାହିଁ, ମୁଁ ଆପଣମାନଙ୍କୁ କ'ଣ କହିବି। ମୁଁ ମାନେ ଯେତେବେଳେ ମୋ ଘରେ ମୋ ହଜବେଣ୍ଡଙ୍କ ସହିତ ମୁଁ ଡିସ୍କସନ୍ କରିଥିଲି, କହିଲେ ଏବେ ବୁଝିପାରିଲ ଜିନିଷ, ତେଣୁ ସେ ସୀତାରାମ ବାବୁଙ୍କର ମୁଣ୍ଡ ଥିଲା ସେଇଟା, ତାଙ୍କ ବ୍ରେନ୍ ତ ମୁଁ କହିଛି ରିସର୍ଚ୍ଚ କରିବାକୁ ପଡ଼ିବ ନା କ'ଣ ଅଛି ସେ ବ୍ରେନ୍ରେ, ତେଣୁ ଏବେ ବି ବୁଝିପାରୁଛି ମାନେ ପ୍ରକୃତରେ ସେ କ'ଣ ଚିନ୍ତା କରିକି କରିଥିଲେ। ଆଉ ଅଧିକା କିଛି କହିବାକୁ ମୋର ଭାଷା ହିଁ ନାହିଁ। ମ୍ୟାଡ଼ାମ ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବୁ, ଏତେ ବଡ଼ ପରିକଳ୍ପନା କେହି କେବେ ଭାବିନଥିବେ, ହୁଏତ 30 ବର୍ଷ ପରେ ମଧ୍ୟ ଆଜି ସେମିତି ରହିଛି ତା'ର ସେ ଯେଉଁ ସୁଗନ୍ଧିତ, ସେ ସୁଗନ୍ଧ ଆଜି ବି ସେମିତି ରହିଛି। ନମିତା ମ୍ୟାଡ଼ାମ ଆପଣ କ'ଣ କହିବେ, ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ। ସବୁ ତ କହିଦେଲେ ଗୀତାପା, ଆଉ କିଛି ଛାଡ଼ି ନାହାନ୍ତି ମୋ ପାଇଁ କହିବା ପାଇଁ। ମୁଁ ତ ଏତିକି କହିବି କି ନାଇଁ, ମୁଁ ଯାହା ଚିନ୍ତା କରିଥିଲି ତୁ ସେଇଆ ଚିନ୍ତା କରିଥିଲୁ କି? ନାଇଁ ନାଇଁ, ମୁଁ କହିବି ସବୁର ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥ, ସିଏ ତ ନିଶ୍ଚୟ, ଆଉ ମା ଲକ୍ଷ୍ମୀ, ସେମାନେ ମୁଣ୍ଡରେ ସେତିକି ପୁରେଇଲେ ବୋଲି ଏଇ ଜିନିଷ, ଏଇ ମାଧ୍ୟମ ଥିଲେ ସୀତା ବାବୁ, ହଁ ସେଇଆ, ତାପରେ ତାଙ୍କ ଦ୍ୱାରା ଆମେ ମାନେ ଅନୁପ୍ରାଣିତ ହେଲୁ, ତ ଆମେ ମାନେ ଗାଇଲୁ, ଆମକୁ ଦେଖିକି ଅନ୍ୟମାନେ ଅନୁପ୍ରାଣିତ ହେଲେ।
ଘରେ ଘରେ ଲକ୍ଷ୍ମୀ ପୂଜାର ଗୋଟେ ସୁଅ ଛୁଟିଲା ଆଜ୍ଞା ଘରେ ଆଗେ ଆଗେ କେଉଁ ଗାଁରେ ହେଉଥାଇପାରେ ମାଣବସା ସହର ସହର ଭିତରେ ମୁଁ କେବେ ବି ଦେଖିନଥିଲି କେଉଁ ଘରେ ଗୋଟେ ମାଣବସା ହୁଏ ଇଭେନ୍ ମାରୱାଡ଼ି ଫ୍ୟାମିଲି ମୁଁ ବାହା ହେଇଛି ବୋହୂ ହେଇଛି ମାରୱାଡ଼ି ଘରେ ବି ମାନେ ଏଇ ମାଣବସାକୁ ବହୁତ ଆପ୍ରିସିଏଟ୍ କଲେ ବହୁତ ଭଲ ପାଇଲେ ଯେଉଁଠିକି ବି ମୁଁ ଗଲି ମୋର ଯେତେ ମାନେ ରିଲେସନ୍ ଅଛନ୍ତି ମୋ ମାନେ ସମସ୍ତେ ମୋତେ କହିଲେ ଏଇ ଲକ୍ଷ୍ମୀ ପୁରାଣ ଗାଇଛନ୍ତି ଏଇ ଆମ ଘରର ବୋହୂ ଲକ୍ଷ୍ମୀ ପୁରାଣ ଗାଇଛନ୍ତି ସେଇ ଯେଉଁ ଭାଗ୍ୟ ବି ମୁଁ ପାଇଲି ସେ ସୌଭାଗ୍ୟ ଲକ୍ଷ୍ମୀ ପୁରାଣ ଗାଇଛନ୍ତି କହନ୍ତି ମୋତେ କହନ୍ତି ଲକ୍ଷ୍ମୀ ପୁରାଣ ଯାଉଛି ମୋ ନାଁ ଗୀତା ଦାସରୁ ଲକ୍ଷ୍ମୀ ପୁରାଣ ହେଇଗଲା ତ ସେଇ କଥା ତ ସବୁ ପ୍ରଭୁଙ୍କର ଆଦେଶ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଲୋରିଆ ଗୋଟିଏ କଥା କହିବି ଏଇଠି ଯେମିତି ତମେ କହିଲ କି 29-30 ବର୍ଷ ହବ ସମସ୍ତେ କହିଲେ 30 ବର୍ଷ କାହିଁକି 3 ଅସଂଖ୍ୟ ସୁନ ଲଗେଇ ଦେବା ଏଇ ଗୀତ ସେମିତି ମାଇଲ ଖୁଣ୍ଟ ହେଇକି ରହିବ ଆପଣଙ୍କର କଣ୍ଠରେ ଜୀବନ୍ତ ହେଇକି ରହିବ ଗୋଟେ ଧନ୍ୟବାଦ ଦର୍ଶକ ବନ୍ଧୁ ଘରେ ଥାଇ ଆପଣ ମଧ୍ୟ ତାଳି ବଜାନ୍ତୁ ଆଉ ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମକୁ ଆଜ୍ଞା ଆଗକୁ ବଢ଼େଇବା ଏବଂ ମ୍ୟାଡ଼ାମ ମାନଙ୍କୁ ଅନୁରୋଧ କରିବି ଆପଣମାନେ ନିଜେ ଆସନ ଗ୍ରହଣ କରନ୍ତୁ ଲୋରିଆ ମାଣ ବସିଲା ଲକ୍ଷ୍ମୀ ପୁରାଣ ପଢ଼ା ହେଲା ମ୍ୟାଡ଼ାମ ବି ଆସିଲେ ସିଏ ବି ଗାଇଲେ ଆମର ସୌଭାଗ୍ୟ କିନ୍ତୁ ମୋର ଭାରି ଇଚ୍ଛା ହେଉଛି ମଣ୍ଡା ପିଠା ଖାଇବି ଟିକେ ଉଫ୍ ମଳୟ ଟିକେ ଥୟ ଧର ମଣ୍ଡା ପିଠା ଖାଇବା ଭୋଗ ଖାଇବା ନମସ୍କାର ମଧ୍ୟ କରିବା କିନ୍ତୁ ତା ପୂର୍ବରୁ ଯେଉଁ ଲକ୍ଷ୍ମୀମାନେ ଆମର ଏଠି ଏତେ ପରିଶ୍ରମ କଲେ ମାଣ ବସାଇଲେ ବହି ଲକ୍ଷ୍ମୀ ପୁରାଣ ପଢ଼ିଲେ ସେମାନଙ୍କୁ ଟିକେ ଆମେ ଆରାମ ଦେବା ଏବଂ ନିବେଦନ କରିବି ଆମର 10 ଲକ୍ଷ୍ମୀ ଉର୍ଫ ପ୍ରତିଯୋଗୀମାନଙ୍କୁ ଆପଣମାନେ ନିଜ ନିଜ ଆସନ ଅଳଙ୍କୃତ କରନ୍ତୁ ଗୋଟେ ଜୋରଦାର ତାଳି ହେଇଯାଉ ଆମର 10 ଲକ୍ଷ୍ମୀମାନଙ୍କ ପାଇଁ ଦର୍ଶବନ୍ଧୁ ବର୍ତ୍ତମାନ ଇଚ୍ଛା ଆପଣଙ୍କର କ'ଣ ହେଉଛି କହିଲେ ନା ନା କ'ଣ ହେଉଛି ଘରେ ବସିକି ଟିକେ ଏଣ୍ଟରଟେନମେଣ୍ଟ ଆଡ଼କୁ ଯିବା ନା ନାଚ ଗୀତ ଯଦି ନ ହେବ ତାହେଲେ ଗ୍ରାଣ୍ଡ ଫିନାଲରେ କ'ଣ ମଜା ଆସିବ ସେଥିପାଇଁ ଟିକେ ସ୍ମାର୍ଟ କଥା ସହିତ ସ୍ମାର୍ଟ ସିଟିରୁ ଇନଭାଇଟ୍ କରିବା ମାନେ ଆମ ଭୁବନେଶ୍ୱରରୁ ଇନଭାଇଟ୍ କରିବା ଆମର ଆଗାମୀ ପ୍ରତିଯୋଗୀ ଆସୁଛନ୍ତି ଶୁଭଶ୍ରୀ ଭାଉଜ
ବିରଜା କ୍ଷେତ୍ରରୁ ବର୍ତ୍ତମାନ ଇନଭାଇଟ୍ କରିବା ଆଉ ଜଣଙ୍କର ପରଫର୍ମାନ୍ସ ଦେଖିବା ପାଇଁ କିଏ ୟେସ୍ ଆପଣଙ୍କର ଲାସ୍ୟମୟୀ ଭାଉଜ ଆସିଛନ୍ତି ଯାଜପୁରରୁ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟ ହେଇଛି ଆମେ ଆଉ ଗୋଟିଏ ପାହାଚ ଆଡ଼ୁ ଯିବା ଓକେ ଓକେ ଆମ ଗୃହିଣୀମାନେ ଯେଉଁ ଟପ୍ 10 ଫାଇନାଲିଷ୍ଟ ଥିଲେ ସେମାନେ ଯାଇଥିଲେ ବାହାରକୁ କିଛି ଜିନିଷପତ୍ର କିଣାକିଣି କରିବା ପାଇଁ କେମିତି କିଣିଲେ କ'ଣ କିଣିଲେ କାହିଁକି କିଣିଲେ କେତେ ସମୟ ଦିଆହେଇଥିଲା ସେସବୁ ଆମେ ଆଗକୁ କହିବୁ କିନ୍ତୁ ବର୍ତ୍ତମାନ ଆମେ ଟିକେ ନଜର ପକାଇବା କେମିତି ଥିଲା ତାଙ୍କର ଏଇ ସଉଦା କିଣିବାର ଯାତ୍ରା ଆଜ୍ଞା ମାନେ ସେ ଅଭିଯାନ ଆସନ୍ତୁ ଦେଖିବା ତାଙ୍କର ସଉଦାର ଅଭିଯାନ
ଦର୍ଶକ ବନ୍ଧୁ, ଆପଣମାନେ ଏବେରେ ଦେଖିଲେ କେତେ ଜଲ୍ଦି କେତେ ସାରା ଜିନିଷ କିଣିକି ନେଇ ଆଇଲେ ଆଜ୍ଞା। କିନ୍ତୁ ବର୍ତ୍ତମାନ ସମୟ ହେଇଛି ସେ ସବୁକୁ ଏଇଠି ଭଲସେ ପରଖିବେ ଆମ ମାନନୀୟ ବିଚାରକ ମଣ୍ଡଳୀ ଆଜ୍ଞା। ହଁ, ସେଥିଲାଗି ବର୍ତ୍ତମାନ ମୁଁ ଆମର ପାଞ୍ଚ ଜଣ ପ୍ରତିଯୋଗୀଙ୍କୁ ମଞ୍ଚକୁ ଇନଭାଇଟ୍ କରିବାକୁ ଚାହିଁବି। ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା ନିହାର ବାଳା, ଶୁଭଲଗ୍ନା, ରତ୍ନମଣି, ଶୁଭଶ୍ରୀ ଏବଂ ଆଞ୍ଚଲକୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଦେଖୁଛନ୍ତି ଲକ୍ଷ୍ମୀମାନେ ଅଛନ୍ତି, ଲକ୍ଷ୍ମୀମାନଙ୍କ ସାମ୍ନାରେ ଏତେ ସଉଦା ଅଛି, ଆମର ଘର ସଉଦା ଆଜ୍ଞା। ମାସକୁ ଥରେ ଆପଣ ବି ଆଣୁଥିବେ, ହେଲେ ମଳୟ ମୁଁ ବୁଝିପାରୁନି ଏ ସଉଦା ଏଠି କେମିତି ଆସିଲା, କଣ ହେଲା? କି କଷ୍ଟ ଲୋରିଆ, କି କଷ୍ଟ, ତମେ ବୁଝିବନି ମୋ ଭାଉଜ ମାନଙ୍କର କି କଷ୍ଟ। ତାଙ୍କ କଷ୍ଟଟା ଦେଖିକି ମୋ ଛାତି ଭିତରେ ଫାଟି ଯାଉଥିଲା। ତମେ ଜାଣିଛ ଘଟଣାଟା କଣ? କଣ? ଏତେ ଦିନ ଯୋଉ ରହିଲେ ଖିଆ ପିଆ ନକରି ଦେଖିଲ କେମିତି ଶୁଖି କଙ୍କାଳ ଭଳିଆ ହେଲେଣି ଜୀବନ। ସେଇଥିପାଇଁ ମୁଁ ଗୋଟେ ଚିନ୍ତା କଲି, ଗୋଟେ କ'ଣ ଗୋଟେ କରିବି। କ'ଣ କଲ ତମେ? ଉପିଆଇ ଜାଣିଛ ମୁଁ କ'ଣ କରିଛି ଜାଣିନ? ସ୍ମିତା ଅପା ଜାଣିନ ନା? ନା କ'ଣ ଅପା ତମେ ଜାଣିପାରୁନ? ସୁଇଟି ଅପା ନାଇଁ ତ ମୁଁ କିଛି ଜାଣିନି। କିଛି ଜାଣିପାରୁନ? ନା ନା ମ୍ୟାମ୍, ଆପଣ କିଛି ଜାଣିପାରୁନାହାନ୍ତି? ଜାଣିଛନ୍ତି, ସବୁ ଜାଣିଛନ୍ତି। କଥାଟା ହେଉଛି ଏ ସବୁ ଆଇଟମ୍ ମୋ ଭାଉଜମାନଙ୍କୁ ମୁଁ କିଣିକି ଦେଇଛି। ଲକ୍ଷ୍ମୀ ଦର୍ଶକ ବନ୍ଧୁ, ଯେତେବେଳେ ଲକ୍ଷ୍ମୀ ମାନେ ଆସିଛନ୍ତି ସର୍ବଗୁଣ ସମ୍ପନ୍ନ ହେବା ଦରକାର, ସେଥିଲାଗି ଏଇଟା ବି ଗୃହିଣୀ ମାନଙ୍କର ଗୋଟିଏ ସବୁଠୁ ବଡ଼ ଦାୟିତ୍ୱ ଥାଏ। ସେଇ କଥା ତ ମୁଁ କହୁଛି ଯେ ସେ ଦାୟିତ୍ୱଟା କଣ ଏବେ ମୁଁ ତମକୁ ବୁଝେଇ ଦଉଛି। ହଁ ବୁଝାଅ। 2500 ଟଙ୍କା ତାଙ୍କୁ ଦିଆଯାଇଥିଲା। ଆଚ୍ଛା, ଯେ ତମେ ଯିବ ମାର୍କେଟିଂ କରିବ, ଘର ଖର୍ଚ୍ଚ ତମେ କଣ କଣ କରୁଛ, ଯାଇକି କିଣାକିଣି କରିବ, ମାସିକିଆ ସଉଦା, ମାସିକିଆ ସଉଦା। ଆଚ୍ଛା, ସର୍ବୋଚ୍ଚ ହଉଛି କେତେ? 2500 ଟଙ୍କା, ସର୍ବନିମ୍ନ ହଉଛି 2200 ଟଙ୍କା। ଆଚ୍ଛା, ତାରି ଭିତରେ ମୋ ଭାଉଜ ମାନେ କେତେ ପ୍ରକାର ଜିନିଷ ଆଣିଛନ୍ତି, ଯା ହଉ ଭାରି ଖୁସି ଲାଗୁଛି। ଜାଣିବାର ସମୟ ହେଇଗଲାଣି ମତେ ଲାଗୁଛି, ନା ଆକୁ ଦେଖି ରହିହଉନି। ତେଣୁକରି ବର୍ତ୍ତମାନ ଜଜେସ୍ ମାନେ ଦେଖିବେ ବଜେଟ୍ଟା କେମିତି ଖର୍ଚ୍ଚ କରିଛନ୍ତି। ଆରମ୍ଭ କରିବା ନିହାର ବାଳା ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଆପଣ କେତେ ଟଙ୍କାରେ କ'ଣ କ'ଣ ଆଣିଛନ୍ତି ତାର ହିସାବ ଦିଅନ୍ତୁ। ଯେହେତୁ ବଜେଟ୍ ଥିଲା 2500 ଟଙ୍କା, ମୁଁ ଗୋଟେ ଗୃହିଣୀ ହିସାବରେ ଯେତିକି ମୌଳିକ ଆବଶ୍ୟକତା ମାନେ ଯେଉଁଟା ନହେଲେ ନ ଚଳେ, ଯେତିକି ପ୍ରାଥମିକ ଆବଶ୍ୟକତା ସେସବୁ ନେଇକି ଆସିଛି। ଏଇପଟେ ଏଇପଟେ ଏପଟେ ସେଟା କ'ଣ ଦୁଇଟା? ଏଇଟା ଆଜ୍ଞା, ଏଇଟା ହେଉଛି ଆମର ବୁଟ, ତା ତଳେ ବୁଟ ତଳେ ଅଛି ସେନ୍ଧା ନମକ ମାନେ ସେନ୍ଧା ଲୁଣ। ଆଚ୍ଛା, ବୁଟଟା ବି ଗୋଟେ ବହୁତ ଭଲ ସୋର୍ସ, ଗଜବୁଟ ହେଉଛି ପ୍ରୋଟିନ୍ର ଗୋଟେ ଭଲ ସୋର୍ସ। ତ ମୁଁ ପ୍ରପୋର୍ସନେଟ୍ କରିକିରି ସବୁଯାକ ନ୍ୟୁଟ୍ରିସନାଲ୍ ଭାଲ୍ୟୁକୁ ଡିପେଣ୍ଡ କରିକିରି ହେଲ୍ଥ ଉପରେ ସ୍ପେଶାଲି ମୁଁ ସବୁ ଜିନିଷ ଆଣିଛି, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଖାଲି ଗୋଟେ ଗୋଟେ ଜିନିଷ, ତାଙ୍କର ଏକ୍ଜାକ୍ଟ ଆମାଉଣ୍ଟ କେତେ ସେ ଖର୍ଚ୍ଚ କରିଛନ୍ତି? ଏକ୍ଜାକ୍ଟଲି ମୋର ଆକ୍ଚୁଆଲି 2440 ଟଙ୍କାର ମୁଁ ବଜେଟ୍ କରିଥିଲି, କିନ୍ତୁ ଅନଏକ୍ସପେକ୍ଟେଡ଼ଲି ମୋର ଗୋଟେ ଜିନିଷ 2500 ଉପରେ ହେଇଯାଇଛି, କିନ୍ତୁ ବେଶୀ ଅଧିକା ହେଇନି। କେତେ ହେଇଛି? ହଁ, ମୋର 2590 ଟଙ୍କା ହେଇଥିଲା, ଯେଉଁଟାକି ଆକ୍ଚୁଆଲି ମୋର ବଜେଟ୍ ବାହାରକୁ ପଳେଇଛି ଗୋଟେ ଜିନିଷ। ମୋର ଆମାଉଣ୍ଟ ଜାଣିବାର ଥିଲା। ଏବେ ଆସିବା ଶୁଭଲଗ୍ନା ଭଜଙ୍କ ପାଖକୁ। ଶୁଭଲଗ୍ନା ମ୍ୟାଡ଼ାମ୍, କ'ଣ ଆଣିଛନ୍ତି ହିସାବ ଦିଅନ୍ତୁ। ନମସ୍କାର ଜଜେସ୍। ନମସ୍କାର। ମୋତେ 2500 ଟଙ୍କା ଦିଆଯାଇଥିଲା, ମୁଁ ସେଥିରେ କିଛି ଗ୍ରୋସରୀ ଆଉ କିଛି ସ୍ନାକ୍ସ ନେଇକି ଆସିଛି, ଯେଉଁ ସବୁ ମୋତେ ପସନ୍ଦ। ଆଉ ଘର ଲୋକଙ୍କୁ ବି ମାନେ ମୁଁ ବନାଇବାକୁ ବି ଭଲ ପାଏ, ଯେମିତିକି ସୁଗର ଅଛି, ସିମେଇ ଅଛି, ମୁଁ ଯେଉଁଟାକି ବନାଏ ମ୍ୟାକ୍ସିମମ୍ ଟାଇମ୍, ହରଡ଼ ଡାଲି ଅଛି, ଆଉ ଏଇଠି ଚୁଡ଼ା ଅଛି, କାହିଁକିନା ମୁଁ ପୋହା ବନାଏ, ମୋତେ ଘରେ ମୋ ହଜବେଣ୍ଡ ପୋହା ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ମୁଁ ତା ପାଇଁ ବାଦାମ ବି ଆଣିଛି, ଆଉ ମଟର ଆଣିଛି, ଛୋଲେ ବି ଆଣିଛି, ଆଉ ଅରୁଆ ଚାଉଳ ଆଣିଛି। ମୋତେ ନୁଡ଼ଲ୍ସ ଖାଇବାକୁ ଭଲ ଲାଗେ, ମୁଁ ସେଥିପାଇଁ ନୁଡ଼ଲ୍ସ ବି ନେଇ ଆସିଛି। ମୋ ବିସ୍କିଟ୍, ମୋତେ କ୍ରିମ୍ ବିସ୍କିଟ୍ ଭଲ ଲାଗେ, ମୁଁ କ୍ରିମ୍ ବିସ୍କିଟ୍ ନେଇ ଆସିଛି। ଛୋଟ ଛୁଆଟା ଅଛି, ଆଡଜଷ୍ଟ କରିଦେଇଛନ୍ତି। ମୁଁ ବିରିୟାନୀ ବନାଇବାକୁ ଭଲ ପାଏ, ମୁଁ ବିରିୟାନୀ ମସଲା ବି ନେଇ ଆସିଛି।
ତାଙ୍କ ସ୍ୱାମୀଙ୍କୁ ଭଲ ଲାଗେ ପୋହା, ତ ପୋହା ବ୍ୟବସ୍ଥା ହେଇଗଲା ପରେ ତାପରେ ମୋର ଯାହା ଇଚ୍ଛା ମୁଁ ଆଣିବି। ଘରେ ହଜବେଣ୍ଡଙ୍କୁ ବିରିୟାନୀ ବି ଭଲ ଲାଗେ, ମାନେ ମିଠା ଜିନିଷ ଯେତିକି ସବୁ ମୋର ସବୁ ତ ତମ ନିଜର ଯେଉଁଟା ଭଲ ଲାଗେ ସବୁ ନେଇ ଆସିଲ। ଫ୍ୟାମିଲିରେ ଅଲଗା ଯେଉଁ ଯେଉଁମାନଙ୍କୁ ଯାହା ପସନ୍ଦ ସବୁ ଆସିଛି ନା ନାହିଁ? ହଁ, ଡାଇଜେଷ୍ଟିଭ ବିସ୍କିଟ୍ ଶ୍ୱଶୁର ବି ଖାଆନ୍ତି, ତ ଆମେ ଦୁଇ ଜଣ ମିଶିକି ଖାଉ, ସେଇଟା ଆସିଛି। ଆଉ ତମେ କହିଲେ ତ ମତେ ଯାହା ଭଲ ଲାଗେ ମୁଁ ଆଣିଛି, ପ୍ରଥମ ପ୍ରଥମରୁ ଆଉ ଶେଷ ପର୍ଯ୍ୟନ୍ତ। ଏଇ ଜିନିଷ ସବୁ ମୁଁ ଘରେ ନର୍ମାଲି କିଣେ ନା, ତ କିଣିଲେ ଆମେ ସମସ୍ତେ ମିଶିକି ଖାଉ। କିନ୍ତୁ ସେଇଟା ତ କହିନ ତମେ, ମତେ ଯୋଉଟା ଭଲ ଲାଗେ ମୁଁ ଏଇଟା ଆଣିଛି, ମତେ ବିରିୟାନୀ ଭଲ ଲାଗେ ମୁଁ ବିରିୟାନୀ ଆଣିଛି, ମତେ ଚକୋଲେଟ୍ ଭଲ ଲାଗେ ମୁଁ ଚକୋଲେଟ୍ ଆଣିଛି, ମତେ ବିସ୍କିଟ୍ କ୍ରିମ୍ ବିସ୍କିଟ୍ ଭଲ ଲାଗେ ମୁଁ କ୍ରିମ୍ ବିସ୍କିଟ୍ ଆଣିଛି। ଆଉ ଘର କଥା କାହା କଥା ବୁଝିଲନି ଟିକେ? ଘରେ ହଁ ବୁଝିଛି ନା, ଖାଲି ଖାଲି ସେ ଯୋଉ ବିସ୍କିଟ୍ ଚୁଡ଼ା ଚୁଡ଼ା ଶାଶୁ ଶ୍ୱଶୁରଙ୍କୁ ଡାଇବେଟିସ୍, ତ ସେମାନେ ମିଠା ଜିନିଷ ବେଶୀ ଖାଆନ୍ତିନି, ଆଚ୍ଛା ହଉ ହଉ ଠିକ ଅଛି ଚାଲ। ସୁବଲଗ୍ନା ମ୍ୟାମ୍, ଆପଣଙ୍କ ଆମାଉଣ୍ଟ କେତେ? ସାର୍ ମୋର ଆଉ ତାପରେ କାଉଣ୍ଟ ହେଇନଥିଲା, ମୋର ଯେତେବେଳେ 2500 ବଜେଟ୍ ହେଇଗଲା, ଦୁଇଟା ଜିନିଷ ଖାଲି ଏକ୍ସଟ୍ରା ହେଇଥିଲା, ଆଇ ଥିଙ୍କ 100 ଭିତରେ ଜିନିଷ ଏକ୍ସଟ୍ରା ହେଇଯାଇଥିଲା, ମାନେ ମୋର ଦେନ୍ 2500ରୁ 100 ଟଙ୍କା ଅଧିକା। ହଁ ହଁ ହଁ, ରତ୍ନମଣି ମ୍ୟାଡ଼ାମ୍ ଆପଣ ନିଜର ସଉଦାର ହିସାବ ଦିଅନ୍ତୁ। ସମସ୍ତଙ୍କୁ ମୋର ପ୍ରଣାମ। ଆମେ ଏଠି ଯାହା କିଛି ବି ମୁଁ ଆଣିଛି ସେଇଟା ଦୈନନ୍ଦିନ ଜୀବନରେ ଆମର କୌଣସି ନା କୌଣସି କାମରେ ଲାଗିବ, ଆଉ ଯାହା କିଛି ବି ଏଠି ଅଛି ସେଇଟା ଖାଦ୍ୟ ହେଉ କି ବ୍ୟବହାରିକ ସାମଗ୍ରୀ ଯାହା କିଛି ବି ହେଉ, ସବୁକୁ ଆମେ ବ୍ୟବହାର କରିପାରିବା। ମୁଁ ପ୍ରଥମେ ଆରମ୍ଭ କରିବି ପେନ୍ରୁ, ଯାହାକୁ ନେଇକି ମୋର ଜୀବନ ଆରମ୍ଭ, ମୋର ଜୀବିକା ବି ଆରମ୍ଭ। ଦ୍ୱିତୀୟର ହେଲା ୱାଟର ବଟଲ, ଯେତେବେଳେ ଆମେ ଅଧିକା ହସନ୍ତି ଆମେ ଖୋଜନ୍ତି ପାଣି ବଟଲ କୁଆଡ଼େ ଗଲା, ଅଧିକା ରାଗିଲେ ବି ଖୋଜନ୍ତି, କାନ୍ଦିଲେ ବି ଖୋଜନ୍ତି। ଆମେ ଯେଉଁଠି ବସ୍ରେ ଜର୍ଣ୍ଣିଂ କରନ୍ତୁ କି ଟ୍ରେନ୍ରେ ଯାଆନ୍ତୁ, କିଛି ଆମକୁ ଗୋଟେ ଫିଲ୍ ହେଲେ ଆମେ ସମସ୍ତଙ୍କୁ କହନ୍ତି କାହା ପାଖରେ ପାଣି ବଟଲ୍ଟେ ଅଛି ଯଦି ଆମ ପାଖରେ ନଥିବ। ତୃତୀୟତଃ ସାନିଟାରୀ ନାପକିନ୍, ଯେଉଁଟା ଗୋଟେ ନାରୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈବାହିକ ଜିନିଷ। ଚତୁର୍ଥରେ ହେଲା ପାଉଡ଼ର, ପ୍ରସାଧନ ସାମଗ୍ରୀ ଭିତରେ ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଛି, ଯେତେବେଳେ ହଠାତ୍ ଆମ ଘରେ ଆସିକି ଅତିଥି ପହଞ୍ଚନ୍ତି, ଆମେ ତାଙ୍କ ପାଇଁ କୌଣସି ପ୍ରକାର ଚର୍ଚ୍ଚାର ବନ୍ଦୋବସ୍ତ କରି ନପାରନ୍ତି, ଆମେ ତାଙ୍କୁ ଏହାକୁ ଦେଇକି ଚର୍ଚ୍ଚା କରିପାରିବା। ଚତୁର୍ଥରେ ଏଇଟା ବାସନ ମଜା ସାବୁନଟା, ତା ସହିତ ମୁଁ ତା ପାଇଁ ସ୍କଚ୍ଟା ବି ଆଣିଛି, ଯେଉଁଟା ତ ସବୁବେଳେ ଦରକାର ପଡ଼ିବ, ନହେଲେ ଆମେ ଖାଇବି ପାରିବାନି। ଏବେ ହ୍ୟାଣ୍ଡୱାଶ କଥା କହିବି, ଏବେ ଆମର ସରକାରଙ୍କ ଗାଇଡ଼ଲାଇନ୍ ହେଉ କି ମାନେ ସମସ୍ତଙ୍କୁ ଦରକାର, ଆମେ ଯୁଆଡ଼େ ଗଲେ ସାନିଟାଇଜର ହ୍ୟାଣ୍ଡୱାଶ ନେଇକି ଯାଉଛେ, କାରଣ କୋଭିଡ଼ର ଯେଉଁ ପ୍ରକାର ସମସ୍ୟା ଚାଲିଥିଲା ସେଥିପାଇଁ ବାରମ୍ବାର ଆମକୁ ହାତ ଧୋଇବା ପାଇଁ ବି ସରକାର ଅନୁରୋଧ କରିଥିଲେ। ଆଉ ଆମ ଓଡ଼ିଶାରେ ପ୍ରଧାନ ଖାଦ୍ୟ ଯେଉଁଟାକି ଭାତ ଆଉ ରୁଟି, ତା ବ୍ୟତୀତ ମୁଁ ତ ଖାଇବାକୁ ଆଉ କିଛି ଭଲ ପାଏନି। ଶାଶୁ ଶ୍ୱଶୁର କେଉଁ ଚାଉଳ ଖାଇବାକୁ ଭଲ ପାଆନ୍ତି? ମ୍ୟାଡ଼ାମ୍ ଉଷୁନା ଚାଉଳ ଖାଆନ୍ତି, ଆମର ନିଜେ ଚାଷ ହୁଏ, ସେଇଟା ନିଜେ ବନାଯାଏ, ଯେଉଁଟା ମାନେ ଡବଲ ଥର ଉଷା ଯାଏ, ଧାନ ବସାଯାଏ ତାପରେ ଶୁଖାଯାଇକି ପେଶାଯାଏ ଯେଉଁଟା। ଆଚ୍ଛା, ଏଇଠି ଏଇଠି ଗୋଟେ କଥା କହିବି, ଏଇଠି ମୋ ପାଖରେ ତାଙ୍କର ଗୋଟେ ଅଛି, ସେ ଜଣେ ପାର୍ଟିସିପେଣ୍ଟ ଯିଏ 2200ରୁ 2500 ଭିତରେ 2368 ଆଉ ଟୋଟାଲ ଟାଇମ୍ ସେ ନେଇଛନ୍ତି, ସମସ୍ତଙ୍କୁ 15 ମିନିଟ୍ ଦିଆଯାଇଥିଲା, 6 ମିନିଟ୍ 35 ସେକେଣ୍ଡରେ ସେ ଟୋଟାଲ କିଣିକିରି ବାହାରି ଆସିଥିଲେ। ଭେରି ଗୁଡ଼, ଏତିକି ମ୍ୟାଡ଼ାମ, ଥ୍ୟାଙ୍କ ୟୁ। ବହୁତ ବଢ଼ିଆ। ଆଉ ଲୁରିଆ, ଯଦି ଭାଉଜଙ୍କ ଘରେ ଚାଉଳ ବନାଉଛନ୍ତି, ଚାଉଳ କାହିଁକି କିଣିଲେ ମୁଁ ବୁଝିପାରିଲିନି, କିନ୍ତୁ ଆମେ ଯିବା ସେପଟୁ ନା, ବେଳେବେଳେ ସରିଯାଇଥାଏ ନା, ଚାଷ ଅମଳ ପୂର୍ବରୁ ଯଦି ସରିଗଲା ତାହେଲେ ହଁ ଠିକ ଠିକ କ'ଣ କରିବି, ଆଗରୁ ରଖିଛନ୍ତି ଆଉ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଶୁଭଶ୍ରୀ ମ୍ୟାଡ଼ାମ, ଦିଅନ୍ତୁ ଆପଣଙ୍କ ମାସିକିଆ ସଉଦାର ହିସାବ। ନମସ୍କାର ଜଜେସ୍, ମୋର ମାସିକିଆ ସଉଦାରେ ମୋତେ ଯେଉଁଗୁଡ଼ା ଭଲ ଲାଗେ, ମୋ ଶ୍ୱଶୁରଙ୍କୁ ଯେଉଁଟା ଭଲ ମୁଁ ସେହି ହିସାବରେ ଆଣିଛି, ଆମର ବଜେଟ୍ ଥିଲା 2500। ମୋ ଶ୍ୱଶୁର ଖାଆନ୍ତି ସୁଗର ଫ୍ରି ବିସ୍କେଟ୍, ଯେହେତୁ ସେ ଡାଇବେଟିସ୍ ପେସେଣ୍ଟ, ତ ତାଙ୍କ ପାଇଁ ଆଣିଛି। ଆମ ଘରେ ସମସ୍ତେ ଚା ପିଇବାକୁ ପସନ୍ଦ କରନ୍ତି, ଚା ପତି ଆଉ ମିଲ୍କ ପାଉଡ଼ର ସେସବୁ ଆଣିଛି ଚାହା ପାଇଁ, ଆଉ ମୋତେ ଖାଇଲା ପରେ ସ୍ପେଶାଲ ଖଟା ଖାଇବାକୁ ଭଲ ଲାଗେ, ତ ମୁଁ ସେଥିପାଇଁ ଖଟା ଆଣିଛି।
ସବୁବେଳେ ଖାଇଲା ପରେ ଖଟା ଖାଅ? ଆଜ୍ଞା। ଆଚ୍ଛା, ଲୋକ ଖାଇଲା ପରେ ମିଠା ଖାଆନ୍ତି ବୋଲି ମୁଁ ଜାଣିଛି, ଖଟା ଖାଆନ୍ତି ବୋଲି ନୂଆ ଦେଖିଲେ, ସେଇଥିପାଇଁ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଷ୍ଟେଜରେ କିଛି ନିଆରା କଥାଟିଏ ଅଛି। ମୁଁ ଖାଇସାରିଲା ପରେ ମୋତେ ଆକ୍ଚୁଆଲି ମ୍ୟାମ୍ ସବୁବେଳେ କାହିଁ ବାନ୍ତି ଲାଗେ, ସେଥିପାଇଁ ମୁଁ ଟିକେ ଟିକେ ଖଟା ଖାଏ। ଏ ଭଗବାନ, ଯାହା ବି ଖାଏ ମୋତେ ବାନ୍ତି ଲାଗେ। ମୋର ସବୁବେଳେ ପର୍ସରେ ବି ଏମିତି ପଡ଼ିଥିବ ପାଉଚ୍, ଖାଇସାରିଲେ ଟିକେ ଖଟା ଖାଇବି, ମାନିବାକୁ ପଡ଼ିବ। ନୁଡ଼ଲ୍ସ ମୋତେ ସ୍ପେଶାଲ ବହୁତ ଭଲ ଲାଗେ। ନୁଡ଼ଲ୍ସ ପରେ ବାନ୍ତି ଲାଗେ ନା ନାଇଁ? ନା। ଆଉ ଏମିତି ତେଲ ସକ୍ସ ଆଣିଛି, ଆଉ ବିସ୍କେଟ ମସଲା ମସଲି ବାସ ସେତିକି ଆଣିଛି। କେତେ ଥିଲା? ମୋର 2515 ହେଇଯାଇଛି। ଓକେ, ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଯିବା ଆଞ୍ଚଲ ମ୍ୟାଡ଼ାମ, ଆମ କୁନି ବୋହୁ। କୁନି ବୋହୁ ଆଜି କ'ଣ ସଉଦା କରିଛନ୍ତି ଦେଖିବା। ନମସ୍କାର ସାର୍। ନମସ୍କାର ମ୍ୟାମ୍। ଫାଷ୍ଟ ତ ମୁଁ ଅଟା 2 ପ୍ୟାକେଟ୍ ଆଣିଛି। ଘରେ ରୁଟିଟା ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି, ତା ସହିତ ଏମିତି ମସଲା ଜାତୀୟ ଜିନିଷ ବେଶୀ ଖାଆନ୍ତିନି, ତ ଡାଲମା ଆମ ଘରେ ବହୁତ ହିଁ ହୁଏ। ତା'ପରେ ରହିଲା ମୁଢ଼ି, ସେ ତ ଘରେ ଘରେ ଦୈନନ୍ଦିନ ଜୀବନରେ ସେ ବ୍ୟବହାର ହୋଇଥାଏ। ରହିଲା କୁକିଜ୍ କଥା କହିବି, ସେ ଆକ୍ଚୁଆଲି 1 get 1 ଫ୍ରି ଥିଲା, ବଜେଟ୍ ବଞ୍ଚେଇକି ଏହାକୁ ଆଣିଛି। ମିଲ୍କ ପାଉଡ଼ର ଆଉ ସୁଗାର ଆଉ ଚା ପତି, ଚାହା ପାଇଁ ଯାହା ବି ଜିନିଷ ଦରକାର ତାହା ଆଣି ଅଣା ହେଇଛି। ବେଳେବେଳେ ହଠାତ୍ ଆମ ଘରକୁ ଗେଷ୍ଟ ଆସିଥାନ୍ତି, ସେମାନେ ସୁଇଟ୍ କର୍ନ ଗୋଟେ ଜିନିଷ ଯାହାକୁ ଆମେ ପ୍ରିପେୟାର କରିକି ସାଙ୍ଗେ ସାଙ୍ଗେ ଦେଇପାରିବା। ଆଉ ସ୍ନାକ୍ସରେ, ସ୍ନାକ୍ସ ପାଇଁ ବିସ୍କୁଟ କୁକିଜ୍ ଏଗୁଡ଼ାକ ଆଣିଛି। ନୁଡ଼ଲ୍ସ, ଏହାର ଷ୍ଟୋରି ନିଆରା। ମୋ ନଣନ୍ଦ ସେ ସବୁବେଳେ ଖାଲି ନୁଡ଼ଲ୍ସ ଖାଇବେ, ନୁଡ଼ଲ୍ସ ଖାଇବେ, ସେ ସେଇ ଟାଇପ୍ର ହିଁ ହୁଅନ୍ତି। ଆଉ ସାଲାଡ଼ ଗୋଟା। ଘର କେଉଁଠି କହିଲେ? ଅନୁଗୁଳର ତାଲଚେର। ସେଇ କଥାବାର୍ତ୍ତାରୁ ଜଣା ପଡ଼ିଯାଉଛି ଷ୍ଟାଇଲଟା ଖାଆନ୍ତି। ହଁ, କେତେ ଗେଲେଇ ଗେଲେଇକି ସେ କହିବୁ। ଆଚ୍ଛା, କୁହ କୁହ କୁହ। ଆଉ ନାପକିନ୍, ଏଇଟା ନାରୀର ବହୁତ ହିଁ ଜରୁରୀ ଜିନିଷ। ଲୁଣ ଆଣିଛି, ଆଉ ଛୋଟ ପିଲା ଯେଉଁ ଅଛନ୍ତି ଆମ ଘରେ ତାଙ୍କ ପାଇଁ କପି, କଲର୍ ପେନ୍, ଆଉ ସେ ନର୍ମାଲ୍ ପେନ୍ ଆଣିଛି, ଆଉ ଇୟରବଡ଼। ଏଇଟା ମାନେ ରିଲାକ୍ସ କରିବା ପାଇଁ ତ ବହୁତ ହିଁ ଭଲ ଜିନିଷ। ଏଇଟା ବେଶୀ ତମର ୟୁଜ୍ ହୁଏ ନା? ଏଇଟା ମୋ ଶାଶୁମା ଯେ ତାଙ୍କର ବହୁତ ୟୁଜ୍ ହୁଏ। ଆଉ ରହିଲା ସୁଗାର ଫ୍ରି ବିସ୍କୁଟ, ଏଇଟା ମୁଁ ମୋ ବାପାଙ୍କୁ, ଆଉ ବାପାଙ୍କୁ ବହୁତ ଭଲ ପାଏ, ତ ମୁଣ୍ଡରେ ଆସିଲା ତ ସାଙ୍ଗେ ସାଙ୍ଗେ ଏଇଟା ତାଙ୍କ ପାଇଁ ଉଠେଇଦେଲି। ଆଚ୍ଛା, ୟା ଭିତରେ ତମକୁ କୋଉଟା ବେଶୀ ଭଲ ଲାଗେ? ମୋତେ କ୍ରିମ୍ ବିସ୍କୁଟ, ଚକୋଲେଟ୍ ବିସ୍କୁଟ ଭଲ ଲାଗେ, ଚକୋଲେଟ୍ ବିସ୍କୁଟ। ଆଚ୍ଛା, ଆଉ ଫେସ୍ ୱାଶ, ମୁହଁରେ କିଛି ଲଗାଅ କି ନାହିଁ, ଫେସ୍ ୱାଶ୍ଟା କରିଦେଲେ ମୁହଁ ଅଟୋମେଟିକ୍ ସଫା ହେଇଯାଏ, ଚକ୍ ଚକ୍ କରିବ ନା, ମୁହଁ ଅଟୋମେଟିକ୍ ସଫା ହେଇଯାଏ। ଏଇଟା ପଢ଼ିବା ପରେ ଆପଣ କହିଲେ କିନ୍ତୁ ନୋଟବୁକ୍ ଆଉ ପେନ୍, ଏଇଟା ବହୁତ ହିଁ ୟୁଜ୍ଫୁଲ୍ ଜିନିଷ, କିଛି ବି ଟିକେ ହିସାବ ଲେଖିବା ପାଇଁ, ନହେଲେ ଆସିଲେ ସ୍ୱାମୀ ପଚାରିବେ କ'ଣ କ'ଣ ଖର୍ଚ୍ଚ କରୁଛୁ ନାଇଁ କି? ଖର୍ଚ୍ଚ ତ ଏମିତି ପଚାରନ୍ତିନି, କିନ୍ତୁ କିଛି ଜିନିଷ ଭୁଲିଯିବ, ସାଙ୍ଗେ ସାଙ୍ଗେ ନୋଟ୍ କରିଦେଇଥିବ ବୋଲେ ସାଙ୍ଗେ ସାଙ୍ଗେ ମାଇଣ୍ଡରେ ଆସିଯିବ। କାହିଁକି ନୋଟ୍ କର ଆଜି? ଏତେ ରାତିରେ ପଚାରନ୍ତିନି ତମକୁ, କାହିଁକି ନୋଟ୍ କର? କାହିଁକି ଏତେ ଡେରିରେ ଆଇଲ ଆଜି? ଟିପିକି ଲେଖା ହବ। ମୁଁ କ'ଣ କରେ ଜାଣିଛ? ମୁଁ କପି ରଖେ, କ'ଣ କରେ, ଛକି ଶୂନ ଖେଳେ। ମୁଁ ସେଇଆ ଭାବିଲି କାଳେ ତମେ ଖେଳୁଥିବ, କିଛି ନ ମିଳିଲେ ଛକି ଶୂନ ନିଜେ ନିଜେ କାଟିକି ଗାର। ଛକି ଶୂନ ଖେଳ ଜାଣିଛ? ହଁ ଜାଣିଛି ମ୍ୟାମ୍। କେବେ ଖେଳିଛ ଘରେ ବାହାଘର ପରେ? ଖେଳିଛି, ଖେଳିଲେ କହିବି ଏ କୋଉଠୁ ଗୋଟେ ଛୁଆକୁ ଧରିକି ପଳେଇ ଆସ। ଏଇଟା କିଏ କୁହନ୍ତି, ଏ କଥାଟା କିଏ କୁହନ୍ତି ଯେ କୋଉଠୁ ଏ ଛୁଆକୁ ଧରିକି ପଳେଇ ଆସିଛ? ଫାଷ୍ଟ ତ ମା କୁହନ୍ତି, ଆଉ ମୋ ନଣନ୍ଦ, ସେ ସବୁଠାରୁ ଅସଲ ଲୋକଙ୍କ ନାଁଟା ଧରୁନାହାନ୍ତି ସେ। ଦେଖ ଏଇଟା ବଡ ମାନେ ଡିପ୍ଲୋମାଟିକ୍ ଆନ୍ସର ହେଲା ଏଇଟା। ଏଇଟା ନା ପ୍ରଥମେ କିଏ କହନ୍ତି ଛୁଆଟାକୁ ଧରିକି ଆଣ, କୁହ ଖୋଲିକିରି କୁହ, ଏଇଟା ଏଇଟା ବଢ଼ିଆ ସୁନ୍ଦର ମଞ୍ଚ ନା ଏଇଟା, ଖୋଲିକିରି ସ୍ୱାମୀ କୁହନ୍ତି। ଟୋଟାଲ ବଜେଟିଂ କେତେ ଥିଲା? ସବୁ 2500 ଭିତରେ ଥିଲା, ଗୋଟେ ସୁନ ପାମ୍ପୁଡ଼ି ଏକ୍ସଟ୍ରା ଆଣି ପକେଇଥିଲି ବୋଲି ସେଇଟା ଟିକେ ବଜେଟ ଆଉଟ୍ ଅଫ୍ ବଜେଟ ହେଇଗଲା। କେତେ ହେଲା? ତା ରେଟ୍ ମୋତେ ଆକ୍ଚୁଆଲି ଜଣା ନାହିଁ। ଆମେ ଲେଖିବା 2500 ପ୍ଲସ ସୋମ ପାମ୍ପୁଡ଼ି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ବଜେଟ୍ ଦେଇସାରିଛନ୍ତି, ସମସ୍ତେ ନିଜ ନିଜର ହିସାବ ଦେଇଛନ୍ତି, ସଉଦାର ହିସାବ ବି ଦେଇଛନ୍ତି। ସୋ ବର୍ତ୍ତମାନ ଆମେ ଡାଇରେକ୍ଟଲି ଯିବା ଜଜେସ୍ ମାନଙ୍କ ପାଖକୁ, ଜାଣିବା ଆପଣଙ୍କ ସଉଦା ବା ଆପଣଙ୍କ ବଜେଟ୍କୁ ନେଇ ସେମାନେ କ'ଣ ମତ ରଖିବେ। ଆରମ୍ଭ କରି ପୁପି ଭାଇ ଆପଣଙ୍କ ପାଖରୁ। ମତେ ଲାଗେ ଯେ ସମସ୍ତଙ୍କର ଗୋଟେ ଜୀବନର ଗୋଟେ ଇଏ କହିପାରିବା ଯେ ଏଇଟା ଅଭ୍ୟାସ, ଆମେ ସମସ୍ତେ ଯାଉ, ଆମକୁ ଯିବାକୁ ପଡ଼େ ବେଳେବେଳେ। କେଉଁ କିଛି ଘରେ ଥାଏ ସ୍ୱାମୀ କରନ୍ତି, କିଛି ଘରେ ଥାଏ ଯେଉଁଠି ସ୍ତ୍ରୀମାନେ ବି କରନ୍ତି।
ବା କେତେବେଳେ ଏମିତି ଏବେ ହୁଏ କି ଘରର ମୁରବୀ ସେ ନିଜେ କୁହନ୍ତି ନା ନା ସବୁ ଜିନିଷ ମୁଁ ଯାଇକି ନେଇ ଆସିବି କିନ୍ତୁ ସତ କହିବି ଯାହା ଆଣିଛନ୍ତି ନ ଆଣିଛନ୍ତି କିନ୍ତୁ ଯେମିତି ଆପଣ ବୁଝେଇଲେ ସେଇଟା ବହୁତ ବଢ଼ିଆ ଲାଗିଲା ମୋତେ ତ ପ୍ରଥମ ନିହାରବାଳା ମ୍ୟାଡ଼ାମ ମୋତେ ଲାଗିଲା ଯେ ହଠାତ୍ ଆପଣ ଗୋଟେ ଭିନ୍ନ ଦୁନିଆକୁ ଚାଲିଯାଇଛନ୍ତି ଆପଣ କେବଳ ଘରେ ଉଠିଲେ ବୋଧେ କହୁଥିବେ ଦେଖ ତେଲ ପଡ଼ିବ ନାହିଁ ଆଜି ଖାଇବାରେ ସିଝା ସବୁ ଖାଇବେ ଭଲ ଆକ୍ଚୁଆଲି ମୁଁ ହେଲ୍ଦି ଫୁଡ୍ ବନାଏ ବଟ୍ ଇନ୍ ଏ ଟେଷ୍ଟିୟର ୱେ ଏମିତି ନାହିଁ ଯେ ଏମିତି ସିଝା ସିଝି କରିକି ଦେଇଦେବି ମାନେ ମୁଁ ବେସନ ବି ନିଏ ବେସନର ଚିଲା ବନାଏ ଲାଇକ୍ ପିଆଜ ପକାଇବି ଲଙ୍କା ପକାଇବି ହାଲକା ଟିକେ ତେଲ ପକାଇଦେବ ସେକିବି ତ ସେ ଗୋଟେ ଅଲଗା ୱେରେ ମୁଁ ବନାଏ ମୁଁ କଥାଟାକୁ ଆପଣ ଅଦରୱାଇଜ୍ ନିଅନ୍ତୁ ମୋତେ ଭଲ ଲାଗିଲା ଅବିୟସ୍ଲି କହୁଛନ୍ତି ଜଜେସ୍ ମାନେ ଅଦରୱାଇଜ୍ ନେବେନି ମୁଁ କହୁଛି ମୋତେ ଆକ୍ଚୁଆଲି ଭଲ ଲାଗିଲା ଦ ୱେ ତ ଆପଣଙ୍କ ଠିକ୍ ସାଇଡ୍ରେ ଆଉ ଜଣେ ଅଛନ୍ତି ସେ ବିନ୍ଦାସ ମୋତେ ଯାହା ଭଲ ଲାଗିବ ମୁଁ ସେୟା ନେବି ଆପଣ ଦବା କଥା ଥିଲେ ଦେଇଦେଲେ ଏବେ ଆମେ କିଣିବୁ ଆମ ହିସାବରେ ଆମେ ଘରକୁ ନେବୁ ଆଉ ଏଇଠି ରତ୍ନମଣି ମ୍ୟାଡ଼ାମ ଆପଣ ଅତି ସୁନ୍ଦର ଭାବରେ ଯେହେତୁ ଆପଣ ଗୋଟେ ଜବ୍ କରୁଛନ୍ତି ଆପଣ ପୁରା ବୁଝିଯାଇଛନ୍ତି ମୋର କ'ଣ ଦରକାର ଆଉ ମୋତେ ଲାଗୁଛି କମ୍ପିଟିସନ୍ ପାଇଁ ପ୍ରିପେୟାର୍ଡ ହେଇକରି ଆପଣ ବୋଧେ କିଣାକିଣି କଲେ ମୋତେ ହଠାତ୍ ଲାଗିଲା କିନ୍ତୁ ଭଲ ଲାଗିଲା ତା ସହିତ ଶୁଭଶ୍ରୀ ମ୍ୟାଡ଼ାମ ବହୁତ ସ୍ୱିଟ୍ଲି ଆପଣ ଆପଣଙ୍କ ପ୍ରଡ଼କ୍ଟ ବିଷୟରେ କହିଲେ କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଆମର ଆଞ୍ଚଲ ମ୍ୟାଡ଼ାମ ମୋତେ ଆପଣ ଆପଣଙ୍କ ବାହାଘର ବୋଧେ ଛଅ ମାସ ବି ହେଇନି ବୋଧେ ଥ୍ରୀ ମନ୍ଥ ପ୍ଲସ୍ ମାନେ 3.5 ବର୍ଷ ହେଇଗଲା ନାଇଁ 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 କ'ଣ କହିଲେ ଥ୍ରୀ ମନ୍ଥ ପ୍ଲସ୍ ମୁଁ ଯେତେ ଯୋଡ଼ି ପାରିବି ପ୍ଲସ୍ରେ ଆମେ ଯେତେ ଯୋଡ଼ି ପାରିବା ନା ଆପଣ ତ ଆମକୁ ଦେଇଦେଲେ ସୁଯୋଗ ଆପଣ କହିଲେ ଥ୍ରୀ ମନ୍ଥ ପ୍ଲସ୍ ପ୍ଲସ୍ରେ ମୁଁ 3 ବର୍ଷ ଯୋଡ଼ିଦେଲି କିନ୍ତୁ ଆପଣ ବହୁତ ସ୍ୱିଟ୍ଲି ଯେହେତୁ ଆପଣ 3 ମାସ ମାତ୍ର ହେଇଛି ବା 3.5 ମାସ ହେଇଛି ଆପଣ ଆପଣଙ୍କ ୱେରେ କଲେ ତ ଓଭରଅଲ୍ ଏଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା ଆଉ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆମ ଲାଇଫ୍ରେ ସମସ୍ତଙ୍କ ଜୀବନରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଇଏ ଗୋଟେ ଟାସ୍କ ଗ୍ରାଣ୍ଡ ଫିନାଲେ ଏଇଠି ମୁଁ ମାର୍କସ୍ ଆଡ଼କୁ ଏତେ ବେଶୀ କହିବି ନାହିଁ ମୋର ଅଫ୍ ଅ ସେଲିବ୍ରେସନ୍ କାରଣ ଆଉ କିଛି ମୁହୂର୍ତ୍ତ ପରେ ଶେଷରେ ସେଇ ମୁହୂର୍ତ୍ତକୁ ଆମେ ପହଞ୍ଚିବା ଯେଉଁଥିରେ କିଏ ଜଣେ ଯେଉଁଥିପାଇଁ ଯେଉଁ ଯାତ୍ରାଟି ଆରମ୍ଭ ହେଇଥିଲା ସମସ୍ତେ ସମ୍ପୂର୍ଣ୍ଣ ଲକ୍ଷ୍ମୀ କିନ୍ତୁ ଜଣେ କିଏ ସେ ତା ଯେଇ ବର୍ଷର ହିଷ୍ଟ୍ରିରେ କିନ୍ତୁ ରହିଗଲା ଯେଉଁ 10 ଜଣ ଏଇଠି ଅଛନ୍ତି ଆପଣମାନେ ହେଉଛନ୍ତି ପ୍ରଥମ ବର୍ଷ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଫାଇନାଲିଷ୍ଟ ନିଜ ପାଇଁ ଗୋଟେ ଜୋରଦାର ତାଳି ଆଉ ଥ୍ୟାଙ୍କ ୟୁ ଫର୍ ଦିସ୍ ଥ୍ୟାଙ୍କ ୟୁ ପୁପିଆଇ ବର୍ତ୍ତମାନ ଯିବି ସ୍ମିତା ଆପା ଆପଣଙ୍କ ପାଖକୁ କ'ଣ କହିବେ ମୋତେ ପ୍ରଥମ ତ ମାନେ ଭେରାଇଟି ଅଫ୍ ସିଲେକ୍ସନ୍ ଗ୍ରୋସରୀ ଜିନିଷ ଆଣିବାଟା ବଢ଼ିଆ ଲାଗିଲା ଆଣ୍ଡ ଭେରି ପ୍ରାଉଡ଼୍ କି ଆଜି ଆମେ ଗ୍ରାଣ୍ଡ ଫିନାଲେରେ ପହଞ୍ଚିକି ସମସ୍ତଙ୍କୁ ପ୍ରାଉଡ଼୍ ଫିଲ୍ କରୁଛୁ ଆମେ କୋ ଜଜେସ୍ ମୁଁ ନିଜେ ଫିଲ୍ କରୁଛୁ ପ୍ରାଉଡ଼୍ ଆଉ ଆମର ମାନେ ଘରେ ଘରେ ପରିଚିତ ଗୀତା ବାପା ଏବଂ ନମିତା ମ୍ୟାମ୍ ମଧ୍ୟ ମାନେ ସେମାନେ ବି ପ୍ରାଉଡ଼୍ ଫିଲ୍ କରୁଛନ୍ତି ନିଶ୍ଚିତ କରୁଥିବେ ଇଭେନ୍ ଲୋରିଆ ଆଉ ମଳୟ ତମେ ବି ପ୍ରାଉଡ଼୍ ଫିଲ୍ କରୁଛ ଇଭେନ୍ ସମସ୍ତେ ଆମେ ପ୍ରାଉଡ଼୍ ଫିଲ୍ କରୁଛୁ ସେକେଣ୍ଡ ଆସି ସୁବର୍ଣ୍ଣଲଗ୍ନା ମ୍ୟାଡ଼ାମ୍ ଆପଣ ବଢ଼ିଆ ଭାବରେ ପୁରା ଠିକ୍ କହିଲେ ଯାହା ମୋତେ ଭଲ ଲାଗୁଛି ମୁଁ ସେଇଆ ହିଁ ନେବି ବାସ୍ ଯାହା ହେଉଛି ହଉ ସମସ୍ତଙ୍କୁ ଖଟା ରାଗ ଯାହା ଭଲ ମୋତେ ମିଠା ଭଲ ଲାଗେ ଆଉ ରତ୍ନମଣି ମ୍ୟାଡ଼ାମ୍ ଆପଣ ପୁରା କଟ୍ ଟୁ କଟ୍ ପୁରା ଥିଲେ ବିକଜ୍ ଆପଣ ଘର ଏବଂ ଜବ୍ ଦୁଇଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି କେଉଁଟା କ'ଣ କେମିତି କ'ଣ ସବୁ ଆପଣ ପୁରା ମାଇଣ୍ଡ ସେଟ୍ ପୁରା କାଲ୍କୁଲେସନ୍ ପ୍ରପର୍ଲି ଆପଣ କରିକି ଷ୍ଟିକ୍ କହିକି ଆପଣ ସେଇ ହିସାବରେ କିଣିଛନ୍ତି ମୋତେ ସେ ଲାଗୁଛି ଭଲ ଲାଗିଲା ସେ ବି ବହୁତ ବଢ଼ିଆ କଥା କମ୍ ସମୟରେ ଇଏ ବି ଗୋଟେ କମ୍ କଥା ନୁହଁ ଭେରି ନାଇସ୍ ଆଉ ଶୁଭଶ୍ରୀ ମ୍ୟାଡ଼ାମ୍ ବଢ଼ିଆ ଭାବରେ ବୁଝେଇଦେଲେ ସାଧା ସିଧା ଭାବରେ ବୁଝେଇଦେଲେ ଏତିକି ଜିନିଷ ଏଇଆ ସମସ୍ତଙ୍କୁ ପସନ୍ଦ ବୋଲି ଆପଣଙ୍କୁ ଯେଉଁଟା ଭଲ ଲାଗେ ସେ ବି ଆପଣ ବହୁତ ହି ବଢ଼ିଆ ଭାବରେ ନେଇ ଆଣି ଥୋଇବାକୁ ଚେଷ୍ଟା କରିଛନ୍ତି ଏଇଟା କମ୍ କଥା ନୁହଁ କାରଣ ଗ୍ରାଣ୍ଡ ଫିନାଲେରେ ସେ ପହଞ୍ଚିକି ସାରା ଓଡ଼ିଶାରୁ ଏତେ ଜଣ ସମସ୍ତଙ୍କ ଭିତରୁ ଆପଣମାନେ ଆସି ପହଞ୍ଚନ୍ତି ମାନେ ଏଇଟା କେତେ ଗର୍ବର କଥା ଆଉ ଆଚଲ ମ୍ୟାଡ଼ାମ୍ ଆପଣ ଆମର କୁନି ବୋହୁ ଗେଲି ବୋହୁ ଆଉ ଯାହା ବି କହନ୍ତି ଗେଲେଇ ଗେଲେଇ ବଢ଼ିଆ ଭାବରେ କୁହନ୍ତି ଥ୍ୟାଙ୍କ ୟୁ ଆପଣଙ୍କର ମଧ୍ୟ ବହୁତ ହି ଭଲ ଲାଗିଲା ଆପଣମାନେ ସମସ୍ତଙ୍କୁ ସତ କହିବି ହ୍ୟାଟ୍ସ ଅଫ୍ ବହୁତ ବହୁତ ଧନ୍ୟବାଦ ସ୍ମିତା ଆପା ସ୍ୱିଟି ଆପା ଆପଣଙ୍କ ପାଖକୁ ଆସିବି ଆଜି ମୁଁ ବିଲକୁଲ ଜଜମେଣ୍ଟ ମୁଡ଼୍ରେ ନାହିଁ ମୁଁ ଫାଷ୍ଟରୁ କହିଦେଇଛି ଆଜି ଇଚ୍ଛା ହେଉଛି ଖାଲି ଏନ୍ଜୟ କରିବା ପାଇଁ ବସିକି ତାଳି ବଜାଇବା ପାଇଁ ଯେତେବେଳେ ସେମାନେ ଡ୍ୟାନ୍ସ କରୁଛନ୍ତି ନିଜେ ଉତ୍ପାଦ ହେବା ପାଇଁ ଆଜି ମୁଁ ଆକ୍ଚୁଆଲି ସେଇ ମୁଡ଼୍ରେ ଅଛି ଆଚ୍ଛା କିନ୍ତୁ କ'ଣ କରିବେ ବସେଇ ଦେଇଛନ୍ତି ତ ଟିକେ ଟିକେ କହିବି ଦେବି ଆପଣମାନେ ସମସ୍ତେ ବହୁତ ସୁନ୍ଦର ପ୍ରୟାସ କରିଛନ୍ତି ଆଉ ସବୁଠୁ ବଡ଼ କଥା ହେଲା ସମସ୍ତଙ୍କ ଗ୍ରୋସରୀ ସପିଂରେ ତାଙ୍କର ନିଜର ପର୍ସନାଲିଟି ଗୁଡ଼ାକ ଦେଖାଯାଉଥିଲା ଯେମିତି ନିହାରବାଳା ମ୍ୟାମ୍
ତାଙ୍କର ଯେଉଁ ପର୍ସନାଲିଟି ତାଙ୍କ ଅଡିସନ୍ ଟାଇମ୍ରୁ ମୋର ମନେ ଅଛି ସିଏ କୁହନ୍ତି ମୁଁ ଟିକେ ଫିଟନେସ୍ କନସିୟସ୍, ମୁଁ ଟିକେ କ୍ୟାଲୋରିଜ୍ ଆଣ୍ଡ ଇଏ ଏଗୁଡ଼ା କାଲକୁଲେଟ୍ କରିକି ଖାଏ, ସେ ଜିନିଷର ଝଲକଟା ଆଜି ବି ଦେଖେଇଦେଲେ ଆଉ ପୁରା ଭଲସେ ବୁଝେଇଦେଲେ, ଏଥିରେ ଭାଇଟାମିନ୍ସ ଅଛି, ଏଥିରେ ମିନେରାଲ୍ସ ଅଛି, ଏଥିରେ ଇଏ ଅଛି, ଏଥିରେ ସିଏ ଅଛି, ଆଉ ମୋତେ ଯଦି କୁହାଯିବ ଏ ପାଞ୍ଚ ଜଣଙ୍କ ଭିତରେ ମୁଁ ସେଇ ସପ୍କୁ ଆଗ ଯିବି, ମାନେ ନିହାରବାଳା ମ୍ୟାମ୍ଙ୍କ ପାଖରେ। କିନ୍ତୁ ମଝିରେ ମଝିରେ ଯେଉଁ ଛୁଟି ଦିନ ଗୁଡ଼ାରେ ଟିକେ ନୁଡ଼ଲ୍ସ, ଟିକେ ଚକୋଲେଟ୍ସ, ଟିକେ ଏପଟ ସେପଟ ବି ହେବାକୁ ପଡ଼ିବ, ସେଥିପାଇଁ କାହାକୁ ବି ଛାଡ଼ିପାରିବି ନାହିଁ। କିନ୍ତୁ ଯାହା ବି ହଉ ପର୍ସନାଲିଟି ସମସ୍ତଙ୍କୁ ଦେଖାଗଲା। ଆମ ଶୁଭଲଗ୍ନା ମ୍ୟାମ୍ଙ୍କ ବିଷୟରେ କ'ଣ କହିବି, ତାଙ୍କ ପର୍ସନାଲିଟି, ସେ ତ ସୁଇଟ୍ ସୁଇଟ୍, ସେ ତ କ୍ୟୁଟ୍ କ୍ୟୁଟ୍। ଆମ ସ୍ୱାମୀଙ୍କର ମାନେ ଆପଣଙ୍କ ସ୍ୱାମୀଙ୍କର ପୋହା ହେଇଗଲା ରେଡ଼ି, ବାକି ସବୁ ମିଠା ଜିନିଷ ମୁଁ ଖାଇବାକୁ ଭଲ ଲାଗେ, ମୁଁ ମୋର ଖାଇଦେବି, ଆଉ ମୋତେ ଯାହା ଭଲ ଲାଗେ ମୁଁ ମୋର ନେଇ ଆସିବି। ଆଉ ମ୍ୟାଡ଼ାମ୍ ସିଏ ଯେହେତୁ ଜବ୍ କରିଛନ୍ତି, ତା ସହିତ ତାଙ୍କର ଛୁଆ ଆଉ ଘରର ଦାୟିତ୍ୱ, ବାହାରର ଦାୟିତ୍ୱ, ସବୁ ଜିନିଷ ଭିତରେ ସେ ବହୁତ କାଲକୁଲେଟିଭ। ମୁଁ ଯେମିତି କହିଲି ନା ସମସ୍ତ ନିଜର ପର୍ସନାଲିଟି ଦେଖାଯାଉଛି, ସେ ବହୁତ କାଲକୁଲେଟିଭ ଯେ ମୋର ଏଇଆ ଦରକାର, ମୋର ଏଇଆ ହିଁ ଖର୍ଚ୍ଚ କରିବାର ଅଛି, ବା ଏଇଆ ହିଁ ଆଣିବାର ଅଛି। ତାଙ୍କ ମୁଣ୍ଡଟା ବହୁତ ଷ୍ଟେବୁଲ, ତାଙ୍କ ମାଇଣ୍ଡଟା ବହୁତ ଷ୍ଟେବୁଲ, ସେ ଜାଣିଛନ୍ତି ମୋତେ କ'ଣ କରିବାର ଅଛି, ଆଉ ଯାହା କରିବାର ଅଛି ସେ ସେଇଥିପାଇଁ ହିଁ କାମ କରିବେ। ତ ସେଇ ଜିନିଷଟା ଆପଣଙ୍କର ବହୁତ ଭଲ ଲାଗିଲା। ଆପଣଙ୍କୁ ମୁଁ ଆଉ କ'ଣ କହିବି, ମୋତେ ଯାହା ଖାଇଲେ ବାନ୍ତି ଲାଗେ, ମୋତେ ସବୁ ଖାଇଲେ ବାନ୍ତି ଲାଗେ, ସୋ ମୁଁ ଆଚାର ଟିକେ ଖାଇଦିଏ, କିନ୍ତୁ ନୁଡ଼ଲ୍ସ ମୁଁ ଦିନ ସାରା ଖାଇପାରିବି, ରାତି ସାରା ଖାଇପାରିବି, ମୋତେ ସେଇଟା ଖାଇଲେ ବାନ୍ତି ଲାଗେ ନାହିଁ। ଏଇଟା ଗୋଟେ ନିଆରା କଥା ଟିକେ କହିଲେ। ଆଉ ଆପଣ କୁନି ବୋଉକୁ କ'ଣ କହିବି, ମୁଁ କୁନି ବୋଉକୁ ତ ଆମେ ଗଣୁନୁ, ସିଏ ତ ଆମର କୁନି ବୋଉ, ଯେମିତି ଘରେ ଗେହ୍ଲାରେ ରୁହନ୍ତି, ସ୍ନେହରେ ରୁହନ୍ତି, ଏଠି ବି ସେମିତିଆ। ତ ଆପଣଙ୍କୁ, ଆପଣ ଯାହା ଆପଣଙ୍କ ତିନି ମାସର ଏକ୍ସପିରିଏନ୍ସ ଭିତରେ କଲେ, ବହୁତ ଭଲ କାମ କଲେ, ସମସ୍ତଙ୍କ ପାଇଁ ତାଳି, ବହୁତ ସୁନ୍ଦର ପ୍ରୟାସ, ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ସ୍ୱିଟିଅପ୍ପା। ବର୍ତ୍ତମାନ ଆସିବି ଆମ ମ୍ୟାଡ଼ାମ୍ ମାନଙ୍କ ପାଖକୁ, ଆମର ସ୍ପେଶାଲ ଆଜିର ମ୍ୟାଡ଼ାମ୍। ପ୍ରଥମେ ଗୀତାପ୍ପା ଆପଣଙ୍କ ପାଖରୁ ଆରମ୍ଭ କରିବି। ନା ଲୋରିଆ, ଆଜ୍ଞା, ପ୍ରକୃତରେ ପରିଚୟ ଦେଇଦେଲେ, ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ପରିଚୟ ମାନେ ଦେଇଦେଲେ ସୁନ୍ଦର ଭାବରେ। ଜେଜା ଯିଏ ଚିନ୍ତା କରିକି ତାଙ୍କ ଘର ଲୋକ ବା ସେମାନେ ନିଜେ ନିଜେ କ'ଣ ପସନ୍ଦ କରନ୍ତି ଖାଇବା ପାଇଁ, ସେଇ ଅନୁସାରେ ସେମାନେ ବଜେଟ୍ ତିଆରି କରିଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି, ଯେଉଁଟାକି କେତେବେଳେ କେହି ଚିନ୍ତା କରିନଥିବେ ସେ ସେୟା ଚିନ୍ତା କରିକି ସବୁ ଗ୍ରୋସରୀ କରିଛନ୍ତି, ଗ୍ରୋସରୀ ହଉ ବା ଅନ୍ୟାନ୍ୟ ଘରକରଣା ଜିନିଷ ସେମାନେ କିଣିକି ଆଣିଛନ୍ତି, ସେଇଟା ହେଉଛି ବହୁତ ବଡ଼ ଆମ ପାଇଁ। ବହୁତ ବହୁତ ଧନ୍ୟବାଦ ତୁମ ସମସ୍ତଙ୍କୁ, ଅଲ୍ ଦ ଭେରି ବେଷ୍ଟ। ବହୁତ ବହୁତ ଧନ୍ୟବାଦ ଗୀତାପ୍ପା। ଫାଇନାଲି ଯିବା ଅମିତା ମ୍ୟାମ୍ ଆପଣଙ୍କ ପାଖକୁ। ସମସ୍ତେ ଯାହା କହିଲେ ମୁଁ ବି ସେଇଆ କହୁଛି, ଆଉ କିଛି କହିବାର ନାହିଁ, ସମସ୍ତେ ଗୋଟେ ଗୋଟେ ବଢ଼ିଆ ସୁଗୃହିଣୀ, ସମସ୍ତେ ସମସ୍ତଙ୍କର ମନ ଲାଖେ ଜିନିଷ ନେଇ ଆସିଲେ, ଆଉ ବହୁତ କମ୍ ପଇସାରେ ନେଇକି ଆସିଛନ୍ତି। 2500 ଟଙ୍କାରେ କ'ଣ ବି ଆଉ ହେଇପାରିବ, ତ ବହୁତ ବହୁତ ଜିନିଷ ନେଇକି ଆସିଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଲଗେଇ ରହ। ଯାହା ହଉ ଆପଣମାନେ ଭଲ କି ଲାଗି ରହିଛନ୍ତି ପ୍ରକୃତରେ, ଜଜେସ୍ ମାନେ ବହୁତ ସୁନ୍ଦର କମେଣ୍ଟ ଦେଲେ, ଆଣ୍ଡ ଯେହେତୁ ଫିନାଲେ ଆମେ ଚାହିଁବୁ ଆପଣମାନେ ଫିନାଲେର ମଜା ବି ନିଅନ୍ତୁ। ଆପଣମାନଙ୍କୁ ଟିକେ ଏବେ ସମୟ ଦେବା, ଆପଣମାନେ ବି ଟିକେ ଆରାମ କରିବେ, ଆଉ ଏସବୁ ଦେଖିକି ମୋର କିଛି ଲାଭ ହବ କ'ଣ, ଏସବୁ ଦେଖିକି ଏତେ କଷ୍ଟ କରି ଏତେ ଦିନ ଧରିକି ମୁଁ ଯୋଉ ଭାଉଜ ମାନଙ୍କ ସାଙ୍ଗରେ ରହିଲି, ଏସବୁ ଜିନିଷ ଭାଉଜ ମାନେ ମତେ ଦେଇକି ଯିବେ ନା, ତମେ କଣ ଯୌତୁକ ନେଇକି ଯିବ କି, ପରିଶ୍ରମ କରିଛନ୍ତି ଆମ ଫାଇନାଲିଷ୍ଟ, ଫାଇନାଲିଷ୍ଟ କଣ ଛୋଟ କଥା, ଏସବୁ ଆପଣ କିଣିଛନ୍ତି ଆପଣଙ୍କ ପରିଶ୍ରମ, ତେଣୁକରି ଫଳାଫଳ ବି ଆପଣ ମାନେ ନିଜେ ନେଇକି ଯିବେ, ମାନେ ଯେତିକ ସଉଦା ଆପଣ କିଣିଛନ୍ତି ସେ ସବୁ ଏଠୁ ସିଧା ଘରକୁ ନେଇକି ଯିବେ। ଖାଲି ଖାଲି ଚକୋଲେଟ୍ ଚକୋଲେଟ୍ସଟା ଖାଲି ଏଇଠି ବାଣ୍ଟି ଦେଇକି ପଳାନ୍ତୁ, ଆମେ ଯୋଉ ଗାଇଲୁ ଏତେ ଯାଇକି ଟିକେ ଟିକେ ବାଣ୍ଟି ଚକୋଲେଟ୍ସ ଖାଇଲେ ଟିକେ ଆଉ ଟିକେ ଭଲ ସ୍ୱର ବାହାରିବ। ଦେଖନ୍ତୁ ସେଠି ବାଣ୍ଟି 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 ଆପଣ ଘରକୁ ନେଇକି ଯିବେ ଆଉ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ୟାକୁ ଘରକୁ ନେଇପାରନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ନିଜ ନିଜ ଆସନରେ ଆପଣମାନେ ଅଳଙ୍କୃତ କରନ୍ତୁ। ଗୋଟେ ଜୋରଦାର ତାଳି ହେଇଯାଉ ଆମର ପାଞ୍ଚ ଜଣ ପ୍ରତିଯୋଗୀଙ୍କ ପାଇଁ। ଦର୍ଶକ ବନ୍ଧୁ, ସମସ୍ତଙ୍କ ଭିତରେ ସିଏ ହେଉଛନ୍ତି ସବୁଠୁ କୁନି, ମାନେ କୁନି ବୋହୁ ଆମର, ବେଶୀ କହିବା ଆଜ୍ଞା ଦରକାର ନାହିଁ, କୁନିଟେ ହେଇଛନ୍ତି ଆଜ୍ଞା। ନାଚ ଦେଖିଲା ଖଣି ଆପଣ ବି କହିବେ ଆମ ଘରେ ବି ଏମିତି କୁନି ବୋହୁଟେ ଆସନ୍ତା କି ଆଜ୍ଞା। ହଁ, ସମୟ ହେଇଯାଇଛି ବର୍ତ୍ତମାନ ଦେଖିବା ଅନୁଗୁଳରୁ ଆସିଥିବା ଆଞ୍ଚଲ ମ୍ୟାଡ଼ାମଙ୍କ ପରଫର୍ମାନ୍ସକୁ। ଏମିତି ରଙ୍ଗ ଦେ ଲୋ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେ ଲୋ ଫୁଲ, ଏମିତି ରଙ୍ଗ ଦେ।
दर्शक बंधु बर्तमान ग्रांड फिनाले ए मंच रे समय हो आउ गोटे एंटरटेनमेंट देखिबा माने आउ टिके आगेबा टिके झुमिबा नाचिबा नले प्रोग्राम आगो को बढ़ो केमती बढ़ाओ तबे बर्तमान टिके नचिया पई आउ निजे नाचिया पई आसुंदी आमर बालेश्वर रु सुंदरी भाउजो शुभ लग्ना दर्शक बंधु
ବର୍ତ୍ତମାନ ଆଉ ପାଞ୍ଚ ଜଣ କେମିତି କ'ଣ କିଣାକିଣି କରିଥିଲେ ସେସବୁକୁ ପରଖିବା ପାଇଁ ଆମର ବିଚାରକ ରେଡ଼ି ହେଇସାରିଲେଣି। ତେବେ ରିକ୍ୱେଷ୍ଟ କରିବି ଆମର ବଞ୍ଚିଯାଇଥିବା ଆଉ ପାଞ୍ଚ ଜଣ ପ୍ରତିଯୋଗୀ ମଞ୍ଚକୁ ଆସିବେ। ରୋଜାଲିନ, ଲିପ୍ସାଲିନ, ଦୀପାଞ୍ଜଳି, ଇତିଶ୍ରୀ ଆଣ୍ଡ ଲାସ୍ୟମୟୀ, ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁଣି ଥରେ ଆମେ ଟିକେ ଫେରିବା ଆଉ ପାଞ୍ଚ ଜଣ ପ୍ରତିଯୋଗୀଙ୍କ ପାଖକୁ, ଯେଉଁମାନେ ଯାଇଥିଲେ ସପିଂ କରିବା ପାଇଁ। ଆଉ ଦିଆଯାଇଥିଲା ରୁହ, ଆଉ ଦିଆଯାଇଥିଲା 2500 ଟଙ୍କା, ମାନେ 2200 ରୁ 2500 ଟଙ୍କା ମଧ୍ୟରେ ଏମାନଙ୍କୁ କରିବାର ଥିଲା ଘରର ମାସିକିଆ ସଉଦାର କିଣାକିଣି। ଆଜ୍ଞା, ଆମ ପ୍ରତିଯୋଗୀମାନେ କିଣିସାରିଛନ୍ତି ସଉଦା, ସେମାନେ କ'ଣ କିଣାକିଣି କଲେ ଆପଣମାନେ ତ ଦେଖିଲେ, କିନ୍ତୁ ବର୍ତ୍ତମାନ ସମୟ ସେସବୁ ସଉଦାକୁ ପରଖିବେ ଆମ ଜଜେସ୍, ମାନେ କେତେ ସଉଦା ଆଣିଛନ୍ତି, କେତେ ଟଙ୍କାର ଆଣିଛନ୍ତି, ଆଉ କ'ଣ କ'ଣ ଆଣିଛନ୍ତି, ବାସ୍ ସେସବୁର ହିସାବ କିତାବ କରିବାର ସମୟ ଆଜ୍ଞା ଆସିଗଲାଣି। ହିସାବ କିତାବରେ ମୁଁ ଟିକେ ଢିଲା, ସେଥିଲାଗି ମୁଁ ସମୟ ଖାଇବିନି, ସିଧା ଆରମ୍ଭ କରିବି ରୋଜାଲିନ୍ ମ୍ୟାଡ଼ାମ୍ଙ୍କ ପାଖରୁ। ରୋଜାଲିନ୍ ମ୍ୟାଡ଼ାମ୍, ଆପଣଙ୍କର ମାସିକିଆ ସଉଦାରେ ଆପଣ କ'ଣ କ'ଣ ଆଣିଛନ୍ତି ହିସାବ ଜଣାନ୍ତୁ। ନମସ୍କାର ଜଜେସ୍, ମୋର ବଜେଟ୍ ଥିଲା 2500। ମୁଁ ଆକ୍ଚୁଆଲି ମୋର ଲାଷ୍ଟ ମନ୍ଥରୁ ବହୁତ ସାରା ଗ୍ରୋସରୀ ବଞ୍ଚିଯାଇଛି, ତେଣୁ ମୁଁ ଯଦି କିଛି ଏକ୍ସଟ୍ରା ଆଣିଥାନ୍ତି ମୋତେ ତାକୁ ନଷ୍ଟ ହୋଇଥାନ୍ତା, ସେଇଥିପାଇଁ ମୁଁ ଭାବି ଚିନ୍ତିକି ଅଳ୍ପ ଆଣିଛି। କାହିଁକିନା ମୋ ହଜବେଣ୍ଡ ବାହାରେ ରହନ୍ତି, ସିଏ ନିଜର କେୟାର ଜମା ବି ନେଉନାହାନ୍ତି, ବହୁତ ସାଇକ୍ଲିଂ ବହୁତ ଦୂର ଦୂର ପର୍ଯ୍ୟନ୍ତ କରୁଛନ୍ତି। ଲାଷ୍ଟ ମାନେ ବହୁ କିଛି ଦିନ ତଳେ ସେ ଏମିତି କ'ଣ ହେଲା, ସେନ୍ସଲେସ୍ ହେଇକି ସାଇକେଲରୁ ପଡ଼ିଯାଇଥିଲେ, ଆଉ ସେଇଥିପାଇଁ ମୁଁ ତାଙ୍କ ପାଇଁ ଗୋଟେ ପ୍ରୋଟିନ୍ ପାଉଡ଼ର ଆଉ ଗୋଟେ ହେଲ୍ଦି ଏନର୍ଜି ଇନ୍ଷ୍ଟାଣ୍ଟ ଏନର୍ଜି ଯେଉଁ ଡ୍ରିଙ୍କ ସେଇଟା ଆଣିଛି, ତା ସାଙ୍ଗରେ ବି ଗୋଟେ ଏଇଟା ଫ୍ରି ଥିଲା ଆଉ ହଜବେଣ୍ଡଙ୍କ ପାଇଁ, ସେ କାହିଁକିନା ବାହାରେ ରହୁଛନ୍ତି ଠିକ୍ସେ କେୟାର ନେଉନାହାନ୍ତି, ମୁଁ ସେଇଥିପାଇଁ ତାଙ୍କ ପାଇଁ ଏଇ ଦୁଇଟା ନେଇକି ଆସିଛି। ଆଉ ଅଟା ଆଣିଛି ଗୋଟେ 5 କେଜିର ମଲ୍ଟିଗ୍ରେନ୍ ଅଟା, ଆଉ ତା ସାଙ୍ଗରେ ବି ଗୋଟେ କିଚେନ୍ ଟାୱେଲ୍ ଫ୍ରି ଥିଲା, ଆଉ ମିଲ୍କ ପାଉଡ଼ର ଆଣିଛି। ଆକ୍ଚୁଆଲି ମୋ ପିଲାମାନେ ଆଉ ମୁଁ ଆମେ ରୁଟି ସାଙ୍ଗରେ ଏଇ ଯେଉଁ ମିଲ୍କ ପାଉଡ଼ରକୁ ରୋଲ୍ କରିକି ଖାଇବାକୁ ବହୁତ ଭଲ ପାଉ, କିଛି ନଥିଲେ ବି ଆମେ ରୁଟି ଆଉ ମିଲ୍କ ପାଉଡ଼ରକୁ ଏମିତି ରୋଲ୍ କରିକି ଆମେ ଖାଇଦେଉ। ଘରେ ତ କେହି ନଥାନ୍ତି, ହଜବେଣ୍ଡ ତ ପଳେଇଥାନ୍ତି, ଆମେ ଏମିତି କାମ ଚଳେଇ ଦେଉ ଆଉ। ଆଉ ମୋ ଛୁଆଙ୍କ ପାଇଁ ଆଣିଛି ଗୋଟେ କର୍ଣ୍ଣଫ୍ଲେକ୍ସ ଆଉ 2 ବିସ୍କିଟ୍, ଆଉ ଘରକୁ କେହି ଆସିଲେ ମୁଁ ତାଙ୍କୁ ଏମିତି ଇନ୍ଷ୍ଟାଣ୍ଟ ଦେବା ପାଇଁ ଗୋଟେ ଅରେଞ୍ଜର ସ୍କ୍ୱାସ୍ ଆଣିଛି, ଆଉ ସୁଜି ଗୋଟେ ଆଣିଛି, ଆଉ ତାପରେ ମୋ ପାଇଁ ଆଣିଛି ମୁଁ ଓମେନ୍ସ। ମୁଁ ଭଲ ରହିଲେ ମୋ ପିଲା ଭଲ ରହିବେ, ମୋ ଫ୍ୟାମିଲି ଭଲ ରହିବ, ସେଥିପାଇଁ ମୋ ପାଇଁ ଏଇଟା ଆଣିଛି। ଆଉ ଆଣିଛି ଏଇଟା ଗୋଟେ ସୋରିଷ ତେଲ, ଗୋଡ଼ ହାତ ଆକ୍ଚୁଆଲି ବହୁତ ଦରଜ ହେଇଗଲାଣି ଦୌଡ଼ା ଧାପଡ଼ା କରିକି ଗଲେ, ପୁରା ସୋରିଷ ତେଲ ରସୁଣ ମସାଜ କରିବି ପୁରା ଭଲସେ ଫୁଟେଇକି, ସେଥିପାଇଁ ସୋରିଷ ତେଲଟା ନେଇକି ଆସିଛି। ବହୁତ ବଢ଼ିଆ ମ୍ୟାଡ଼ାମ୍, ଆପଣ କହିଲେ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଏଇଟା, ମତଲବ ଅଛି ଆମକୁ ବି କିଣିକି ନେବାକୁ ପଡ଼ିବ, ବହୁତ ଅଛି ସମସ୍ତଙ୍କୁ ଟିକେ ଟିକେ ଦେଇଦେବି, ବାଟି ବାଟି ଯିବେ ମ୍ୟାଡ଼ାମ୍ କହିଲେଣି। କିନ୍ତୁ ଏସବୁ ଜିନିଷ କେତେ ଟଙ୍କା ଭିତରେ ରହିଲା? ଏଇଟା 2400 ମୋର ଆକ୍ଚୁଆଲି ଟିକେ ବେଶୀ ହେଇଥିଲା, 2500 ଆଉ 2-3 ମୁଁ ଆକ୍ଚୁଆଲି ବିଫୋର୍ ଟାଇମ୍ କରିଦେଇଥିଲି, ତାପରେ ଯେତେବେଳେ କହିଲେ ଟାଇମ୍ ଅଛି ମୁଁ ଯାଇକି ଆଉ 2-3 ଜିନିଷ ଉଠେଇ ଆଣିଲି, ସେଇଠୁ ମୋର 2-3 ଜିନିଷ ଆଉ ଏକ୍ସଟ୍ରା ହେଇଯାଇଥିଲା, 2500 ସମଥିଂ ହେଇଥିଲା ଏମିତି ଆଉ। ଓକେ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଲିପ୍ସାଲିନ ମ୍ୟାଡ଼ାମ କୁହନ୍ତୁ। ଫାର୍ଷ୍ଟଲି ଯେଉଁଟା ମୁଁ ସବୁବେଳେ ଡେ ଟୁ ଡେ ଲାଇଫ୍ରେ ହଜାଏ ସେଇଟା ଆଗ ଆଣିଛି, ତ ସେଇଟା ହେଉଛି ସେଫ୍ଟି ପିନ୍ ଆଉ ପାନିଆ, ଏଇଟା ବହୁତ ହଜାଏ ତ ଏଇଟା ଆଗ ଆଣିଛି। ତାପରେ ଆମ ଘରେ ଗୋଟେ ବେବି ଅଛି, ତା ପାଇଁ ଚକୋଲେଟ୍ ଆଣିଛି, ପାସ୍ତା ଆଣିଛି, ଲଙ୍କା ଆଣିଛି, ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ ଯେଉଁଟା ବହୁତ ୟୁଜ୍ଫୁଲ୍ ସମସ୍ତଙ୍କ ପାଇଁ ଝିଅ ପିଲାଙ୍କ ପାଇଁ, ସାନିଟାରୀ ନାପକିନ୍ ଆଣିଛି, ଅଟା ଆଣିଛି, ପେନ୍ ଆଉ ନୋଟବୁକ୍ ଆଣିଛି। ଆମ ଘରେ ଯେହେତୁ ଚାଉଳ ଚାଷ ହୁଏ ତ ମୁଁ ଖାଲି ବାସମତୀ ରାଇସ୍ ଆଣିଛି, ଆଉ ଉଷୁନା ଚାଉଳ କି ଅରୁଆ ଚାଉଳ ଆଣିନି, ଆଉ ଡାଲି ଆଣିଛି, ଚିନି ଆଣିଛି, ସୋୟା ଚଙ୍କ୍ସ ଆଣିଛି, ଲୁଣ ଆଣିଛି। ମୋ ଶାଶୁଙ୍କୁ ଡାଇବେଟିସ୍ ତ ମୁଁ ଏଇଟା ସୁଗାର ଫ୍ରି ବିସ୍କିଟ୍ ତାଙ୍କ ପାଇଁ ଆଣିଛି, ଖାଇସାରିଲା ପରେ ଚକୋଲେଟ୍ ଖାଇବାକୁ ମୋତେ ବହୁତ ଭଲ ଲାଗେ ତ ସେଥିପାଇଁ ମୁଁ ହାଜମୁଲ ଆଣିଛି, ଫିନାଇଲ୍ ଆଣିଛି, ସୋୟା ସସ୍, ଚିଲି ସସ୍, ସବୁ ସସ୍ ଆଣିଛି, ବାସନ ମଜା ପାଇଁ ଆଣିଛି। କ'ଣ ହବ ମ୍ୟାମ୍? ସବୁଥିରେ ଖାଇଲା ବେଳେ ୟୁଜ୍ କରିହେବ। କୋଉ କୋଉ ଖାଦ୍ୟ ସସ୍ ପଡ଼େ? ଚାଉମିନ୍, ଚାଇନିଜ୍ ଡିଶ୍ରେ ମ୍ୟାମ୍ ସବୁ ୟୁଜ୍ କରିହେବ। ଚାଉମିନ୍ ତ ଆଣ, ସେଇଟା ମ୍ୟାମ୍ ବଜେଟ୍ ବାହାରି ହେଇଗଲା ତ ଆର ମାସରେ ନେଇ ଆସିବୁ, ଏଇଟା ରଖିଦେଇଛୁ ସସ୍ଟେ। ତାପରେ ମସଲା ଆଣିଛି, ସୋପ୍ ଆଣିଛି, କାଜୁ ଆଣିଛି, ପାମ୍ପଡ଼ ଆଣିଛି, ଆଉ ଗୁଜୁରାତି ଆଣିଛି।
ତାପରେ ମତେ କ୍ଷୀରି କରିବାକୁ ବହୁତ ଭଲ ଲାଗେ ତ ମିଲ୍କ ମେଡ୍ ଆଣିଛି ଆପଣଙ୍କ ଆମାଉଣ୍ଟ କେତେ ହେଲା 2500 ଉପରୁ ହେଇଛି ମୁଁ ଆକ୍ଚୁଆଲି ଦୁଇଟା ଫିନାଇଲ୍ ଭୁଲରେ ନେଇ ଆସିଛି ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଦୀପାଞ୍ଜଳି ମ୍ୟାଡ଼ାମ ଆପଣ ହିସାବ ଦିଅନ୍ତୁ ନମସ୍କାର ଜଜେସ୍ ମୁଁ ପ୍ରଥମେ କହିବାକୁ ଚାହିଁବି ମୁଁ ଏଇଟା ମୁଁ ବ୍ରେକଫାଷ୍ଟରେ ମୁଁ ସବୁବେଳେ ପ୍ରିଫର କରେ ମୋ ହଜବେଣ୍ଡକୁ ମୁଁ ସବୁବେଳେ ଦିଏ ଏଇଟା ହିଁ ମୁଁ ବି ଖାଏ ତ ସେଥିପାଇଁ ଏଇଟା ହିଁ ମୁଁ ଫାର୍ଷ୍ଟ ମୁଁ ନେଇକି ଆସିଲି ଏଇଟା ମୋ ଫାର୍ଷ୍ଟ ଚଏସ୍ ଥିଲା ଦେନ୍ ସେକେଣ୍ଡ ଯେଉଁଟାକି ମୋ ସବୁ ଜିନିଷ ଭିତରୁ ବହୁତ ଏକ୍ସପେନ୍ସିଭ୍ ଥିଲା ସେଇଟା କ'ଣ ଥିଲା ଯେଉଁଟା ବହୁତ ୟୁଜ୍ କର ବ୍ରେକଫାଷ୍ଟରେ ମ୍ୟୁଜ୍ଲି ଦେନ୍ ମୋ ସବୁ ଜିନିଷ ଭିତରୁ ଯେଉଁଟାକି ବହୁତ ଏକ୍ସପେନ୍ସିଭ୍ ଥିଲା ତ ସେଇଟା ହେଲା ଘିଅ ଯେଉଁଟାକି ସବୁବେଳେ ଆଭେଲେବୁଲ୍ ନଥାଏ ତାପରେ ଆମ ପାଖରେ ବି ସେଇଟା ମିଳେନି ଯେଉଁଟା ଦେଶୀ ଗାଈର ଘିଅ ସେଇଟା ଜମା ମିଳେନି ଆଉ ସେଇଟା ବି ଆମର ପ୍ରାୟତଃ ସବୁବେଳେ ଆମ ଘର ଲୋକଙ୍କୁ ଥଣ୍ଡା ଲାଗି ରହୁଥାଏ ତ ସେଥିପାଇଁ ଏଇଟା ଗୋଟେ ଆୟୁର୍ବେଦିକ ବି ଉପଚାର ବି ହୋଇପାରେ ଘିଅ ସହିତ ଆମେ ଶୁଣ୍ଠି ମିଶାଇକି କିମ୍ବା ମହୁ ତୁଳସୀ ପତ୍ର ମିଶାଇକି ଖାଇଲେ ଥଣ୍ଡା କାଶ ସର୍ଦ୍ଦି ସବୁ ଦୂରୀଭୂତ ହୋଇଯାଇଥାଏ ତାପରେ ଡିଟର୍ଜେଣ୍ଟ କହିବାକୁ ଗଲେ ଆମର ଟିକେ ସଫା ସୁତୁରା ବହୁତ ଚାଲେ ତ କପଡ଼ା ସଫାସଫି ହୁଏ ସେଥିପାଇଁ ଜଲ୍ଦି ଏଇସବୁ ଜିନିଷ ଏଇଟା ସରିଯାଏ ତ ସେଥିପାଇଁ ମୁଁ ଦୁଇଟା ଭେରାଇଟି ଆଣିଛି ଡିଟର୍ଜେଣ୍ଟରେ ତାପରେ ମୋ ଜେଜେମାଙ୍କର ଡାଇବେଟିସ୍ ଅଛି ତ ତାଙ୍କ ହେଲ୍ଥ ପାଇଁ ମୁଁ ଏଇଟା ଦେଖିକି ସୁଗର ଫ୍ରି ଗୋଟେ ଟ୍ୟାବ୍ ନେଇକି ଆସିଲି ତାପରେ ମୁଁ ଯେମିତିକି ମୁଁ କହିଲି ମୁଁ ଏମିତି ଜିନିଷ ପ୍ରିଫର କରେ ଯେଉଁଟାକି ଦେଖିଲେ ମୋ ଘର ଲୋକ ଟିକେ ଖୁସି ହେଇପାରିବେ ତାଙ୍କ ଫେସ୍ରେ ଟିକେ ସ୍ମାଇଲ୍ ଆସିଯିବ ତ ସେଇଥିପାଇଁ ଏଇଟା ବି ଏଇ ପରଫ୍ୟୁମ୍ଟା ମୋର ମୋ ହଜବେଣ୍ଡଙ୍କର ଦୁଇ ଜଣଙ୍କର ଫେଭରେଟ୍ ତ ଯେତେବେଳେ ବି ମୁଁ ଆଣେ ଏଇ ପରଫ୍ୟୁମ୍ଟା ବି ଆଣେ ତ ଏଇଟା ବି ପାଇଲି ମୁଁ ସେଥିପାଇଁ ଏଇଟା ନେଇ ଆସିଲି ତାକି ସିଏ ବି ଟିକେ ଖୁସି ହେଇଯାଆନ୍ତୁ ଦେନ୍ ଏଇଟା ଗୋଟେ ପିନଟ୍ର ବଟର ତ ଏଇଟା ବି ମୁଁ ବ୍ରେକଫାଷ୍ଟରେ ପ୍ରିଫର କରେ ମୋ ଶ୍ୱଶୁରଙ୍କର ଏଇ ପେଷ୍ଟଟା ମାନେ ବହୁତ ହିଁ ଫେଭରେଟ୍ ସେ ସବୁବେଳେ ଆୟୁର୍ବେଦିକ ପେଷ୍ଟ ହିଁ ଚୁଜ୍ କରନ୍ତି ତ ଯେତେବେଳେ ବି ମୁଁ ସପିଂ କରିବାକୁ ଯାଏ ତାଙ୍କ ପାଇଁ ଏଇ ପେଷ୍ଟଟା ମୁଁ ନିହାତି ନେଇକି ଆସେ ଆଉ ଗୋଟେ ଜିନିଷ ଥିଲା ମୋ ଶାଶୁଙ୍କ ପାଇଁ ଗୋଟେ ସେମିତି ଆୟୁର୍ବେଦିକର ଗୋଟେ ଶ୍ୟାମ୍ପୁ ଥିଲା ତାଙ୍କର ବହୁତ ହି ଫେଭରେଟ୍ ବଟ୍ ସେଇଟା ମୁଁ ଆଣିପାରିଲିନି ମୋ ବଜେଟ୍ରୁ ବାହାରିଗଲା ବଜେଟ୍ରୁ ବାହାରିଗଲା ଆଜ୍ଞା ମ୍ୟାମ୍ ମୋତେ କ'ଣ ଛାଡ଼ିଦେଇକି ସେଇଟା ନେଇଆସିଥାନ୍ତା ଖୁସି ଟାଇମ୍ ହେଲାନି ତାପରେ ମୁଁ ଜଲ୍ଦି ଜଲ୍ଦି ଆଣିବାର ଥିଲା ତ ସେଇ ହିସାବରେ ଗଡ଼ବଡ଼ିରେ ମାନେ ଟିକେ ରହିଗଲା ସେଇଟା ଅପସୋସ୍ ରହିଗଲା ଆପଣଙ୍କର ଟୋଟାଲ୍ ବଜେଟ୍ଟା କହିଦିଅନ୍ତୁ କେତେ ହେଲା ସାର୍ ଆକ୍ଚୁଆଲି ମୋର 25ରୁ ଅଧିକା ହେଇଗଲା ଆଉ ଗୋଟେ ଜିନିଷ ଏକ୍ସଟ୍ରା ବି ରହିଗଲା ସେଥିପାଇଁ ଟିକେ 25ରେ ବି ଗୋଟେ ଏକ୍ସଟ୍ରା ଜିନିଷ ଆସିପାରିଲା ନାହିଁ ବାସ୍ ଆସିପାରିଲା କେତେ ହେଲା ବଜେଟ୍ଟା ଟୋଟାଲ୍ ଟୋଟାଲ୍ ତ କହିପାରିବିନି ବଟ୍ 25 ପ୍ଲସ୍ ଯାଇଛି ଆଉ ଓକେ ବହୁତ ବହୁତ ଧନ୍ୟବାଦ ଇତିଶ୍ରୀ ମ୍ୟାଡ଼ାମ୍ ମୋ ବଜେଟ୍ ଥିଲା 2500 ତ ମୁଁ ଆଣିଛି ମଷ୍ଟାର୍ଡ ଅଏଲ୍ ଦେନ୍ ରିଫାଇନ୍ ଅଏଲ୍ ଅଟା ଆଉ ବେସନ ଦେନ୍ ଆଣିଛି କର୍ଣ୍ଣଫ୍ଲୋର୍ ଆଉ ଆଣିଛି ହଳଦୀ ପାଉଡ଼ର ଯେତେ ସବୁ ମଷ୍ଟାର୍ଡ଼ ପାଉଡ଼ର ଦେନ୍ ଲୁଣ ଡାଲି ଆଉ ରାଇସ୍ ନୁଡ଼ଲ୍ସ ମିଲ୍କ ପାଉଡ଼ର ଆଉ ବିସ୍କିଟ୍ ଦେନ୍ ଭୁଜିଆ ଆଣ୍ଡ କ୍ୟାଚଅପ୍ ଅଛି ଆଉ ଏଇଟା ଅଛି ଆଚାର ଇତିଶ୍ରୀ ମ୍ୟାଡ଼ାମଙ୍କ ବିଷୟରେ କହିବି ଇତିଶ୍ରୀ ମ୍ୟାଡ଼ାମଙ୍କୁ 2500 ବା 2200-2500 ଯେଉଁଥିରେ କି ଆପଣ 2488 ନାଇଁ 2488 ଆପଣ ଆପଣଙ୍କ ବଜେଟ୍ ଭିତରେ ଆଣିଛନ୍ତି ବହୁତ ବହୁତ ଧନ୍ୟବାଦ ଫାଇନାଲି ଲାସ୍ୟମୟୀ ମ୍ୟାଡ଼ାମ ଆପଣ ନିଜର ହିସାବ ଦିଅନ୍ତୁ ମୋ ବଜେଟ୍ ଥିଲା 2500 ମୁଁ କିନ୍ତୁ 1200 ସଉଦା ଆଣିଛି 1200 ଆଜ୍ଞା ମୋର ଗୋଟେ ମିଷ୍ଟେକ୍ ଯୋଗୁଁ ମୋର 1200 ମୁଁ ସଉଦା ଆଣିଲି ମୁଁ ଆଣିଛି ଅଟା ଆଣିଛି ଅଟା ମୁଁ ମାସିକିଆ ସଉଦା ଆମର 25 ତାରିଖ କିଣା ହୁଏ ମାସିକିଆ ସଉଦା ଭାବିକି ମୁଁ କିଛି ଆଣିନି ଏମିତି କାହାକୁ କ'ଣ ଭଲ ଲାଗେ କରିକି ଦେବି ସେଇ ହିସାବରେ ମୁଁ ଆଣିଛି ମୁଁ ମିଲ୍କ ପାଉଡ଼ର ଆଣିଛି ଚାଉଳ ଆଣିଛି ଚିନି ଆଣିଛି ମୋ ଶାଶୁଙ୍କୁ ବହୁତ ଭଲ ଲାଗେ କ୍ଷୀର ପୋଡ଼ ପିଠା ସେଇଟା ମୁଁ ତାଙ୍କୁ କରିକି ଦେବା ପାଇଁ ଆଣିଛି ଆଉ କ୍ଷୀର ପୋଡ଼ ପିଠା ଆଉ କ୍ଷୀରି ବି କରିପାରିବି ଆଉ ଅଟା ତ ଆଣିଛି ଆଗକୁ ମୋ ପୁଅର ପୂଜା ଅଛି ଖୁଡ଼ୁମା କରିବା ପାଇଁ ମୁଁ ଅଟା ଆଣିଛି ଆଉ ଧନିଆ ପାଉଡ଼ର ଆଣିଛି ଧନିଆ ପାଉଡ଼ରଟା ମୁଁ 2 ଚାମଚ ସକାଳୁ ସବୁବେଳେ ବତୁରେଇକି ପିଏ ପାଣିଟା ପିଏ କାରଣ ମୋତେ ଥାଇରଏଡ଼୍ ଅଛି ସେଇଥିପାଇଁ ମୁଁ ଥାଇରଏଡ଼୍ ଧନିଆ ଧନିଆ ପାଉଡ଼ର ପିଇଲେ ଆଉ ଥାଇରଏଡ଼୍ ମେଡ଼ିସିନ୍ ଖାଇବାକୁ ପଡ଼ିବନି ନାହିଁ ସାର୍ ମ୍ୟାଡ଼ାମ 4 ବର୍ଷ ହେବ ମୋ ଥାଇରଏଡ଼୍ ହେଲାଣି ମୁଁ ଫୁଲି ଯାଇଥିଲି ପୁରା 85 kg ହେଇଯାଇଥିଲି ଏ ଧନିଆ ପାଉଡ଼ର 2 ଚାମଚ ପାଣିରେ ପକାଇକି ପିଇଲାଠୁ ସକାଳୁ ମୋର ଏବେ ଥାଇରଏଡ଼୍ କମିଛି ଗୋଟେ ଭଲ ନୂଆ ଜିନିଷ ଶିଖିଲି ମୁଁ ବା
ଦେଢ଼ଶହ ପାଉଡ଼ର ମେଡ଼ିସିନ ଖାଉଥିଲେ ଏବେ ଶହେ ପାଉଡ଼ର ମୁଁ ଖାଉଛି। ଆଉ ଏ ପାମ୍ପଡ଼ ଆଣିଛି ମୋ ପୁଅ ପାଇଁ, ମୋ ପୁଅ ବହୁତ ଭଲ ପାଏ, ଆମ ଘରେ ବି ଏମିତି ସମସ୍ତେ ଭଲ ପାଆନ୍ତି। ଏତିକି ହେଇଗଲା ମୋର 1200 ଟଙ୍କା। ଆଉ ଯେଉଁ 1200 ଟଙ୍କା ମୋର ବଳିଲା, ମୁଁ ହିସାବ କରିକି ଆଣିଥିଲି, ପୋସ୍ତ ଗୋଟେ ଆଣିଥିଲି 1 କିଲୋ, ଯେଉଁଟାକି ମୋର 1 ଇୟର୍ ପାଇଁ କାମ ଦେଇଥାନ୍ତା। ମୁଁ ସେଇଟା ଭାବିଥିଲି ସେଇଟା 1200 ଟଙ୍କା, କାରଣ ଆମେ ଯେଉଁ SHG ଗ୍ରୁପ୍ର ମହିଳା ସମିତିରେ ଆମେ 10 ଜଣ ମିଶିକି ବିଜନେସ୍ କରୁଛୁ, ସେଥିରେ ଆମେ ମସଲା ବିଜନେସ୍ କରୁଛୁ। ଏଇ ଯେଉଁ ଛୋଟ ଛୋଟ ପ୍ୟାକିଂ 5 ଟଙ୍କିଆ ପାଉଚ୍, ମୁଁ ମାସକୁ ଥରେ ଭୁବନେଶ୍ୱର ଆସେ ମାର୍କେଟ୍ ବିଲ୍ଡିଂରୁ 10,000 ଟଙ୍କାର ସପିଂ କରେ। ସେଇଟା ହେଉଛି ମାର୍କେଟ୍ ବିଲ୍ଡିଂରୁ ଓନ୍ଲି ଫର୍ ମସଲା ପାଇଁ, ପୋସ୍ତ ଆମର ସୋରିଷଠୁ ଆରମ୍ଭ କରି ଚାରମଗଜ ଡାଲଚିନି ସବୁ କିଛି 2 କିଲୋ 2 କିଲୋ ନେଇକି ଯାଏ। ସେଇଆକୁ ଆମେ ପ୍ୟାକିଂ କରୁ, 5 ଟଙ୍କିଆ ପ୍ୟାକିଂ କରିକି ଆମ ଗଭର୍ଣ୍ଣମେଣ୍ଟରେ ସେଇଟା ଆମେ ଦେଉ। ଯାହା ବି ଇନକମ୍ ହୁଏ ଆମର ଏଇ 10 ଜଣ ସ୍ତ୍ରୀ ଲୋକ ଭିତରେ ବାଣ୍ଟିକି ନେଉ। ସେଇ ହିସାବରେ ପୋସ୍ତ ଥିଲେ ସେଠୁ ମୁଁ ଆଣେ 1200 ଟଙ୍କା। 1200 ଟଙ୍କା ମୁଁ ଭାବିଲି ମୁଁ ମଲ୍ରୁ, ସତ କଥା ଏଇଟା ସାର୍, ମୁଁ ମଲ୍ରୁ କେବେ ବି ସପିଂ କରିନି, ଏଇଟା ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ମଲ୍ରୁ ମୁଁ ସପିଂ କରିଛି। ଝିଅବେଳେ ଯେତେବେଳେ ଏକୁଟିଆ ଥିଲି ସେତେବେଳେ ମୁଁ 1 ନମ୍ବର ମାର୍କେଟ୍ରୁ ବିଲ୍ଡିଂରୁ ମୁଁ କିଣୁଥିଲି, ଗୋଦାମରୁ ଯାଇକି ସଉଦା ଆଣେ। ଏବେ ତ ଯାଉନି, ଏବେ ମୋ ହଜବେଣ୍ଡ ଆଣୁଛନ୍ତି, ହାଟରୁ ଯାଇକି ସଉଦା ଆଣୁଛନ୍ତି। ଆଉ ଯେଉଁଠିକି ଆମେ ଦେଖୁ, ମୁଁ ଦେଖେ ଯେ ସବୁବେଳେ ଯେଉଁଠି କମ୍ ରେଟ୍ରେ ମିଳିବ, ଭଲ ଜିନିଷ ମିଳିବ, ମୁଁ ସେଇଟାକୁ ଆଣେ। ମୋ ଜୀବନରେ ଏଇଟା ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମୁଁ ମଲ୍ ଭିତରୁ ସପିଂ କଲି। ମୁଁ ଜାଣିନଥିଲି ଯେ ମଲ୍ ଭିତରେ ଏତେ ସବୁ ରେଟ୍ ହୁଏ ବୋଲି। ଆଉ ମୁଁ ସବୁବେଳେ ସେ ପୋସ୍ତଟା 1200 ଟଙ୍କା ଭାବିକି ମୁଁ ସେ 1200 ଟଙ୍କା, ଇଏ 1200 ଟଙ୍କା, 2400 ଟଙ୍କା ମୋର ହେଇଗଲା। ସେଇଥିପାଇଁ ମୋର 10 ମିନିଟ୍, 8 ମିନିଟ୍, 9 ମିନିଟ୍ ଭିତରେ ମୋ ସପିଂ ସରିଯାଇଥିଲା। କିନ୍ତୁ ଯେତେବେଳେ ଆମର ବିଲ୍ ହେଲା, ସେ ବିଲ୍ ସମୟରେ କହିଲେ ଯେ ପୋସ୍ତଟା ହେଉଛି 2400 ଟଙ୍କା। ଓହୋ, ସେଇଟା ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ମୁଁ ତ 1200 ଟଙ୍କାରେ କିଣୁଛି, ମୁଁ ତ ଜାଣିନି। ଆଉ ଠିକ୍ ଅଛି, ମୋତେ ପଚାରିଲେ ବି ଆପଣ ପୋସ୍ତ ନେବେ ନା ଏଇଟା ନେବେ, ମୁଁ କହିଲି ଯଦି ମୁଁ ପୋସ୍ତ ଆଣିବି, ଜଜେସ୍ ପଚାରିବେ ଖାଲି ପୋସ୍ତରେ କ'ଣ କରିବେ, ମୁଁ ସେଇଥିପାଇଁ ପୋସ୍ତ ଫେରେଇଦେଇ। ଯଦି ପୋସ୍ତ ବି ମୁଁ ଆଣିଥାନ୍ତି, ମୋର ଆମର ଏବେ ମାର୍ଗଶୀର ମାସ ଚାଲିଛି, ଆମର ସବୁବେଳେ ସାଧା ଆଇଟମ୍ ହୁଏ, ସାଧା ଆଇଟମ୍ ମୁଁ କରିଥାନ୍ତି। ପୋସ୍ତରେ ମୋ ହଜବେଣ୍ଡ ଗଛ ଲଗାନ୍ତି, ଆମର ପରିବାପତ୍ର ବି ସବୁ ଗଛ ଲଗାଇଛୁ ଆମେ, ଆମର ମାସକୁ 1000 ଟଙ୍କା ପରିବା ଖର୍ଚ୍ଚ ହୁଏ। ଆଉ ସବୁ ମୁଁ ଅଲ୍ ଇନ୍ ଅଲ୍ ଘରେ ସବୁ ଲଗାଇଛି ଗଛ। ବହୁତ ଧନ୍ୟବାଦ ସମସ୍ତଙ୍କ, ସମସ୍ତଙ୍କର ଆଇଟମ୍ ବିଷୟରେ ସମସ୍ତେ କହିସାରିଲେଣି, କ'ଣ କ'ଣ ଆଣିଛନ୍ତି, କ'ଣ କ'ଣ ନାହିଁ। କିନ୍ତୁ ବର୍ତ୍ତମାନ ଏଇ ସବୁ ଜିନିଷକୁ ସମୀକ୍ଷା କରିବେ ଆମର ଜଜେସ୍। ଆରମ୍ଭ କରିବି ସ୍ୱିଟି ଅପା ଆପଣଙ୍କ ପାଖରୁ। ବଢ଼ିଆ, ଆପଣମାନଙ୍କର ଏକ୍ସପିରିଏନ୍ସ ରହିଲା ମଲ୍ରେ ଯାଇକି ସପିଂ କରିବାର, ଏଭଳିଆ ସପିଂ ତ କେବେ କରିନଥିବେ, ମାନେ ମୁଣ୍ଡରେ ଟେନସନ୍, ଏପଟେ ବଜେଟ୍ ଏତେ ଟାଇଟ୍, ଏପଟେ ଏତେ ସବୁ ଜିନିଷ ଜରୁରୀ ଘର ପାଇଁ। ତା'ପରେ ମ୍ୟାଡ଼ାମ୍ ଯେମିତି କହିଲେ ଯେ ତାଙ୍କ ପାଇଁ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା, ମଲ୍ରୁ ସପିଂ କରିବା ଜାଣିନଥିଲେ। ଯାହା ବି ହଉ, ଏଇଟା ଗୋଟେ ନିଆରା ଏକ୍ସପିରିଏନ୍ସ ଆପଣମାନଙ୍କ ପାଇଁ କି। ଆଉ ଜଜ୍ମେଣ୍ଟର କଥା ତ ମୁଁ କିଛି କହୁ ହିଁ ନାହିଁ, ବଟ୍ ଭଲ ଲାଗିଲା ଅଲ୍ ଇନ୍ ଅଲ୍। ଯେମିତି ଆପଣ କହିଲେ ଆମେ ତ ମିଲ୍କ ପାଉଡ଼ର ଆଉ ରୁଟି ଖାଇ ଦେଇକି ଆମେ ମା ପୁଅ ଆମେ ଆମର ଚଳେଇ ଦେଉଛୁ, ସ୍ୱାମୀ ତ ବାହାରେ ରହୁଛନ୍ତି, ତାଙ୍କ ଟେନସନ୍ ତ ନାହିଁ, ସିଏ ସିନା ଘରେ ରହିଲେ ଏଇଟା କର ସେଇଟା କର ସେଇଟା କରେ କହିବେ, ସେ ଟୋଟାଲ୍ ବାହାରେ ରହିଲେ ଆମେ ମା ପୁଅ ଉତ୍ପାଦ ହେଲେ ଆଉ କ'ଣ, ଏହା ନୁହେଁ। ଜୋକ୍ କରୁଛି ମ୍ୟାମ୍, ମାନେ ସିରିୟସ୍ଲି କହୁନି। ଆଉ ଆପଣ, ଆପଣଙ୍କୁ କ'ଣ ଭଲ ଲାଗେ, ମାନେ ସ୍ୱାମୀଙ୍କୁ ଏଇଟା ଭଲ ଲାଗେ, ଶାଶୁଙ୍କୁ ଏଇଟା ଭଲ ଲାଗେ, ଦିଅରେ ଏ ଭଲ ଲାଗିବା, ଭଲ ଲାଗିବାରେ ମୁଁ ଭାବୁଥିଲି ମୋତେ ମାନେ ମୋ ଭଲ ଲାଗିବାଟା କେଉଁ ସମୟରେ ସରିଯାଇପାରେ, ମାନେ ଆପଣଙ୍କ ଭଲ ପାଇବା କଥାଟା ଶୁଣିକି। ବଟ୍ ଯାହା ବି ହଉ, ଆପଣ ପ୍ରତ୍ୟେକଟି ଗୋଟେ ଜିନିଷକୁ ଭଲ ଭାବରେ ବୁଝାଇ ପାରିଲେ, ଆପଣ ସେତିକି ଭଲ ପାଆନ୍ତି ସେମାନଙ୍କୁ, ସେତିକି ସମ୍ମାନ କରନ୍ତି ବୋଲି ହିଁ ଏ ଫିଲିଙ୍ଗସ୍ଟା ଆପଣମାନଙ୍କ ଆପଣଙ୍କର, ଆଉ ସେଇଥିପାଇଁ ଆପଣ ସେ କଥାଟା କହିଲେ। ଓଭରଅଲ୍ ସମସ୍ତଙ୍କର ମୋତେ ବହୁତ ଭଲ ଲାଗିଲା ଜର୍ନି। ଆଉ ଜଜ୍ମେଣ୍ଟର କଥା ଯେମିତି କହିଲି, ମୁଁ ବିଶେଷ ସେ ଆଡ଼କୁ ଯାଉନି ଯେ କାହାକୁ କ'ଣ ମାର୍କ ଦେବି କ'ଣ କରିବି, ବଟ୍ ଭଲ ଲାଗିଲା ଯାହାର ଯାହା ଯାହା ନେସେସିଟି। ମୁଁ କହିଲି ନା, ଏଇ ଯେଉଁ ସପିଂ ବା ଏଇ ଯେଉଁ ଜିନିଷରେ ମୁଁ ଆପଣମାନଙ୍କ ଭିତରର ପର୍ସନାଲିଟିଟା ଦେଖିପାରୁଛି, ଯେ କିଏ କେଉଁ ଭଳିଆ ଚିନ୍ତା କରୁଛନ୍ତି, ବା ନିଜ ପରିବାରକୁ କେଉଁ ଭଳିଆ ସଜାଡ଼ିକି, କେଉଁ ଭଳିଆ ନିଜ ଘରର ଫାଇନାନ୍ସ କଥାଟା ବା ପଇସା କଥାଟା ତାକୁ ନେଇକି କେମିତି ଘର ସୁନ୍ଦର ଭାବରେ ଚଳାନ୍ତି, ସେଇଟା ଦେଖାଗଲା। ଆଉ ସମସ୍ତେ ବହୁତ ସ୍ମାର୍ଟଲି ପ୍ଲେ କରୁଛନ୍ତି, ବହୁତ ଭଲ ଲାଗିଲା, ବଢ଼ିଆ ଲାଗିଲା। ଥ୍ୟାଙ୍କ ୟୁ ସୋ ମଚ୍ ସୁଇଟି ଅପା। ପୁପି ଆପଣଙ୍କ ପାଖରୁ ଜାଣିବି, ନାଇଁ ଅବଭିଅସ୍ଲି ବହୁତ ବଢ଼ିଆ ଲାଗିଲା, ମାନେ ଆପଣମାନଙ୍କ ନିଜସ୍ୱ ଏଫର୍ଟ ବଢ଼ିଆ, କେମିତି ଘର ଚଳାଉଛନ୍ତି ଅଳ୍ପ ବେଶୀରେ। ମୁଁ ଭାବୁଛି ଆମେ ଟିକେ ଟିକେ ଆପଣମାନଙ୍କୁ ବୁଝି ଯାଉଛୁ ଏଇ ବାହାନାରେ, ବଟ୍ ଏଇଠି ଗୋଟେ ଖାଲି ଦୀପାଞ୍ଜଳି ମ୍ୟାଡ଼ାମ୍, ଯେଉଁ ପରଫ୍ୟୁମ୍ଟା ସେଇଟା ଫର୍ ମ୍ୟାନ୍, ମାନେ ପୁରୁଷଙ୍କ ପାଇଁ ନା ନାରୀଙ୍କ ପାଇଁ? ଏଇଟା ଉଭୟଙ୍କ ପାଇଁ। ଏମିତି ଆସୁଛି? ଆଜ୍ଞା, ମୋର ପରଫ୍ୟୁମ୍ ମୋ ୱାଇଫ୍କୁ ଦେଲାବେଳେ ସେ କହୁଛି ନା ନା
मुझे लेडीज चाहिए। ओ लेडीज जेंट्स अलगा रहुची भी सेम भी आसुची। अरे मु भी सैया कोए मो स्वामी मोर डियो बा मो परफ्यूम आगेले मु कोए जेना एटा लेडीज पई किंतु सी पड़ेला परे तांको डियो मु बढ़िया से यूज करे। No comments, please. You shouldn't even. I said no comments. You should not even. But मतलब honestly बहुत बढ़िया लगीला आउ सबुडु बढ़िया अपन आनी चंदी जहाँ जेम्ती बुझौ चंदी सेटा सबुडु बढ़िया लगो छे and thank you very much. बहुत बहुत धन्यवाद पुपी स्मिता पा अपन पाखु कासी भी मते बहुत ही भल लगीला कारण परिवार समस्तंकर चिंताधारा सब अलग निज घर परिवार अनुसार समस्त तांकर रुचि अनुसार समस्त किणाकिणी करती घर करणा जिनस सब से शुणा को बहुत भल लगे मत ये जिनसा बहुत इंटरेस्टिंग लगे आउ एक्चुअली रोजनेल मैडम आपणकर भी थॉट मत बहुत बढ़िया लगला कि समस्त आप बहुत बढ़िया भाव रखिंट आडजस्टमेंट केमती कर किसी कौन थे कंप्रोमाइज न करी ये खावाटा भी नहीं कि आसले भी आउट बेटर हम से बहुत भल लगला लिप्सलेन मैडम आपण को मध्य वेरिएशन सब कौन कौन आप डिटेल भी छाड़ ना सब चेष्टा कर कवरअप करने सब आने पर जोटा कि आप घर जमी नीड चेस्टा करते आने एत कम समय आणवाटा यहाँ कम कथा नुहजे माने एक्चुअली फर्स्ट माने आमको ठिया कल तो मुंड बाई हो कौन करा कौन करा कौन करा बहुत दिन से भाग पड़ मैंने ये कैलकुलेटिव है टाइम इतनी समय भितर आणवाटा यहाँ रियली हैट्स ऑफ आमर खाली आम लक्ष्मी मैंने हीपरें जी संपूर्ण एवं संपूर्ण लक्ष्मी मैंने हीपरें जी हे तापर दीपांजलि मैडम आपण कथा बढ़िया लगला डिस्क्रिप्शन देले डिटेल्स बुझेले आ सब जिनस फैमिली मेम्बर्स सहित पूरा भल बुझेले बहुत स्वीटली बुझेले थैंक यू मैम से बहुत भल लगला थैंक यू सो मच थैंक यू फॉर दैट एंड इतिश्री मैडम आपणकर बहुत नीट एंड क्लीन थिला रिक्वायरमेंट सब नीट थिला माने आप माइंड सेट पूरा पूरा ठीक थिला एतिकी भितरे मु नबार अछि से कैलकुलेशन आर राउंड में रत्नमणि मैडम को देखली इठी आपन को भी देखली सेटा पे किछि हटके किछि अलगा लागिला मते थैंक यू फॉर दैट आ लास्ट समय मैडम आपन को कथा मु कहिबि आपन जने बहुत बड़ा फाइटर तेणु सेटा आमे एजाए देखी आसु सब राउंड रे सब टास्क राउंड रे सबुठ आप मन कथा आमको कही निज जीवन कथा आमको कही संघर्ष भी आम जाचु तेणु आपण बहुत ही भल हसंत टिके ना को ग्रैंड फिनाले अच्छा कौन कम कथा ना तो गर्वर कथा आपण को मध्य गोटे सलाम करी कि निज जीवन निज नीड कह कौन दरकार एथे बहुत शिखवाक अच्छी आम लाइफ रे सब पाई बोली केते जगह वैल्यू बुझी पार बहुत जगह वैल्यू बुझी लाइफ को भी किसी किसी से अनुसार टी नवाटा बेले बेले उचित से आपठू भी शिखिली आज उचित कथा थैंक यू फॉर दैट बहुत बहुत धन्यवाद स्मिता पा फाइनली लोरिया आज मुख्य अतिथि पाक जाना जाना चाहिए नमिता मैम आपर केमी रही जर्नी उल्टा करदे मु भाई गीता पा प्रथम कह तुम मत पचारिदेल एक कथा आपण आगे कहि दे नै नै गीता पा आगे कहंतु गीता पा आपण गीता मीता तो एक तुणे मीता कहले चलिबो गीता भी कहले चलिबो कहो ना तू बड़ अपा ना के आगे कहबा दरकार ताले गीता पा कहंतु हाँ ठीक अच्छे तो कथा मानुची मु जहाँ भी हो गोटे निरा शो यहाँ ये सब जिनस केवल सीताराम मुंड पशे बाकी तुम्हें पांच जन मानने जड़े मुकुट पिंधि समस्ते जाचे किंतु मोपाई तुम पांच जन जाक समस्ते मुकुट मानने दस जन जिते जन अच्छा मंच में समस्ते मोपाई मुकुट पिंधुंट मुझक कहीपरिनी जे जहाँ चिंताधारा अनुसार जी जमी बजेट या कथा तुम से समस्ते तुम पूरण कर बस ऑल द बेस्ट बहुत बहुत धन्यवाद गीता पा नमिता मैडम आपण पाखक आसबू जड़े सुगृहिणी आम समस्ते जाचु गोटे घर जब गृहिणीटे ना ना से घरटा बिना गृहिणी घर माने गोटे सुंदरता न थाए ना ना तो गृहिणी ही जाने घरटा केमती सजा हम केमती घरटा चलो ताकू नहीं कि ही घर तो मुझे ये देखुची समस्त को केते सुंदर भाव से मैंने कापाई कौन आनी कौन आजपाई कौन आनी लास्ट से निजपाई ही आणती जीवन सारा से सैक्रिफाइस ही करती अन्य मानकर सुख पाई हैला तो से मानक सब बेले एक्चुअली मो कह कथा नारी मानक टिके रेस्पेक्ट दबा उचित कौन सी नारी को केबे भी असम्मान करवा उचित नुहे आ नारीर गोटे ठोपा लुह से घर को जलिदेव तेणु समस्त को रिक्वेस्ट सब समाज जिते अच्छा मानने
ମୁଁ କହିପାରୁନି କିନ୍ତୁ ସବୁବେଳେ ନାରୀଙ୍କର ଟିକେ ସମ୍ମାନ ଦେଉ, ପୁରୁଷ ମାନଙ୍କୁ ଦଉଛୁ ଉପଦେଶ ନା କ'ଣ? ପୁରୁଷ କଥା କହୁନି, ମୁଁ କାହାକୁ ଇଏ କରି କହୁନି, ନା ନା କାହାକୁ ଇଏ କରି କହୁନୁ, ଏଇଟା ଗୋଟେ ଆଡଭାଇସ୍ କରୁଛୁ ନା, ମୁଁ ବୁଝିପାରିଲି ନାରୀର ସମ୍ମାନ କରିବା ଉଚିତ ନିହାତି, ଏମାନେ ସମ୍ମାନିତ ତ ବର୍ତ୍ତମାନ ନାରୀକୁ ବୁଝିବା ଉଚିତ ଏଇ ନାରୀମାନଙ୍କ କଥା। ହଁ ଦେଖନ୍ତୁ ମାନେ ଏତିକି ପଇସା ଭିତରେ ଏତିକି ସମୟ ଭିତରେ ସେମାନେ ଦୌଡ଼ିକି ଏତିକି ପରିଶ୍ରମ କରିକି ଆଣିକି ପୁଣି ଆମକୁ ବୁଝାଉଛନ୍ତି ଏଇଟା ଏଇ ଆଙ୍କ ପାଇଁ ଆଣିଛି ସେଇଟା ତାଙ୍କ ପାଇଁ ଆଣିଛି, ଲାଷ୍ଟରେ ମୁଁ ମୋ ପାଇଁ ଆଣିଛି। ହଁ ବହୁତ କିଛି ଶିଖିବାର ଅଛି, ସେଇଥିପାଇଁ ଏମାନେ ହେଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଲୋରିଆ। ଏଇଠି ଟିକେ ବ୍ରେକ୍ ନେଇ, ମ୍ୟାଡ଼ାମଙ୍କ ବିଷୟରେ ଦୀପଦ କହିବି କେହି ଜାଣିନାହାନ୍ତି କିନ୍ତୁ ସମସ୍ତେ ଜାଣିଛନ୍ତି, ଆପଣମାନେ ତ ଅଛନ୍ତି, ବେଲ ଜାଣିଛନ୍ତି ପୁପିଆଇ ବେଲ? କରୋନା ଟାଇମ୍କୁ ଟିକେ ଯଦି ମନେ ପକାଇବା ପ୍ରିଭିୟସ୍ ଇୟର୍ ମ୍ୟାଡ଼ାମଙ୍କର ଗୋଟିଏ ବେଲ ଗୋଟିଏ ଦିନରେ 1,000,000 ଛୁଇଁଥିଲା, ଟିକେ ତାଳି ହଉ, ବେଲ ପଣା ସେଥିରେ କିଛି ନଥିଲା କିନ୍ତୁ ସୁଗୃହିଣୀ କୋଉଠୁ ନେଇ କୋଉଠି ପହଞ୍ଚେଇଦେଲା ବେଲ ପଣା ଗୋଟିଏ ଦିନରେ ନିଜେ ପ୍ରିପେୟାର କରିଥିଲେ, ଜଷ୍ଟ ଅଳ୍ପ ଟିକେ ମ୍ୟାଡ଼ାମ ଆପଣ ନିଜେ ଜାଣିଛନ୍ତି ଗୋଟିଏ ଦିନରେ ଏତେ ଭ୍ୟୁଜ୍, ଏଇଟା ଆଉ କ'ଣ ଦରକାର? ଏଠି 2,500 ଟଙ୍କାରେ ଏତେ ଜିନିଷ, ଆମର ଗୋଟେ ବିଲରେ କେତେ ଜିନିଷ? ବହୁତ ବଢ଼ିଆ କଥା କହିଲେ, ଏଣେ ଆମେ ସମସ୍ତେ ଜାଣିଛେ ମ୍ୟାଡ଼ାମ ନମିତା ଅଗ୍ରୱାଲ ଜଣେ ନିଜ କାର୍ଯ୍ୟ ନିଜ କର୍ମକ୍ଷେତ୍ରରେ ଯେତିକି ସକ୍ସେସଫୁଲ ସେ ବହୁତ ଭଲ ସୁଗୃହିଣୀ, ଆମେ ସମସ୍ତେ ଜାଣିଛେ ସେ ବିଷୟରେ, ସେଥିଲାଗି ତାଙ୍କୁ ଆମେ କହୁଛେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପ୍ରଥମେ ତ, କିନ୍ତୁ ବର୍ତ୍ତମାନ ପାଇଁ ଆପଣମାନେ ଯେଉଁ କାମ କରିଛନ୍ତି ବହୁତ ସୁନ୍ଦର କରିଛନ୍ତି, ମୋତେ ତ ଦୋକାନ ଦିଶିଲାନି ଏଠି, ସେଥିଲାଗି ନିଜ ଦୋକାନ ପଟା ବାନ୍ଧନ୍ତୁ, ଘରକୁ ନିଅନ୍ତୁ, କିନ୍ତୁ ବର୍ତ୍ତମାନ ପାଇଁ ନିଜ ସିଟ୍ରେ ଯାଇ ବସି ଯାଆନ୍ତୁ, ଗୋଟେ ଜୋରଦାର ତାଳି ହେଇଯାଉ ଆମର 5 ଜଣ ପ୍ରତିଯୋଗୀଙ୍କ ପାଇଁ। ଏଇ ସବୁ ଜିନିଷ ଆପଣ ନିଜେ ଘରକୁ ନେଇକି ଯାଆନ୍ତୁ, ଯଦି ନ ନେଇପାରିବେ ମୋତେ ଦେଇଦେଇକି ଯାଆନ୍ତୁ। ଚୁପି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏତେ ବଡ଼ ମଞ୍ଚ ହେଇଛି, ଗ୍ରାଣ୍ଡ ଫିନାଲେର ମାହୋଲ ହେଇଛି, ଆଣ୍ଡ ଯେମିତି ଜଜେସ୍ ମାନେ କହିଲେ ଉତ୍ସବର ମାହୋଲ ଅଛି, ଆଉ ଉତ୍ସବରେ ଟିକେ ନାଚ ନହେଲେ କ'ଣ ମନ ଭଲ ଲାଗିବ? ଟିକେ ଡ୍ୟାନ୍ସ ପରଫର୍ମାନ୍ସ ରହିବା ତ ନିହାତି ଜରୁରୀ। ଆପଣଙ୍କ ମନୋରଞ୍ଜନର ଖୋରାକ ଦାୟିତ୍ୱ ଆଜ୍ଞା ଆମେ ନେଇଛୁ, ଆଉ ସେ ଦାୟିତ୍ୱକୁ ବର୍ତ୍ତମାନ ତୁଳେଇବାର ସମୟ ଆସିଛି। ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା, ଆଉ ତାଙ୍କ ଡ୍ୟାନ୍ସ ପରଫର୍ମାନ୍ସକୁ ଆମେ ସମସ୍ତେ ଏନ୍ଜୟ କରିବା। ସେ ହେଉଛନ୍ତି ନିହାର ବାଳା ମ୍ୟାଡ଼ାମ, ଯିଏକି ଆସିଛନ୍ତି ଭୁବନେଶ୍ୱରରୁ।
दर्शक बंधु इनस्टलमेंट परफॉर्मेंस चली भाउज को परफॉर्मेंस देखिले ना किसी समय पूर्व एवे गेली नणंद को डाक परफॉर्मेंस देखा कहा परफॉर्मेंस के दम थी देखा चाहते समय आज्ञा स्वागत करूँ अनुगुल आसी इतिश्री मैडम को दर्शक बंधु प्रतिजोगी मानू एत सहजर कौन पहुँची पारे मुकुट पाखे कष्ट पड़ी साड़ी किणवाक पड़ी समय सीमा मध्य देखा चाहूंट कौन कित समय कितने बजेट्रे कि से लगी मंच को इनवैट करवा आमर टॉप 10 फाइनलिस्ट को से मैंने निहार बाला मैडम शुभलग्ना मैडम रत्नमणि मैडम शुभश्री मैडम एवं आंचल मैडम एंड तांको सहित रोजालीन भाउज लिप्सालीन भाउज दीपांजलि भाउज इतिश्री भाउज एंड लास्यमय भाउज मळे देखुछ तो सामना रे कोन थुआ हलाणी देखियो कोन भाउज माने मते भी दैछन तमे देखियो आ बहुत जल्दी रु माने भाउजंकर एठी किए मु जाननी बड़ फैन किंतु मळे गोटे बड़ फैन हे जाई छी किंतु आपन जानि छथि मु भाउजंठू बेसी बड़ फैन या भीतर जो जिंस अछि तमु देइ छथि कि मते देइ छथि देखो मु लगै छी जोर पवन हेलानी थाउ आमे कार्यक्रम को आगु को बढा नले आमे उड़ी जिबा आज्ञा दर्शक बंधु भाउज माने जाईथिले दुकान दुकान रे किनिले साड़ी किंतु साड़ी पाई मिलिथिला 3000 टका बस से 3000 टकर आज्ञा भाउज माने पैकेट भर्ती करी साड़ी आनी चंती आपन देखिबा चाहौ चंती कोन आनी चंती केमितिया साड़ी आनी चंती केते समय रे आज्ञा आनी चंती केते खंडो आनी चंती सब जानिबा ता पई वर्तमान आसंतु देखिबा भाउज माननकर साड़ी किणा अभियान आम एवी रे
मु कहि भाउज माने टिके साइड ए जाओ निजो मु टिके निजे देखिवो आ मळे मते देखि लागिला सेल रे बोधे आमे छाडी देइचे भाउज माने जाई सीधा अटैक करिचंदी किंतु केते अटैक करके आनिचंदी सेईटा वर्तमान देखेबे आमो जजेस जजेस आपण माने देखिले वर्तमान आरंभ करबी निहार बाला मैडम को पाखरु निहार बाला मैडम कुहंतु केतेटा साडी आनिचंदी केंतिया साडी आनिचंदी एवं बजेट भी जणांतु मु बजेट भितरे दीटा साडी आनिची मु एक्चुअली साडी जेतले बाछे त फैब्रिक क्वालिटी आउ कलर आउ वैरायटी देखिके बाछे से हिसाब से मु दुटा साड़ी आनी प्रथम मु गोटे साड़ी आनी देखा चाहेबी मु गोटे व्हाइट आउ रेड कॉम्बिनेशन रे आनी कारण ये कॉम्बिनेशन टा मोर बहुत प्रिय व्हाइट होची धला होची माँ सरस्वती जी की ज्ञान गुण इंटेलिजेंस आउ कलार देवी आउ रेड होची माँ दुर्गांकर शक्तिंकर फेवरेट कलर पसंदीदा कलर आउ दुटा जगह जो मिसी जाए सी होचंदी मां महालक्ष्मीकर फेवरेट कलर तो सेति पई मोर बहुत फेवरेट कलर तो सेति पई मु ए साडीटा पर्टिकुलरली मां महालक्ष्मी को उद्देश्य रे मु के देखियो ही मो मन को या आसीला मु संग संग किने या को नै आसीली आ गोटे साडी मु नै के आसी गोटे साडी मु मो निजो पसंद आनी छी मु ग्रीन कलर बहुत भलो पई मु नेचर को भलो पई मते ग्रीन ग्रीन सबडे बहुत भल पाए तो सेति पई मु गोटे निजे पसंद आनी छ निजे पसंद रो साडीटा पिंदिले जो खुशीटा केवल जे पिंदिबो सेही अनुभव करि परे कारण वस्त्र गोटे एमती जिंस महिला मानकर एमती गोटे आभूषण जोटा कि निजे को भी खुशी दिए अन्य मानको भी देखियो भी अट्रैक्ट करे थैंक यू बहुत धन्यवाद शुभ लग्न मैडम नमस्कार जजेस मु 3000 रुपीस रे तीनोटा साड़ी आनी गोटे मो दुईटी दुईटा मम्मी को पाई आ गोटे मो पाई एटा गोटे एटा गोटे आ एटा गोटे अच्छा कोटा का पाई आनी चंदी एटा मो पाई आनी अच्छा आ ए दुईटा जो मम्मी जोटा चॉइस करिवे सेटा नै जिवे बैलेंस करी चंदी दियाडे जो हाउ ओके नेक्स्ट रत्नमणि मैडम मोर प्रणाम समस्त को मु साड़ी रंग ठू आरंभ करी मु गोटे आम जोटा मेरून कलर कहते मो जेजेमा खैरिया रंग बोली कह जो कहते पोड़ा खैर से जो रोच मो घर पाखे जड़े मौसी रहा तांकर आउ केही नाहंती तांकर जियो जणे तांकु बाहा दे दिचंती सी बहुत टाइम आसिकी मो पाखरे बसा उठा करंती मते भी तांकु देखले उडा आत्मसंतोष मिले मु तांको जियोंकर एबे पिला पिले होबार अछि एबे तांकर मिठा भी जाईची सी मु थरे गोटे माने तांको भाषा रे खैरिया रंगर गोटे साड़ी पिंधिली सी मते आसी कहले कि तू जेमती देखिबाकू मो जियो सेमती देखिबाकू तू के भोनसर गले मो जियो पई गोटे खैरिया रंग साड़ी आनिबो कहिकी तो मु प्रथमे चिंता कली से शाढ़ी आई जार दाम 2175 कि 2270 एमती कौन अच्छी मुझे ठीक से मन पक पार 2075 आउ
ସିଏ ସବୁବେଳେ କହନ୍ତି ମୋତେ ଯେଉଁ ଶାଢ଼ୀ ଶୀଘ୍ର ଶୁଖିଯିବ ସେଇ ଶାଢ଼ୀ ଭଲ ଲାଗେ, ମାନେ ଟିକିଏ ଖରା ହେଇଥିବ ଶୁଖିଯିବ ମୁଁ ସାଙ୍ଗେ ସାଙ୍ଗେ ଯାଇକି ତାକୁ ଆଣିକି ପିନ୍ଧି ପାରୁଥିବି, ତ ମୁଁ ତାଙ୍କ ପାଇଁ ଗୋଟେ ସେଇଭଳିଆ ସିଫନ୍ ଶାଢ଼ୀ ଆଣିଛି। କଥା ଏଇଠି ରହିଲା କି ମୁଁ ଚାହିଁଥିଲେ ୟା ଭିତରେ ତିନି ଖଣ୍ଡ ଶାଢ଼ୀ ଆଣିପାରିଥାନ୍ତି, ମୋ ନିଜ ପାଇଁ ବି ଆଣିପାରିଥାନ୍ତି, ମୋ ମାଆଙ୍କ ପାଇଁ ବି ଆଣିପାରିଥାନ୍ତି। ବେଳେବେଳେ ଏମିତି ହୁଏ କି ଆର୍ଥିକ ସଙ୍କଟରେ ଯେଉଁମାନେ ଥାଆନ୍ତି ସେମାନେ ଯେତେବେଳେ ଅନ୍ୟକୁ ଦେଖନ୍ତି କିଛି ଭଲ ପିନ୍ଧିବାର କିଛି ଭଲ ଖାଇବାର, ସେମାନେ ଯେତେବେଳେ ତାଙ୍କଠୁ ସେଇଟା ଆଶା କରନ୍ତି ଆଉ ଆଶା ଅନୁରୂପ ତାଙ୍କୁ ନ ମିଳେ, ତାଙ୍କୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲାଗେ ହୁଏତ ମୁଁ ଏଇଠି ଅଛି ବୋଲି ଏସବୁ ବୋଧେ ମାନେ ମୋର ଇଏକୁ ଦେଖିକି ମୋତେ ଦିଆଯାଇ ନାହିଁ। ତ ମୁଁ ସେଇ ଦୃଷ୍ଟିରୁ ଚିନ୍ତା କରିକି ତାଙ୍କ ଝିଅ ପାଇଁ ଗୋଟେ ଶାଢ଼ୀ ଯେଉଁଟାକି ତାଙ୍କର ବେବି ହେଲେ ତାଙ୍କ ଏକୋଇଶିଆରେ ଯିବ ଆଉ ସେଇ ମାଉସୀଙ୍କ ପାଇଁ ଗୋଟେ ଶାଢ଼ୀ ଆଣିଛି। ଆଉ ମୁଁ ଅନୁମତି ଚାହିଁବି ଯଦି ମୋତେ 2 ମିନିଟ୍ ମିଳିବ ତାହେଲେ କିଛି କହିବା ପାଇଁ। ଗତ 2019 ସାବିତ୍ରୀରେ ଶାଢ଼ୀ କଥା ମାନେ ଆସିଲାଠୁ ମୁଁ କହୁଛି, 2019 ମସିହା ସାବିତ୍ରୀରେ ମୋ ହଜବେଣ୍ଡ ମୋତେ 5,000 ଟଙ୍କା ଦେଇଥିଲେ, ମାନେ ଶାଢ଼ୀ ଅନ୍ୟାନ୍ୟ ନାରୀମାନଙ୍କର ଯାହା ବି କିଛି ପୂଜା ପାଇଁ ଲାଗିବ। ମୁଁ ସେବେ ଚିନ୍ତା କରିଥିଲି ମୁଁ କେବେ ଆଜ୍ଞା ଆବଶ୍ୟକତାରୁ ଅଧିକା ଚାହେଁନି, ମୋ ଆବଶ୍ୟକରୁ ଅଧିକା ଚାହୁଁଥିବା ଜିନିଷ ଯଦି ଅନ୍ୟ କାହା ଆବଶ୍ୟକତାର ଆଧାର ହୋଇପାରିଲା ତାହେଲେ ମୋତେ ଟିକିଏ ସେତେବେଳେ ଖୁସି ଲାଗେ। ସେଥିପାଇଁ ମୁଁ ସେବେ ସେଇ 5,000 ଟଙ୍କା ଖର୍ଚ୍ଚ ନ କରିକି 250 ଟଙ୍କାରେ ମୁଁ ଗୋଟେ ଧଳା ଆଉ ନାଲି ରଙ୍ଗର ଗୋଟେ କଟନ୍ ଶାଢ଼ୀ ଆଣିଥିଲି ଯେଉଁଟାକି ପୂଜାରେ ପିନ୍ଧି ହେବ, ଆଉ ସବୁ ଫଳରୁ ମୁଁ ଗୋଟେ ଗୋଟେ ଆଣିଥିଲି। ସେଇ ବଳକା ପଇସାରେ ପାଖାପାଖି 4,000 ଟଙ୍କା କେତେ ମୋ ପାଖରେ ବଳିଥିଲା, ସେ ବଳକା ପଇସାରେ ଏବେ ଆମର NH-20 ଯେଉଁଟା ହେଇଛି, ଆଗରୁ NH-215 ଥିଲା, ପାଣିକୋଇଲ ଟୁ ରାଜାମୁଣ୍ଡା, ତା ଭିତରେ ଗୋଟେ ବ୍ରିଜ୍ ଅଛି ବେଲବାହାଳି ବ୍ରିଜ୍, ସେଥିରେ 4-5 ଖଣ୍ଡେ ବହୁତ ବଡ଼ ବଡ଼ ଖାଲ ହେଇଥିଲା ଯେଉଁଟାକି ମାନେ ସବୁଦିନ କେହି ନା କେହି ଅଜଣା ଲୋକ ଆମେ ରେଗୁଲାର ଯିଏ ଯାଉଛନ୍ତି ସେ ଜାଣିଯିବେ ଖାଲ ଅଛି, ବଟ୍ ଯିଏ ଅଜଣା ଲୋକ ଯାଆନ୍ତି ସେମାନେ ପଡ଼ନ୍ତି, ମାନେ କେହି ମୃତ ନ ହେଇଥିଲେ ବି ମାନେ ସବୁବେଳେ ଇଞ୍ଜୁରୀ କିଛି ନା କିଛି ଘଟେ ସେଇ ଜାଗାରେ। ତ ମୁଁ ବି ସେପଟେ ଅଫିସ୍ ସବୁଦିନ ଯାଏ, ମୁଁ ସେବେ ଚିନ୍ତା କରିଲି କି ଯଦି ସାବିତ୍ରୀରେ କୌଣସି ସତ୍ୟବାନ ସାବିତ୍ରୀଙ୍କ ପାଇଁ ଫଳଟା ନେଇକି ଯାଉଥିବ ଆଉ ଏଠି ପଡ଼ିବ ତାହେଲେ ସେ ସାବିତ୍ରୀର ମନ ତ ନିହାତି ଦୁଃଖ ହେବ, ତେଣୁକରି ସବୁ ସାବିତ୍ରୀଙ୍କ ସତ୍ୟମାନଙ୍କର ମଙ୍ଗଳ କାମନା ପାଇଁ ମୁଁ ମୋ ସାନ ଭାଇକୁ ନେଇ ଏବଂ ମୋର ଜଣେ ବନ୍ଧୁକୁ ନେଇ ନିଜେ ସିମେଣ୍ଟ କିଣି ସେ ନଦୀରୁ ବାଲି ଉଠାଇଥିଲି, ନଦୀରୁ ବକେଟ୍ ନେଇଥିଲି ପାଣି ବି ଉଠାଇଥିଲି ଆଉ କଂକ୍ରିଟ୍ କିଛି କରିକି ସେ ପୋଲଟା ମରାମତି କରିଥିଲି। ତାପରେ ମୁଁ ଚିନ୍ତା କଲି ଯିଏ ଏପଟେ ଥରେ ଯାଇଥିବ ସେ ସେକେଣ୍ଡ ଥର ଆସିଲେ ଯେତେବେଳେ ଦେଖିବ ଆହା ପୋଲଟା କେହି କରିଦେଇଛି, ତାଠୁ ବଡ଼ ଆଶୀର୍ବାଦ ମୋ ସ୍ୱାମୀଙ୍କ ପାଇଁ ଆଉ କିଛି ନୁହଁ। ଆଉ ମୁଁ ସୀତାରାମ ସାର୍ଙ୍କୁ ନିଶ୍ଚିତ ଭାବରେ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେବି କି ଏଇ ଶୋ ମାଧ୍ୟମରେ ମୋର ଏଇ ଅନ୍ତରର କଥାକୁ, ବରଂ ମୁଁ ଏଠି ପ୍ରଶଂସାର ଯୋଗ୍ୟ ବିବେଚିତ ହେବା ପାଇଁ ନୁହଁ, ମୋ ଅନ୍ତରର କଥାକୁ ମୁଁ ସାରା ଓଡ଼ିଶାରେ ପହଞ୍ଚାଇ ପାରୁଛି, ଧନ୍ୟବାଦ। ଶାଢ଼ୀଟା ଟିକେ ଦେଖିବା କି? ନିହାତି ଶାଢ଼ୀଟା ଟିକେ ଦେଖିକି ମୋତେ କହିଥାନ୍ତ ନା କେମିତିଆ ଶାଢ଼ୀଟା ତମେ କିଣିଛ। ଆଉ ଏଇଟା ମାଉସୀଙ୍କ ଝିଅ ପାଇଁ ଯେଉଁଟାକି ପୋଡ଼ା ଖଇର କଲର, ଆଉ ଏଇଟା ଶୀଘ୍ର ଶୁଖିଯିବା ଭଳିଆ ଶାଢ଼ୀ ମାଉସୀଙ୍କ ପାଇଁ। ବହୁତ ବଢ଼ିଆ। ଏବେ ଶୁଭଶ୍ରୀ ମ୍ୟାଡ଼ାମ୍। ନମସ୍କାର ଜଜେସ୍, ମୁଁ 3,000 ଟଙ୍କାରେ 3 ଶାଢ଼ୀ ଆଣିଛି, ଗୋଟେ ହେଉଛି ମୋ ପାଇଁ, ଆଉ ଗୋଟେ ମୋ ବୋଉଙ୍କ ପାଇଁ, ଆଉ ଗୋଟେ ମୋ ବଡ଼ ଯାଆଙ୍କ ପାଇଁ। ଏଇଟା ମୋ ପାଇଁ, ଏଇ କଲର୍ ମୋତେ ବହୁତ ଭଲ ଲାଗେ, ମୋ ପାଖରେ ବି ଏଇ କଲର୍ ନଥିଲା ସେଥିପାଇଁ ଏଇଟା ମୁଁ ମୋ ପାଇଁ ଆଣିଛି, ଆଉ ଏଇଟା ଦିଦିଙ୍କ ପାଇଁ ଆଣିଛି ଯେହେତୁ ସେ କଟନ୍ ପିନ୍ଧିବାକୁ ପସନ୍ଦ କରନ୍ତି। ଏଇଟା ମୁଁ ମମି ମୋ ବୋଉଙ୍କ ପାଇଁ ଆଣିଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ କୁନି ବୋହୁ, କୁନି ବୋହୁ କୁହ। ନମସ୍କାର ସାର୍। ନମସ୍କାର ମ୍ୟାମ୍। ମୁଁ ମଧ୍ୟ 3,000 ଟଙ୍କାରେ 3 ଶାଢ଼ୀ ଆଣିଛି। କେମିତିଆ ଶାଢ଼ୀ ଆଣିଛ ଦେଖେଇବ କି ଟିକେ? ପ୍ରଥମେ ଏଇ ଶାଢ଼ୀଟି ମୋ ଶାଶୁ ମାମାଙ୍କ ପାଇଁ ଆଣିଛି, ତାଙ୍କୁ ଏଇ ଟାଇପ୍ର ହିଁ ଶାଢ଼ୀ ପସନ୍ଦ, ଆଉ ଏଇ କଲର୍ ବି ତାଙ୍କୁ ବହୁତ ପସନ୍ଦ। ଏଇ ଶାଢ଼ୀଟା ମୁଁ ମୋ ନଣନ୍ଦ ପାଇଁ ଆଣିଛି, ଏଇ ଶାଢ଼ୀରେ ଯେମିତି ବହୁତ କଲର୍ ଅଛି ମୁଁ ବି ଚାହେଁ ତାଙ୍କ ଜୀବନ ଏମିତି ହିଁ ରଙ୍ଗୀନ ହୋଇଯାଉ। ଆଉ ଏଇ ଶାଢ଼ୀଟା ମୁଁ ମୋ ମାଆଙ୍କ ପାଇଁ ଆଣିଛି, ସେ ଆକ୍ଚୁଆଲି ଦେଖିବାକୁ ବହୁତ ପତଳା, ମୋ ମାମାଙ୍କୁ ସବୁବେଳେ ପତଳା ପତଳା କୁହନ୍ତି, ତ ଏଇ ଶାଢ଼ୀ ପିନ୍ଧିଲେ ସେ ଟିକେ ଷ୍ଟ୍ରଙ୍ଗ ଶାଢ଼ୀ ନା, ସେ ବି ଟିକେ ମୋଟା ମୋଟା ଦେଖାଯାଏ। ଆଉ ରହିଲା କଥା ମୋ ପାଇଁ, ମୁଁ ଏଥିପାଇଁ ଆଣିଲିନି, ମୋତେ ମେଗା ଅଡିସନ୍ରେ ଏଇଠି ଗୋଟେ ଶାଢ଼ୀ ମିଳିଥିଲା ଯେହେତୁ ମୁଁ ମୋ ପାଇଁ ଶାଢ଼ୀ ଆଣିଲି। ବହୁତ ବହୁତ ଧନ୍ୟବାଦ କୁନି ବୋହୁ। ବର୍ତ୍ତମାନ ଆସିବି ରୋଜାଲିନ ମ୍ୟାଡ଼ାମ ଆପଣଙ୍କ ପାଖକୁ, ଆପଣ କେତେ ଖଣ୍ଡ ଶାଢ଼ୀ ଆଣିଛନ୍ତି? ନମସ୍କାର ଜଜେସ୍, ମୁଁ 2 ଶାଢ଼ୀ ଆଣିଛି, ଗୋଟେ ଆଣିଛି ମୋ ଶାଶୁ ମାଆଙ୍କ ପାଇଁ, ତାଙ୍କର ବ୍ଲାକ୍ କଲର୍ ବହୁତ ପସନ୍ଦ, ଆଉ ତାଙ୍କୁ ସିଏ କ'ଣ କି ଥରେ ଦୁଇ ଥର ପିନ୍ଧିକି କହନ୍ତି ତୁ ନେଇଯା ପିନ୍ଧିଦେବୁ, ଫାଇଦା ମୋର, ବୁଲେଇ ପିନ୍ଧିବି ମୁଁ ବି ପିନ୍ଧିବି। ଆରେ ବା, କେତେ ଚାଲାକ ସେଥିରେ ତମେ। ଆଉ ଏଇଟା ଆଣିଛି ମୋ ମାଆଙ୍କ ପାଇଁ, ତାକୁ ବି ଗ୍ରୀନ୍ କଲର୍ ବହୁତ ପସନ୍ଦ,
ଆଉ ମାଆମାନଙ୍କର ସବୁ ଜିନିଷରେ ତ ଝିଅର ପୁରା ହକ୍, ତେଣୁ ମୋର ଡବଲ୍ ଫାଇଦା, ଶାଶୁମାନଙ୍କର ବି ପିନ୍ଧିବି ଆଉ ମାଆଙ୍କର ବି ପିନ୍ଧିବି। ତମ ଫାଇଦାକୁ ଆଗେ ରଖି ଦୁଇଟା ଶାଢ଼ୀ ନେଇ ଆସିଲ, ତାଙ୍କ ପସନ୍ଦ ମାନେ ଆଗ ପିନ୍ଧିବେ, ତାଙ୍କ ପାଇଁ ତାଙ୍କ ଉଦ୍ଦେଶ୍ୟରେ ଆଣିଛି, ତାପରେ ମୋର ତ ହକ୍ ଅଛି। ଆସିବ ତ ତମ ପାଖକୁ ବୁଲି ବୁଲି ଆସିବ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଲିପ୍ସାଲିନ ମ୍ୟାଡ଼ାମ। ନମସ୍କାର ଜଜେସ୍, ମୁଁ 3000 ଭିତରେ ଦୁଇଟି ଶାଢ଼ୀ ଆଣିଛି, ଗୋଟେ ମୋ ପାଇଁ ଆଉ ଗୋଟେ ମୋ ଶାଶୁମାଙ୍କ ପାଇଁ। ଏଇଟା ମୁଁ ମୋ ଶାଶୁମାଙ୍କ ପାଇଁ ଆଣିଛି ଆଉ ଏଇଟା ମୁଁ ମୋ ପାଇଁ ଆଣିଛି। ଦୀପାଞ୍ଜଳି ମ୍ୟାଡ଼ାମ, ମୁଁ ମୋ ବଜେଟ୍ ଭିତରେ 4 ଶାଢ଼ୀ ଆଣିଛି, ଗୋଟେ ମୋ ଶାଶୁଙ୍କ ପାଇଁ, ଗୋଟେ ମୋ ଭଉଣୀ ପାଇଁ, ଗୋଟେ ମୋ ନଣନ୍ଦ ପାଇଁ ଆଉ ଗୋଟେ ମୋ ପାଇଁ ଆଣିଛି। ଏଇ ଶାଢ଼ୀଟା ମୁଁ ମୋ ଭଉଣୀ ପାଇଁ ଆଣିଛି, ତାର ମ୍ୟାରେଜ୍ ହେବାକୁ ଯାଉଛି, ତ ସିଏ ବି ଏଇଟା ଦେଖିଲେ ବହୁତ ଖୁସି ହେଇଯିବ, ତ ସେଇଥିପାଇଁ ଏଇଟା ମୁଁ ମୋ ଭଉଣୀ ପାଇଁ ଆଣିଛି। ଦେନ୍ ଏଇଟା ମୋ ନଣନ୍ଦ ପାଇଁ, ଏଇଟା ଶାଶୁଙ୍କ ପାଇଁ ଆଉ ଏଇଟା ମୋ ପାଇଁ। ତ ମୋ ବଜେଟ୍ ଭିତରେ ମୋର ଏତିକି ହିଁ ହେଇପାରିଲା। ବହୁତ ବହୁତ ଧନ୍ୟବାଦ। ଇତିଶ୍ରୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବୁ। ନମସ୍କାର ଜଜେସ୍, ମୁଁ 3000 ଟଙ୍କାରେ 4 ଶାଢ଼ୀ ଆଣିଛି। ବାଃ, ମୁଁ ଗୋଟେ ଶାଢ଼ୀ ଆଣିଛି ମୋ ଭାଉଜଙ୍କ ପାଇଁ, ଆଉ ଗୋଟେ ଆଣିଛି ମୋ ନଣନ୍ଦଙ୍କ ପାଇଁ, ଆଉ 2 ମୋ ମାଆଙ୍କ ପାଇଁ, ଆଉ ଗୋଟେ ମୋ ଶାଶୁଙ୍କ ପାଇଁ। ଏଇ 2 ମୋ ମାଆଙ୍କ ପାଇଁ, ଆଉ ଗୋଟେ ଶାଶୁଙ୍କ ପାଇଁ, ଆଉ ଏଇ ଶାଢ଼ୀଟା ଭାଉଜଙ୍କ ପାଇଁ, ଆଉ ଏଇ ଶାଢ଼ୀଟା ହେଉଛି ମୋ ନଣନ୍ଦଙ୍କ ପାଇଁ। ଆଚ୍ଛା, ନିଜ ପାଇଁ କିଛି ଆଣିନାହାନ୍ତି? ନା, ନିଜ ପାଇଁ ମୁଁ ଆଣିନି। ଆପଣ ମହାନ। ଲାଷ୍ଟ ପାଇଁ ମ୍ୟାଡ଼ାମ ଆପଣ। ନମସ୍କାର ଜଜେସ୍, ମୁଁ ମୋ ଶାଶୁଙ୍କ ପାଇଁ ଆଉ ମୋ ପାଇଁ ଶାଢ଼ୀ ଆଣିଛି। ମୋ ଶାଶୁଙ୍କର ବହୁତ ସମ୍ବଲପୁରୀ ଶାଢ଼ୀ ବହୁତ ପସନ୍ଦ, ସେଇଥିପାଇଁ ମୁଁ ତାଙ୍କ ପାଇଁ ସମ୍ବଲପୁରୀ ଶାଢ଼ୀ ଆଣିଛି। ଏଇ ଶାଢ଼ୀଟା ମୋ ପାଇଁ ଆଣିଛି। ଆପଣ 2 ଆଣିଛନ୍ତି? ଆଜ୍ଞା। ଆଉ ଗୋଟେ 60 କ'ଣ ଆଣିଛନ୍ତି ତା ଭିତରୁ? ମାଆଙ୍କ ପାଇଁ ବ୍ଲାଉଜ୍ ଆଣିଛି। ଓକେ, ସମସ୍ତଙ୍କର ଶାଢ଼ୀ କିଣା ତ ଆମେ ଦେଖିଲୁ। ବର୍ତ୍ତମାନ ଜଜେସ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ସପିଂ କଥା ଯେତେବେଳେ, ସେଥିଲାଗି ଆଗେ ମୁଁ ପୁପି ଭାଇଙ୍କ ବି ଆପଣ କହିଦିଅନ୍ତୁ, କାରଣ ସପିଂ କଥା ହେଲେ ଆମର ତ କିଛି ନଥାଏ, ଆଉ ଲିମିଟ୍ ନଥାଏ। ନାଇଁ ମାନେ ସମସ୍ତେ ଏତେ ସୁନ୍ଦର, କିଏ 4 ଆଣିଛନ୍ତି ବଜେଟ୍କୁ ନେଇକରି, ଆଉ ଅତି ସୁନ୍ଦର ଦେଖାହେଉଛି ଶାଢ଼ୀ ଗୁଡ଼ା, ବହୁତ ବଢ଼ିଆ ୱେରେ ଆଣିଲେ। ନିଜ ନିଜ ଅନୁଯାୟୀ ଆପଣମାନେ ବୁଝେଇବାକୁ ଚେଷ୍ଟା କରିଛନ୍ତି, କିଛି ଜଣ କମ୍ପିଟିସନ୍କୁ ଆଖି ଆଗରେ ରଖିକରି ଚେଷ୍ଟା କରିଛନ୍ତି ବୁଝେଇବା ପାଇଁ, ଆଉ କିଛି ଜଣ ଭାରି ସଚ୍ଚୋଟ ଥିଲେ, ମୁଁ ମୋ ପାଇଁ ଆଣିଲି, ମୋ ତାଙ୍କ ପାଇଁ ଆଣିଲି, ଇଏ କଲି। ସୋ ଇଏ ଯେଉଁ ଭେରିଏସନ୍ ଥିଲା, ତ ଯିଏ କମ୍ପିଟିସନ୍କୁ ଆଖି ଆଗରେ ବି ଚେଷ୍ଟା କରିଛନ୍ତି ବୁଝିବା ପାଇଁ, ସେ ବି ଠିକ୍ ତାଙ୍କ ଜାଗାରେ, ଆଉ ଯିଏ ସଚ୍ଚୋଟ ଥିଲେ ଯେ ନାଇଁ ମୁଁ ଆଣିଛି ମୋ ପାଇଁ ଇଏ କରେ, ସେଇଟା ବି ବଢ଼ିଆ ଥିଲା। ମୋତେ ନିହାର ବାଳା ମ୍ୟାଡ଼ାମ, ଆପଣଙ୍କର ଗୋଟେ କଥା, ଆପଣ 2 ଶାଢ଼ୀ, ଗୋଟିଏ ଶାଢ଼ୀ ଯେଉଁଟା ଆପଣଙ୍କୁ ପସନ୍ଦ, ଯେଉଁଟା ଗ୍ରୀନ୍, ଯେହେତୁ ଆପଣଙ୍କୁ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖିବାକୁ ଭଲ ଲାଗେ, ସେଇଥିପାଇଁ ଆପଣ ସେଇଟା ବୁଝେଇଲେ। ଆଉ ଗୋଟେ କଥା କହିଲେ, ଯେଉଁ ଆର ଶାଢ଼ୀଟା ଯେଉଁଥିରେ ଧଳା ନାଲି ଅଛି, ସେଇଥିରେ ଆପଣ କହିଲେ ଯେ ଉଭୟ ମାଆଙ୍କର ପସନ୍ଦ, 2 ମାଆଙ୍କର ସ୍ୱରୂପ ବିଷୟରେ କହିଲେ, ଆଉ ମାଆଙ୍କୁ ଆଖି ଆଗରେ ରଖିକରି ଆପଣ ଆଣିଲେ, କିନ୍ତୁ ସେଇଟା ଆପଣଙ୍କର ପସନ୍ଦ ନୁହଁ। ଏ ଶାଢ଼ୀଟା ଦେଖିଲା ପରେ ମୋତେ ମୋ ମୁଣ୍ଡକୁ ଏମିତି ହିଁ ଆସିଲା କି ମାନେ ଲକ୍ଷ୍ମୀଙ୍କର ପସନ୍ଦ ହେଉଛି ଧଳା ଆଉ ନାଲି, ସରସ୍ୱତୀଙ୍କ ପସନ୍ଦ ହେଉଛି ଧଳା, ଆଉ ଦୁର୍ଗାଙ୍କ ପସନ୍ଦ ହେଉଛି ନାଲି, ତ ଏଇ କମ୍ବିନେସନ୍ଟା ହିଁ ମୋର ପସନ୍ଦ, ଆଉ ମୋ ମେଷରାଶି ଅନୁସାରେ ଧଳା ନାଲି ହେଉଛି ମୋର ଫେଭରେଟ୍, ମାନେ ହଁ ମେଷରାଶି ଅନୁସାରେ ଧଳା ଆଉ ନାଲି ରଙ୍ଗ ଶୁଭ, ଆଉ ଗୁରୁବାର ହେଉଛି ଶୁଭ। ତାମାନେ ଆମେ ସେଇ ଅନୁସାରେ ରାଶି ଅନୁଯାୟୀ ଆମକୁ ଟିକେ କିଛି କହିଦେଉନାହାନ୍ତି, ଆମେ ଆମ ଆମେ ମାନେ ପୁରୁଷମାନେ ବି ପିନ୍ଧିପାରିବେ ରାଶି ଅନୁଯାୟୀ? ହଁ ପିନ୍ଧିପାରିବେ। ଆରେ ବା, ରାଶି ଅନୁସାରେ ପିନ୍ଧିପାରିବେ। ଆଚ୍ଛା, ଯେଉଁ ଗ୍ରୀନ୍ଟା କାହିଁକି ପସନ୍ଦ, ସେଇଟା କେଉଁ ରାଶିକୁ ଆଖି ଆଗ ରଖିକି? ନାଇଁ, ଗ୍ରୀନ୍ଟା ରାଶିକୁ ଆଖି ଆଗ ରଖିକି ନାହିଁ, ମୋର ମେଷରାଶିର ଶୁଭ କଲର୍ ହେଉଛି ଧଳା ଆଉ ନାଲି, ଗ୍ରୀନ୍ଟା ମୋତେ ଭଲ ଲାଗେ ପସନ୍ଦ, ମୋତେ ନେଚର୍ ଭଲ ଲାଗେ, ଗଛପତ୍ର ଭଲ ଲାଗେ, ସେଥିପାଇଁ ମୋତେ ମୁଁ ଗ୍ରୀନ୍ଟାକୁ ନେଇକି। ଓକେ, ଥ୍ୟାଙ୍କ ୟୁ, ବହୁତ ଭଲ ଲାଗିଲା, ସମସ୍ତେ ନିଜ ନିଜ ଅନୁଯାୟୀ କହିଲେ। ଆକ୍ଚୁଆଲି ସାର୍, ସମ୍ପୂର୍ଣ୍ଣ ଲକ୍ଷ୍ମୀ ଭଳିଆ ମଞ୍ଚକୁ ଆସିଲା ପରେ ଏମିତି ଶାଢ଼ୀ ଦେଖିଲା ପରେ ମୋତେ ବହୁତ ରିଲେଟ୍ କଲା ସବୁ ଜିନିଷକୁ, ମାନେ ଇଏ ବି ଆମର କଳାର, ଆମର ସଂସ୍କୃତିର, ଆମର କୁଶଳର, ଆମ ଜ୍ଞାନର ଶୋ, ଆଉ ଏ ଶାଢ଼ୀଟାକୁ ମୋତେ ମୁଁ ଟିକେ ବହୁତ ଭାବେ।
ତ ମୋତେ ବହୁତ ରିଲେଟ୍ କଲା ତ ସେଥିପାଇଁ ମୁଁ ନେଇକି ଆସିଲି। ନାଇଁ ବହୁତ ଭଲ ଲାଗିଲା ମୋତେ, ଆପଣ ବହୁତ ଡିଫରେନ୍ସିଏଟ୍ କଲେ କଥାଟାକୁ, ମାନେ ଗୋଟେ ଆପଣ କହିଲେ ମୋତେ ଏଇଟା ଭାରି ପସନ୍ଦ, ଆଉ ଗୋଟେ ମାଆଙ୍କ ଉଭୟ ମାଆଙ୍କ ସ୍ୱରୂପକୁ ନେଇକିରି କହିଲେ, ସେଥିପାଇଁ ମୋ କଥାଟା ମନରେ ରହିଲା। ଆଉ ସମସ୍ତେ ଏଇଠି ଅତି ସୁନ୍ଦର ଭାବରେ ଯଦି ଜଣ ଜଣଙ୍କୁ କହିବା ତ ସମସ୍ତେ, ଆପଣ ତ ସିଧାସଳଖ ଶୁଭଲଗ୍ନା ମ୍ୟାଡ଼ମ୍ ଆପଣ କହିଦେଲେ କାହାକୁ କାହାକୁ କାହା କାହା ପାଇଁ ଆପଣ ଆଣିଛନ୍ତି, ଏଇଟା ଭଲ ଲାଗିଲା। ରତ୍ନମଣି ମ୍ୟାଡ଼ମ୍ ଆପଣ ଗୋଟେ ଭାରି ସୁନ୍ଦର କଥାଟେ କହୁ କହୁ କହିଲେ, ଯେଉଁ ଅନ୍ୟ ସମସ୍ତଙ୍କୁ ଯାହା ସହଜରେ ଆମେ କ'ଣ କରୁନା, ଆମ ଘର ଆଗରେ ବି ଯେପର୍ଯ୍ୟନ୍ତ ଆମ ଘର ଅଛି ସେତିକି ଭିତରେ ଆମେ ସୀମିତ ରହିଯାଉ, ତା ଭିତରେ କିଛି ଅସୁବିଧା ହେଇଗଲା, ଭଙ୍ଗା ହେଇଗଲା, ଯାହା ହେଇଗଲା ତାକୁ ଆମେ ଠିକ୍ କରିଦେଉ, କିନ୍ତୁ ଆପଣ ଅତି ଦୂରରେ ବାଟରେ କେଉଁଠି ଗୋଟେ ଅସୁବିଧା ଥିଲା ତାକୁ ବି ଆପଣ ବାଗେଇଛନ୍ତି, ଯେଉଁଟାକି ବହୁତ ବଢ଼ିଆ। ଏଇ ଏଇ କଥା ମାଧ୍ୟମରେ ଯଦି କିଏ ଦେଖୁଥିବେ ଶୁଣିକରି, ଯଦି ତାଙ୍କ ମନରେ ଇଏ ପ୍ରେରଣା ଆସିକି ଯଦି ସିଏ କାଲି କେଉଁ ଗୋଟେ ଜାଗା ଠିକ୍ କରିବେ, ମୁଁ ଭାବୁଛି ଆପଣଙ୍କ ଏଇ ଯେଉଁ ବାଖ୍ୟା ବା ଯାହା କହିଲେ ସିଏ ଧନ୍ୟ, ଆମେ ମାନେ ଆପଣ ଧନ୍ୟ ହେଇଯିବେ ଯେ ଚାଲ ଆପଣଙ୍କ କଥାଟା କିଏ ଗୋଟେ ଶୁଣିକି ସେ ଗ୍ରହଣ କଲେ। ଧନ୍ୟବାଦ ଶୁଭଶ୍ରୀ ମ୍ୟାଡ଼ାମ୍, ଆଉ ଆମ କୁନି ବୋହୂ ଯେ 3 ମାସ ତାଙ୍କ ବାହାଘର, ଆଉ 3ଟା ସେ ବି ଶାଢ଼ୀ ଆଣିଛନ୍ତି, ସମସ୍ତେ ବହୁତ ବଢ଼ିଆ। ରୋଜାଲିନ୍ ମ୍ୟାଡ଼ାମ୍, ଆପଣ ଲିପ୍ସାଲିନ୍ ମ୍ୟାଡ଼ାମ୍, ଦୀପାଞ୍ଜଳି ମ୍ୟାଡ଼ାମ୍, ଆଉ ଇତିଶ୍ରୀ ମ୍ୟାଡ଼ାମ୍, ଲାଶ୍ୟମୟ ମ୍ୟାଡ଼ାମ୍, ସମସ୍ତେ ବହୁତ ବଢ଼ିଆ, ଥ୍ୟାଙ୍କ ୟୁ, ବହୁତ ବଢ଼ିଆ। ଆପଣମାନେ କଲେକ୍ସନ୍ ବହୁତ ବଢ଼ିଆ ଲାଗୁଛି, କଲର୍ଫୁଲ୍ ଲାଗୁଛି। ବହୁତ ବହୁତ ଧନ୍ୟବାଦ ପୁପି। ସ୍ମିତା ଅପା, କେମିତି ଲାଗିଲା ଆମର କଲେକ୍ସନ୍ସ? ମାନେ କୁଇନ୍ କଲେକ୍ସନ୍ସ ମାନେ ତ ନ୍ୟାଚୁରାଲି ବହୁତ ହି ସୁନ୍ଦର କଲେକ୍ସନ୍ସ, ମୁଁ ସେଇଟା ମୋ ପର୍ସନାଲ୍ ୱେରେ ବି ଜାଣିଛି, ମୁଁ କିଛି ଯାଇଛି କିଣାକିଣି କିଛି କରିବା ପାଇଁ। ଆଉ ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଗଲେ ଆଜି ଗ୍ରାଣ୍ଡ ଫିନାଲେ ଆଣ୍ଡ ଗ୍ରାଣ୍ଡ ବେରେ ସେଲିବ୍ରେସନ୍, ଗ୍ରାଣ୍ଡ ଫିନାଲ ମାନେ ଇଟ୍ସ ଏ ସେଲିବ୍ରେସନ୍, ମାଆଙ୍କ ପୂଜାରୁ ଆମେ ଆରମ୍ଭ କଲୁ, ତାପରେ ଏ ଯେଉଁ ଗ୍ରୋସରୀ କିଣାକିଣି ହେଲା ସେଇଟା ବି ଧାନ୍ୟଲକ୍ଷ୍ମୀ ଧନଲକ୍ଷ୍ମୀ, ତେଣୁ ଆଜି ପୁରା ଆମର ଯେଉଁ ଅଷ୍ଟଲକ୍ଷ୍ମୀଙ୍କର ପୁରା ଅଛି ମାଆଙ୍କର ରୂପ ନେଇକି, ତେଣୁ ସେଇଟା ସମ୍ପୂର୍ଣ୍ଣ ହେଲା, ତାପରେ ଆମେ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିବା। ତା ଛଡ଼ା ସବୁଠୁ ବଢ଼ିଆ ଲାଗୁଛି ସେଲିବ୍ରେସନ୍ କେମିତି ଲାଗୁଛି, ଗ୍ରୋସରୀ କିଣାକିଣି ହେଲା, ସବୁ ସବୁ ପ୍ରକାର ଗ୍ରୋସରୀ କିଣାକିଣି ହେଲା, ତାପରେ ଶାଢ଼ୀ କିଣିବାକୁ ସମସ୍ତେ ଗଲେ, କେତେ ସୁନ୍ଦର ଲାଗୁଛି ସେଲିବ୍ରେସନ୍ଟା, ସେଲିବ୍ରେସନ୍ ଭଳିଆ ଲାଗୁଛି। ସୋ ସବୁଠୁ ବଢ଼ିଆ ଲାଗୁଛି ସମସ୍ତେ ଯାଉଥାନ୍ତି ଟକ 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 ଟକ, ଏଇ ସମସ୍ତେ କେତେ ଇଣ୍ଟରେଷ୍ଟିଂ ୱେରେ ଯାଉଛନ୍ତି, କ'ଣ କ'ଣ ମୁଣ୍ଡରେ ନେଇକି ସବୁ ଯାଉଛନ୍ତି, ଆସିଲା ବେଳକୁ ମୁଁ ଏଇଟା ଶାଢ଼ୀ ନେଇଛି, ଏଇଟା ମୋ ଶାଢ଼ୀଟା, ଏଇଟା ମୋ ଶାଢ଼ୀଟା, କେତେ କ'ଣ ହେଇଛି, କେତେ କ'ଣ ବିଲ୍ ହେଇଛି, ଏସବୁରେ ନଜର ବି ରହୁଛି, ମୋ ବଜେଟ୍ ମୁଁ ଠିକ୍ସେ ନେଉଛି କେମିତି କ'ଣ, ସେଇଟା ବହୁତ ହି ଭଲ ଲାଗିଲା। ଆଉ ନିହାର ବାଳା ମ୍ୟାଡ଼ାମ୍ ଆପଣ ବହୁତ ହି ବଢ଼ିଆ ଏକ୍ସପ୍ଲେନ୍ କଲେ, ଥ୍ୟାଙ୍କ ୟୁ ସୋ ମଚ୍। ଶୁଭଲଗ୍ନା ମ୍ୟାଡ଼ାମ୍ ବହୁତ ହି ବଢ଼ିଆ ଶାଢ଼ୀ ଚଏସ୍ ବି ବଢ଼ିଆ, ଆଉ ରତ୍ନମଣି ମ୍ୟାଡ଼ାମ୍ ଆପଣ ବି କରେକ୍ଟ ଥଟ୍ଟା ଆପଣ ଗୋଟେ ସମସ୍ତଙ୍କୁ ଇନସ୍ପାୟାର୍ କଲେ। ଶୁଭଶ୍ରୀ ମ୍ୟାଡ଼ାମ୍ ଆପଣ ମୋତେ ବହୁତ ହି ସୁନ୍ଦର ଆଣିଛନ୍ତି ଶାଢ଼ୀ ବି, ଏବଂ ଆପଣ ଥଟ୍ ବି ବହୁତ ବଢ଼ିଆ, ଆମ କୁନି ବହୁତ ନ୍ୟାଚୁରାଲି ମୁଁ ତ ଏଇଟା ଆଣିଛି, ମୁଁ ବି ଏଇଟା ଆଣିଛି। ଆଉ ରୋଜାଲିନ୍ ମ୍ୟାଡ଼ାମ୍ ଆପଣ ମଧ୍ୟ, ଆଉ ଲିପ୍ସାଲିନ୍ ମ୍ୟାଡ଼ାମ୍, ଦୀପାଞ୍ଜଳି ମ୍ୟାଡ଼ାମ୍ ଆପଣମାନେ ମଧ୍ୟ, ଇତିଶ୍ରୀ ମ୍ୟାଡ଼ାମ୍ ଆଉ ଲାସ୍ୟମୟୀ ଆପଣମାନେ ମୋତେ ବହୁତ ହି ମନ ମୁଦି ଖର୍ଚ୍ଚ କରିକି ବି ଆଣିଛନ୍ତି, ତେଣୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ସ୍ମିତା ଅପା। ସ୍ମିତି ଅପା ଆପଣଙ୍କ ପାଖକୁ ଆସିବି, ମୋ ପାଖକୁ ଆସିଲେ ପ୍ରଥମ କଥା କହି ମୁଁ ଭାବୁଛି ମୁଁ ଆର ବର୍ଷକୁ ଅଡିସନ୍ ଦେଇଦେବି କି, ମାନେ ଏଠି ତ ଷ୍ଟେଜ୍ରେ ଯାହା ଗୋଟେ ଜମୁଛି, ଗୋଟେ ସେଲିବ୍ରେସନ୍ର କଥା ଯେଉଁଟା କହିଲେ ସେଲିବ୍ରେସନ୍ ଭଳିଆ ଲାଗୁଛି, ଆମେ ଯେଉଁ ଦେଖୁଛେ ସେଠି ସେ ଯେଉଁ ଏକ୍ସାଇଟମେଣ୍ଟର ସହ ସମସ୍ତେ ଯାଉଛନ୍ତି ଶାଢ଼ୀ କିଣିବା, ଗ୍ରୋସରୀ କିଣିବା, ଇଏ କରିବା ସିଏ କରିବା, ଯେମିତି ହୁଏନି ଗୋଟେ ଗୋଟେ ସେଲିବ୍ରେସନ୍ ପୂର୍ବର ଯେଉଁ ପ୍ରିପାରେସନ୍ଟା ପୁରା ସେଇଭଳିଆ ମାହୋଲ ଲାଗୁଛି। ଆଉ ମୁଁ ଭାରି ମିସ୍ ଅସଲ କଥାଟା ସେ କହିଲାନି, ଏ ଯେଉଁ ଶାଢ଼ୀ କାଳେ ତାଙ୍କୁ ତା ମନରେ ଆସୁଛି, କାଳେ ଶାଢ଼ୀ ଆମ ଚ୍ୟାନେଲ ତରଫରୁ କୁହାହେଇଯିବ କି ଆମ ସମସ୍ତେ ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଛନ୍ତି ସେ ନେଇଯାଅ, କାରଣ ପୂର୍ବ ଗୋଟେ ଜାଗାରେ ସେ ଦେଖିଲେ ଯେ ଗ୍ରୋସରୀ ନେଇଗଲେ ସେ ସେଇ ତମେ ପାର୍ଟିସିପେଟ୍ କରିବା ତାତ୍ପର୍ଯ୍ୟଟା କ'ଣ, ମାନେ ଏଇଆ ଯେ ଜିନିଷ ମିଳିଯିବ ଖୋଲିକି କହୁନ, ସେଇଟା କହିବ ଖୋଲିକି କହିଦିଅ, ପ୍ରଥମ ଦିନରୁ ହିସାବ ରଖିଛି କ'ଣ କ'ଣ ନଉଛନ୍ତି ଆପଣ, ପ୍ରଥମ ଦିନରୁ ଯେତେବେଳେ ସେମାନେ ସିଲେକ୍ଟ ହେଲେ ସେତେବେଳେ ବି ଶାଢ଼ୀ ମିଳିଥିଲା, ମୁଁ ସବୁ ହିସାବ ରଖିଛି, ତ ମୁଁ ସେଥିପାଇଁ କିଛି ନ ଭାବିକି ଭାବୁଛି କେମିତି ଆର ବର୍ଷକୁ ମୁଁ ଅଡିସନ୍ ଦେବି, କିନ୍ତୁ ଏତେ ବାଟ ପହଞ୍ଚିପାରିବି କି ନାହିଁ ମୁଁ ବି ଜାଣିନି। ନାଇଁ ଜୋକ୍ସ ଆପାର୍ଟ, ଆକ୍ଚୁଆଲି କାହିଁକି କହିଲି ଏ କଥାଟା, କାହିଁକିନା ଆପଣମାନଙ୍କ ଭିତରେ ଯେଉଁ ଏକ୍ସାଇଟମେଣ୍ଟଟା ଥିଲା ଯେତେବେଳେ ଆପଣମାନେ ସପିଂ କଲେ ବା ଗ୍ରୋସରୀ ସପିଂ କଲେ ଯାହା ଯାହା ଆମେ ସବୁ ଯାକ ଦେଖିଲୁ, ସେଇ ମାନେ ସେ ଖୁସିଟା ଲାଗୁଥିଲା, ମୋତେ ଲାଗୁନଥିଲା ଯେ ଆପଣମାନେ ଗୋଟେ କମ୍ପିଟିସନ୍ ଭିତରେ ଅଛନ୍ତି ବା ଆମେ ଗୋଟେ ଷ୍ଟେଜ୍ରେ ଅଛୁ, କିଏ ଜିତିବ କିଏ ହାରିବ, ଗୋଟେ ଖୁସି, ଗୋଟେ ମଜା, ଗୋଟେ
ମସ୍ତି ଗୋଟେ ବୋବାଲ ହେବାକୁ ଯାଉଛି ଗୋଟେ ସେଲିବ୍ରେସନ୍ ହେବାକୁ ଯାଉଛି ସେଇ ଯେଉଁ ଜିନିଷଟା ନା ମୁଁ ଫିଲ୍ କଲି ଆଉ ସେଇଥିପାଇଁ ଏସବୁ କଥା କହିଲି ଆଉ ବାକି ଡିଟେଲ୍ସରେ ତ ବାକି ଜଜେସ୍ ମାନେ ମାନେ ବୁଝେଇ ସାରିଛନ୍ତି ସମସ୍ତଙ୍କ ପ୍ରୟାସ ବହୁତ ଭଲ ଥିଲା ମୋତେ ବଢ଼ିଆ ଲାଗିଲା ରୋଜାଲିନ୍ ମ୍ୟାମ୍ ଆପଣଙ୍କୁ ମିଶି କରିପାରିବିନି କେବେ ବି ଆପଣ ବଢ଼ିଆ ଚାଲାକିର ସହ ଶାଢ଼ୀ କିଣିଲେ ମାନେ ଶାଶୁଙ୍କୁ ଦେଲେ ଶାଶୁ ଖୁସି ବି ହେଇଯିବେ ତାପରେ ମୋତେ ମିଳିଯିବ ଆଉ ମାଆ ତ ମାଆ ମୋ ମାଆ ରହୁନୁ ତୁ କାଲି ପିନ୍ଧିବୁ ଆଜି ଟିକେ ପିନ୍ଧିକି ଟିକେ ମାର୍କେଟ ବୁଲି ଆସେ ଫଟୋ ଦୁଇ ଚାରିଟା ଉଠାଇକି ଇନଷ୍ଟାଗ୍ରାମରେ ଦେଇଦେ ତାପରେ ତୁ ପିନ୍ଧିବୁ ଏଇସବୁ ସେଟିଂ ଥାଏ ତ ମୁଁ ସେଇଟା ବୁଝୁଛି ଭାରି କନେକ୍ଟ କରୁଛି ତ ସେଥିପାଇଁ ସମସ୍ତଙ୍କ ପ୍ରୟାସ ବହୁତ ଭଲ ଆଜି କୌଣସି ଜଜମେଣ୍ଟ ମୋ ତରଫରୁ ନାହିଁ ବାସ୍ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ ଆଜି ଆମର ଲାଷ୍ଟ ଦିନ ଆମମାନେ ସମସ୍ତେ ଘରକୁ ଖୁସିରେ ଖୁସିରେ ଯିବା ବହୁତ ବଢ଼ିଆ ପ୍ରୟାସ ଥ୍ୟାଙ୍କ ୟୁ ସୁଇଟ ଅପା ଫାଇନାଲି ଆଜିର ମୁଖ୍ୟ ଆକର୍ଷଣ ଆମର ଅତିଥି ଗୀତା ଅପା ନା ଆଉ କିଛି କହିବାକୁ ନାହିଁ ଏମାନଙ୍କୁ ମାନେ ଆଚ୍ଛା ପିଲାମାନେ କହିଲ ମାନେ ଯେଉଁ କୁଇନ୍ସ କଲେକ୍ସନକୁ ସମସ୍ତେ ଯାଇଥିଲେ ତୁମ ଟାଇମ୍ କେତେ ଦିଆହେଇଥିଲା 15 minutes ଘଣ୍ଟା ନୁହଁ ମିନିଟ୍ 15 minutes ମାତ୍ର ଆଜ୍ଞା 15 minutesରେ କାହା ପାଇଁ କେଉଁ କଲର୍ କେତେଟା ଶାଢ଼ୀ ଚିନ୍ତା କେମିତି କଲ ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ସେଥିପାଇଁ ତୁମମାନେ ସମସ୍ତଙ୍କୁ ମୋର ଗୋଟେ ସାଲ୍ୟୁଟ୍ ବଡ଼ ସାଲ୍ୟୁଟ୍ ଗୋଟେ ବହୁତ ବହୁତ ଧନ୍ୟବାଦ ଗୀତା ଅପା ନମିତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି ମୁଁ ଗୋଟେ କଥା ଚିନ୍ତା କରୁଛି ମୁଁ ଚିନ୍ତା କରୁଛି ଆମକୁ ଏଇ ରାଉଣ୍ଡ ମାନେ ଗ୍ରାଣ୍ଡ ଫିନାଲେରେ ଡାକିଛନ୍ତି ଆମେ ଦୁଇ ଜଣ ଡିସାଇଡ଼ କରୁଛୁ କି ଆମକୁ ଏଇ ଶାଢ଼ୀ ରାଉଣ୍ଡରେ ଟିକେ ଡାକିବେ ମୋର ଗ୍ରୋସରୀରେ ଇଣ୍ଟରେଷ୍ଟ ନାହିଁ କିନ୍ତୁ ମୋର ଶାଢ଼ୀରେ ଇଣ୍ଟରେଷ୍ଟ ଆମକୁ ଟିକେ ଆମକୁ ଅଧଘଣ୍ଟା ଦେବେ ଶୁଣୁ ଶୁଣୁ ମୁଁ ଏଇ କଥାଟା କହିପାରୁନଥିଲି ଶାଢ଼ୀ କଥା କହିଲାରୁ ମୋର ବି ଟିକେ ଲୋଭ ହେଉଛି କିନ୍ତୁ କ'ଣ କରିବା ଏମାନେ ସବୁ ପ୍ରତିଯୋଗୀ ଆମେ ବି ତ ସମ୍ପୂର୍ଣ୍ଣ କ୍ୟାମେରାରେ ମୁଁ ସୀତାରାମ ବାବୁ ଖାଲି କହୁଛନ୍ତି ସମ୍ପୂର୍ଣ୍ଣ ଅଫ୍ କ୍ୟାମେରାରେ କହିବି ଆମକୁ ଗୋଟେ ଗୋଟେ ମିଳିବ ନା କି କଥା ନା ଆର୍ଥର ସେଇଟା ଟିକେ ରଖନ୍ତୁ ଆର୍ଥର କାଇଁ ଏଇଥର ହବ ଏଥର ସରିଗଲା ଠିକ ଅଛି ଆର୍ଥରକ ଆର୍ଥରକ ରଖିବେ ତ ଜଜେସ୍ ମାନଙ୍କୁ ପଚାରନ୍ତୁ ମୁଁ ତ ଅଡିସନ୍ ଦେବି ଡିସାଇଡ୍ କରିସାରିଲି ମୁଁ ପୁରା ହିସାବ କରିବି ଫାଇଦା ହିଁ ଫାଇଦା ଠିକ ଅଛି ମୋତେ ବହୁତ ଭଲ ଲାଗିଲା ମା ବହୁତ ସୁନ୍ଦର ସୁନ୍ଦର କଲର୍ ଆଣିଛ ଆଉ ଏତେ କମ୍ ସମୟ ଭିତରେ ମୁଁ ତ ପାଗଳ ହେଇଯାଇଥାନ୍ତି ମୁଁ କିଛି ବି ଚୁଜ୍ କରିପାରିବିନି ମୋତେ ବହୁତ ଟାଇମ୍ ଲାଗିବ ଯାହା ହଉ ଏତେ କମ୍ ସମୟ ଭିତରେ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଲାଗିଲା ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଏବଂ ଆମର ଏଠି ଛିଡ଼ା ହୋଇଥିବା ପ୍ରତିଯୋଗୀ ମ୍ୟାଡ଼ାମ୍ ମାନେ ଆପଣମାନଙ୍କୁ ବି ଧନ୍ୟବାଦ ପ୍ରଥମ ଥର ଇତିହାସରେ ନାରୀମାନେ 15 minutesରେ ସପିଂ ସାରିଛନ୍ତି ଆଜ୍ଞା ଏଇଟା ଗୋଟେ ବଡ଼ ଇତିହାସ ଆପଣମାନେ 15 minutesରେ ସପିଂ ସାରିବା ଖୁସିରେ ଯେହେତୁ ଇତିହାସରେ ପ୍ରଥମ ଥର ନାରୀମାନଙ୍କ ସପିଂ ସରୁଛି 15 minutesରେ ସବୁ ଶାଢ଼ୀ ଧରିକି ସିଧା ଘରକୁ ଯିବେ ୟା ପରେ ଆପଣମାନେ 15 minutesରେ ଏଇ ଯୋଉ ମାନେ ଯାହା ବି ଟାସ୍କ ଥିଲା କମ୍ପିଟିସନରେ ଆପଣ ଆଟେଣ୍ଡ କରିକି ପାଇଛନ୍ତି ଶାଢ଼ୀ ଆପଣମାନଙ୍କୁ ଖୁସିରେ ମୋ ବାହାଘରକୁ ମୋ ସ୍ତ୍ରୀ ପାଇଁ ଏସବୁ ସେମିତି ହଉଥାଉ ମ୍ୟାଡ଼ାମ୍ ମାନେ ଆକୁ ଧରିକି ସିଧା ଯାଇ ବସନ୍ତୁ ନହେଲେ ଅଳ୍ପ ସମୟ ଭିତରେ ଶାଢ଼ୀ ହରଣ ହେଇଯିବ ଏଠି ଇଏ ସବୁ ନେଇକି ପଳେଇବି ଆଜ୍ଞା ଦେଖିକି ଆଉ ରହିହଉନି ବହୁତ ବହୁତ ଧନ୍ୟବାଦ ଆମ ଫାଇନାଲିଷ୍ଟ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଆପଣମାନେ ଏବେ ଯାଆନ୍ତୁ ଆସନ ଅଳଙ୍କୃତ କରନ୍ତୁ ଦର୍ଶକ ବନ୍ଧୁ ନାଚ ହଉଥିବ ଗୀତ ଚାଲିଥିବ ତା ସହିତ ଫନ୍ ହଉଥିବ ଅନଲିମିଟେଡ୍ କାହିଁକି ନା ଆଜି ଏ ମଞ୍ଚ ଗ୍ରାଣ୍ଡ ଫିନାଲେ ମଞ୍ଚ ଗ୍ରାଣ୍ଡ ଗ୍ରାଣ୍ଡ କଥା ହେବା ତା ସହିତ ଟିକେ ଝୁମିବା ନାଚିବା କିନ୍ତୁ ବର୍ତ୍ତମାନ ନାଚ କଥାରୁ ମନେ ପଡ଼ିଗଲା ଇନଭାଇଟ୍ କରିବା ଆମର ଆଗାମୀ ପ୍ରତିଯୋଗୀ ଯିଏ ଆସିଛନ୍ତି ଭୁବନେଶ୍ୱରରୁ ରୋଜାଲିନ ଭାଉଜ ପଢିଛି।
ତମେ ଖାଲି ହସୁଛ କ୍ୟାମେରାକୁ ଦେଖିକି ସବୁବେଳେ ମୋ ସାଙ୍ଗରେ ଚିଡ଼ୁଛ ଆରେ କିଛି ଗୋଟେ ହବ ନା ମଞ୍ଚରେ ଆଉ ଯାତ୍ରା ତମେ ଜାଣିପାର ଦେଖିଲେ ମେକଅପ୍ ଲଗେଇ ଆଉ କ'ଣ କରିବି ମୋ କାନ୍ଦି ବି ଦେଖେଇକିରି ତମ ସହିତ ଝଗଡ଼ା କରିକି ମୋର କିଛି ଲାଭ ନାହିଁ ତମ ଝଗଡ଼ାଟାକୁ ଟିକେ ଥଣ୍ଡା କରିବା ପାଇଁ ଆଉ ଆମର ଯେତିକି ଆସିଛନ୍ତି ପ୍ରତିଯୋଗୀ ତାଙ୍କ ମିଞ୍ଜାଷ୍ଟକୁ ଆଉ ଟିକେ ଥଣ୍ଡା କରିବା ପାଇଁ ଭାବୁଛି ଗୋଟେ ଥଣ୍ଡା ଥଣ୍ଡା ପରଫର୍ମାନ୍ସ ଦେଖିବା ନିହାତି ତମେ ନାଚିବନି ପ୍ଲିଜ୍ ମୁଁ ଦେଖିପାରିବିନି ଦର୍ଶକମାନେ ମୁଁ ଆଗରୁ କ୍ଷମା ମାଗୁଛି ମୁଁ ନ ନାଚିଲେ କ'ଣ ହେଲା ମୋ ବଡ଼ ଭାଇ ଅଛି ବର୍ତ୍ତମାନ ୱେଲକମ୍ କରିବା ଆପଣଙ୍କର ପ୍ରିୟ ଆମର ପ୍ରିୟ ଆମ ସମସ୍ତଙ୍କର ପ୍ରିୟ ଆମର ସୋର ଆନ୍ ସାନ୍ ଜାନ୍ ଭୂପିନ୍ଦର ଭାଇ ଆଣ୍ଡ ତାଙ୍କ ସହିତ ତମେ ଭାବୁଛ କି ନାଚିବ ବୋଲି ବିଲକୁଲ ନୁହଁ ସୁଇଟି ଅପା ଗୋଟେ ଜୋରଦାର କରତାଳି ମଞ୍ଚକୁ ସ୍ୱାଗତ କରନ୍ତି কথা শুনু শুনু এই গলি মু দিবানা দিবানা দুক দুক ছাতি দুক দুক হুক হুক মন হুক হুক তম প্রেম বর সারে ভিজি ভিজি ওদা হেলি এই না এই না এই শুনে না କଟକରୁ ଆସିବେ ଆମ ନେକ୍ସଟ ପ୍ରତିଯୋଗୀ ମାନେ ଲିପ୍ସାଲିନ ମ୍ୟାଡମ ଗୋଟେ ଜୋରଦାର ତାଳି ସହିତ ଆସନ୍ତୁ ସ୍ୱାଗତ କରିବା ହେ
ଗୋରିଆ ଜାଣିଛ, ଭଦ୍ର କଥା କହିକି ଯଦି ଆମେ ଟିକେ କାହାକୁ ଟିକେ ଆପଣେଇ ନେବା ନା, ତାହେଲେ ସତରେ ସମସ୍ତେ କହିବେ ନାଇଁ ଏ ଘରେ ଭଦ୍ରାମୀର ସଂସ୍କାର ମିଳିଛି। କହିବାକୁ କ'ଣ ଚାହୁଁଛ? କହିବାକୁ ଏହା ଚାହୁଁଛି ଯେ ବର୍ତ୍ତମାନ ଟିକେ ଆମେ ଟିକେ ଭଦ୍ର ହେଇକି ଡ୍ୟାନ୍ସ ପରଫର୍ମାନ୍ସ ଦେଖିବା। ଯିଏକି ଆସିଛନ୍ତି ଭଦ୍ରକରୁ ଆମର ଦୀପାଞ୍ଜଳି ଭାଉଜ। ବଢ଼ିଆ ଗୀତର ଆଜ୍ଞା, ବଢ଼ିଆ ନାଚିବେ ଆମ ଆଗାମୀ ପ୍ରତିଯୋଗୀ ମାନେ ଆମ ନେକ୍ସଟ ଫାଇନାଲିଷ୍ଟ। ସେ ହେଉଛନ୍ତି କେଉଁଝରରୁ ଆସିଥିବା ରତ୍ନମଣି ମ୍ୟାଡ଼ାମ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ। ଚାଇ
दर्शक बंधु जो मुहूर्त को आपण समस्ते अपेक्षा कर रही सारा ओडिशा एवं प्रत्येक ओडिया अपेक्षा कर रही प्रत्येक ओडियार गृहिणी अपेक्षा कर रही से मुहूर्त आसी जाइए आज्ञा किंतु ता पूर्व वर्तमान समय ही जहाँ सहित आम यात्रा आरंभ करें आम अभियान आरंभ करते से आम मंच को निमंत्रण देवा सहित किसी कथबार्ता करवा से लगी बर्तमान मुदन करी आम माननीय विचारक मंडल को से मंच को आसी जातु सहित मुदन करी आम विशेष अतिथि श्रीमती गीता दास महोदय और श्रीमती नमिता अग्रवाल महोदय आपण मैंने मंच को आसी जातु दर्शक बंधु देखि बहुत भल भाव एम निज निज क्षेत्र में जड़े जड़े बहुत ही प्रतिष्ठित एवं आपण मानकर घर सदस्य हो सारी आज्ञा आज नुह बहु वर्ष धरी हेले मंचर भाग्य आज शेष गुरुवार लक्ष्मी प्रतिमा स्वयं एटी अच्छा सहित आमर अति प्रियर जजेस जी आपण को आज भेटिदेवे सीजन वन प्रथम संपूर्ण लक्ष्मी आज्ञा हाँ समय हो जाए अल्प समय आम जाना किए पिंधे मुकुट कि वर्तमान मुझे जजेस को प्रथम जानवाक चाहिए आपण मैंने पिलाटी की जन्म नेबार देखी आज पिलाटी निज गोड़े ढड़ा हे ताकू नहीं ये अभियान को नहीं यात्रा को नहीं आपण मैं एक्सपीरियंस के आपने सेयर करूँ फर्स्ट अफ अल कहपी गले बहुत ही कौन कहती पिला माने बहुत ना कले ग्रो कले बापमांकर कलर ऊंचा हो जाए ना सो आमको जो रेस्पन्सिबिलिटी दिगला सो से फिल्डटा तो आमको रखा पड़ो बिकज जहाँ भी होना कहीं इट्स ए बिग रेस्पन्सिबिलिटी टोटल संपूर्ण आम ओडावासी समस्त घर घर समस्त मन भल पाइबा आत्मार कथा ये से मुझे कह बहुत ही भल लगी बहुत ही शांति लगुच गोटे जिनस कौन कह जर्नीटा बहुत ब्यूटीफुल थिला मुझे कह मो को जजेस मैंने मतलब बहुत ही सपोर्ट बहुत ही सुंदर भाव में आम एत सुंदर जजमेंट नहीं कि जाए पहुँचल से बेस खुशी लगुच आज तो मैं सब स्पेशल मुमेंट आउ कौन कह जर्नी बहुत ही स्पेशल थिला आज हूँ से दिन से मुहूर्त एवं जो मुहूर्त अपेक्षार आम यर्णीटा को आरंभ करूँ बहुत खुशी बहुत एक्साइटेड अच्छी मुझे कहीं आज सेलिब्रेशन जहाँ सब भी बा गोटे एत बड़ जमी कहली जे सीता सर मैंने गोटे एत बड़ रेस्पन्सिबिलिटी मत दे आई एम वेरी थैंकफुल टू सर सीता सर नमिता मैम कि मैंने मत सुजोग देले एटलिस्ट मु कौन नहीं कि जाऊँ कौन ना कि ज्ञान तो पाई जाऊँगी तो याठू बड़ कथा कौन हो पाए आ रहा भाउज मान कथा से मानते मैंने आगु भी कही इमोशनाल हो जाते बड़े भी कहे से कथा गोटे फैमिली भले आम हो जाइलु आज भल लगना किसी जन बोधे कांदे कि जन बोधे मन दुख करेंगे तांकर जमी मन दुख हम सेमती मन दुख आमर भी हम कहीं जजमेंट कला बेले नंबर देला बेले भी आम हाथ एमती जाए बेले बेले पलै आसे जाए बेले बेले पलै आसे बहुत थर आम तीन जन भितर के जुक्ति तर्क ना बट बहुत बहुत आम मैंने डिस्कस करूँ आ सब चेष्टा करम द डे वन मुटा प्राउडली कही पारूँ बहुत अनेस्टर सहित आम जजमेंट करने चेष्टा करी द वर्ड चेष्टा कर मो को जजेस मैंने मत बहुत हेल्प कर बहुत सपोर्ट कर सान से मूँ बहुत बट स्टिल से मैंने मोर कथा रखिंट मत कि कथा भल बुझे आ बेस किसी कहबी एति कहबी जी आज से जो संपूर्ण लक्ष्मी ताज पिंधे तो बहुत कंग्राचुलेशन्स रही मोर कि सहित आउ जो मैंने भी अच्छा पार्टिसिपेंट से मैंने समस्ते गोटे गोटे संपूर्ण लक्ष्मी से मैंने समस्ते विनर कहीं आपण मैंने बेस्ट ऑफ द बेस्ट बोलिकी द बेस्ट स्टेज रे छिड़ा हो पार्टी ना एमती सुजोग भाग्य निले ना से थैंक यू सो वेरी मच मु भावुँ समस्ते गोटे पॉजिटिव नोट्रे आगक बढ़े थैंक यू सो मच बहुत बहुत धन्यवाद स्वीटियापा पुपी भाई एमती शुणला पर मुझे इमोशनल कि गोटे कथा कह मो डाण पटे जी अच्छा मुझे भाभी कहे नमिता अग्रवाल मुझे जितेबले ग्रांड फिनाले आरंभ होता मुझे आसिक परिकल्पनार कथा कही परिकल्पना केमिती है से एटूला सी एटू कहीं मोर मन पड़ी जिते मुझे सीता सर सहित कथा होते आरंभ से गोटे बढ़िया कथाटे कहले आज ये संपूर्ण लक्ष्मी हो पारि केवल ये जी अच्छा आखि आगे रखिकी कहीं केमिंती मुझे भाविली से सर कहले
ବୋଲେ ବୁବି ମତେ ଭାରି ଭଲ ପାଆନ୍ତି, ସାନ ଭାଇ ହିସାବରେ ମତେ ଗ୍ରହଣ କରନ୍ତି। ସେ ବଢ଼ିଆ କଥାଟେ କହିଲେ, ସତ କଥା। ସେ କହିଲେ ଭାବ କେତେ ଏମିତିଆ ଗୃହିଣୀ ଅଛନ୍ତି ଯାହାଙ୍କୁ ସୁଯୋଗ ମିଳୁନାହିଁ, ତା ମାନେ ନୁହେଁ ଯେ ତାଙ୍କ ପାଖରେ ପ୍ରତିଭା ନାହିଁ, ପ୍ରବଳ ପ୍ରତିଭା ଅଛି। ସେ ଗୋଟେ ଉଦାହରଣ ଦେଲେ, କହିଲେ ଯେଉଁ ସାରା ଓଡ଼ିଶା ଯାହାଙ୍କୁ ଝୁରୁଛି ବା ଯାହାଙ୍କ ଗୀତ ଶୁଣିବା ପାଇଁ ମାନେ ସକାଳ ହେଇଗଲେ ଦିନ ସାରା, କହିଲେ ସିଏ ତ ବାହାଘର ପରେ ସେ ଯେଉଁ ସ୍ଥିତିକୁ ପହଞ୍ଚିଲେ ବା ଯେଉଁ ଜାଗାକୁ ପହଞ୍ଚିଲେ, ବାହାଘର ପରେ ଯଦି ତାଙ୍କ ସହିତ ଘଟିପାରିବ ତ ଅନ୍ୟ ଗୃହିଣୀମାନଙ୍କ ସହିତ, ଅନ୍ୟ ନାରୀମାନଙ୍କ ସହିତ କାହିଁକି ଘଟି ନପାରିବ। ମାନେ କିଡ଼େ ବଡ଼ କଥା ସିଏ କହିଲେ, କେବଳ କହିନଥିଲେ, ସିଏ ସେତେବେଳେ ପରିକଳ୍ପନା ସ୍ଥିତିରେ ଥିଲା ଏଇ କଥାକୁ। ଆଜି ଦେଖନ୍ତୁ ଘଟିକିରି ଏଇ ସାମ୍ନାରେ ଆମେ 10ଟି ଫାଇନାଲିଷ୍ଟକୁ ଦେଖୁଛୁ, ଯିଏ ସାରା ଓଡ଼ିଶା ଓଡ଼ିଆ ଯେତେ ବାହାରେ ଅଛନ୍ତି, ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ହଉ, ସିଧା ଟିଭିର ମାଧ୍ୟମରେ ହଉ, ଆପଣମାନଙ୍କୁ ଦେଖିକି ଆପଣମାନେ ଷ୍ଟାର, କେବଳ ଆପଣମାନେ ନୁହନ୍ତି, ଯେଉଁମାନେ ଗାଲା ରାଉଣ୍ଡ, ଯେଉଁମାନେ ଅଡ଼ିସନରେ, ମେଗା ଅଡ଼ିସନରେ ଆସିକରି ସେମିଫାଇନାଲରେ ସମସ୍ତେ ଷ୍ଟାର, ଘରେ ଘରେ ଆପଣମାନଙ୍କୁ ଭଲ ପାଉଛନ୍ତି ସମସ୍ତେ, ଆପଣଙ୍କ ଯେଉଁ ବି ପ୍ରତିଭା ରହିଛି ତାକୁ ସମ୍ମାନ ଦେଉଛନ୍ତି। ଆଉ ମୁଁ କହିବି, ଯଦି ଘଟିପାରିଛି ଇଏ ମଞ୍ଚ ତିଆରି ହେଇପାରିଛି, ପରିକଳ୍ପନା ସୀତା ସାର୍ କରିଥିଲେ ସାମ୍ନାରେ ନମିତା ମ୍ୟାଡ଼ାମ୍ଙ୍କୁ ଆଖି ଆଗରେ ରଖିକରି, ଯଦି ଏଇଠି ଘଟିପାରିବ ତ ଆପଣମାନଙ୍କ ସହିତ କାହିଁ ଘଟି ନପାରିବ। ସତରେ ଯେମିତି ସବୁବେଳେ ଗୀତା ଅପା କୁହନ୍ତି, ସୀତା ସାର୍ଙ୍କ ବ୍ରେନ୍ଟାକୁ ସ୍କାନ୍ କରିବାକୁ ପଡ଼ିବ, ବହୁତ ବଢ଼ିଆ। କିନ୍ତୁ ଏଇଠି ଆପଣମାନଙ୍କୁ କହିବି ଗୋଟିଏ କଥା, ଯେହେତୁ ସ୍ୱିଟି ବି ଆଉ ସ୍ମିତା ମ୍ୟାମ୍ ବି କହିଲେ, ହାର ଜିତ୍ ଅଛି କିନ୍ତୁ ଆପଣମାନେ କେହି ହାରୁନାହାନ୍ତି, କାହିଁକିନା ଆପଣମାନେ ହେଉଛନ୍ତି ଫାଇନାଲିଷ୍ଟ। ତା ଭିତରୁ ଜଣେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ତାଜ ଏଇଠୁ ନେଇକି ଯିବେ, କିନ୍ତୁ ଆପଣ ସମସ୍ତେ ଫାଇନାଲିଷ୍ଟ। ମୁଁ ଏତିକି କହିପାରିବି, ଆମକୁ ବହୁତ କଷ୍ଟ ହେଇଛି, ଏକମତ ହେବେ ଦୁଇ ଜଜ୍ ମୋ ସହିତ, ବହୁତ କଷ୍ଟ ହେଇଛି ଏତେ ପାଖାପାଖି ମାର୍କ। କେବଳ ନୁହଁ କି ଗ୍ରାଣ୍ଡ ଫିନାଲେକୁ ଆଖି ଆଗରେ ରଖିକରି ଆପଣଙ୍କୁ ତାଜ ମିଳିବ, କେବଳ ଗ୍ରାଣ୍ଡ ଫିନାଲେ ନୁହଁ, ଇଏ ଜର୍ନି କନ୍ସିଷ୍ଟେନ୍ସ ୱେରେ ଆପଣମାନେ କେତେ ସୁନ୍ଦର ଭାବରେ ଏ ମଞ୍ଚକୁ ବୁଝିପାରିଛନ୍ତି, ଆପଣଙ୍କ ପ୍ରତିଭା ଆମ ସମସ୍ତଙ୍କ ସାମ୍ନାରେ ନେଇକି ଆସିପାରିଛନ୍ତି। ସବୁକୁ ଆଖି ଆଗରେ ରଖିକରି ଯାହା ନିଷ୍ପତ୍ତି ନେଇଛୁ, ଠିକ୍ ଭୁଲ, ଯଦି ଭୁଲ ଆପଣଙ୍କୁ ଲାଗିବ କ୍ଷମା କରିଦେବେ, ଆଉ ଯଦି ଠିକ୍ ଲାଗିବ ଆମକୁ ଟିକେ ୱା ୱା କହିଦେବେ, ଯେଉଁ ଆପଣଙ୍କ ନିଜସ୍ୱ ଢଙ୍ଗରେ। କିନ୍ତୁ ମନରେ ଗୋଟେ କଥା, କାରଣ ସମସ୍ତଙ୍କ ମନରେ ଆସୁଥିବ, କାଳେ ମୁଁ ହେଇଯିବି କି? ଯିଏ ଯାହାର ଅତି ବେଶୀ ବିଶ୍ୱାସ ଥିବ ବୋଧ ହୁଏ ସେ ନ ବି ହେଇପାରନ୍ତି, ଯାହାର ଅତି କମ୍ ବିଶ୍ୱାସ ଥିବ କାଳେ ସିଏ ବି ହେଇପାରନ୍ତି, ତ କେହି ଆମେ ଜାଣିନାହୁଁ। କିନ୍ତୁ ଘଟଣା ଘଟିସାରିଛି, ବର୍ତ୍ତମାନ ସେମାନଙ୍କ ପାଖରେ ସୂଚନା ଅଛି କି ଆପଣମାନଙ୍କ ଭିତରୁ ହେଉଛନ୍ତି। ତ ଜିତିବା ହାରିବା ସବୁବେଳେ ଇଏ ଲାଗି ରହିଛି, ହାରିବା ନାହିଁ, ଆଗେଇ ଚାଲିବା, ନିଜକୁ ବାଗେଇ ଚାଲିବା, ସୁଯୋଗ ମିଳିଲେ ମୌକା ଛାଡ଼ିବାନି। ବହୁତ ବହୁତ ଧନ୍ୟବାଦ ପୁପିଆଇ ହଲୋରିଆ। ବର୍ତ୍ତମାନ ଯେତେବେଳେ ପୁରା ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆମ ପାଖରେ ଅଛନ୍ତି, ଦୁଇ ଜଣ ଅଛନ୍ତି, ସମ୍ପୂର୍ଣ୍ଣ ହେଇଥାନ୍ତା ଆମର ଏଇ ମଞ୍ଚ, ଯଦି ସିଏ ନ ଆସିଥାନ୍ତେ ଆଜି ଅସମ୍ପୂର୍ଣ୍ଣ ହେଇଯାଇଥାନ୍ତା। ତେବେ ଆପଣଙ୍କୁ ନିବେଦନ କରିବି, ଗୀତା ବାପା ମୁଁ ବହୁତ ଏକ୍ସାଇଟେଡ୍ ହେଇକି ଅଛି। ଆଚ୍ଛା ତମେ ସମସ୍ତଙ୍କଠୁ ଶୁଣିଲ? ହଁ, ଆଉ କହିବନି କି ୱିନର ୱିନର କହିବ? ଆରେ ଆପଣଙ୍କଠୁ ଶୁଣିସାରୁ କ୍ଷୀରିଟା କ'ଣ ସାଙ୍ଗେ ସାଙ୍ଗେ ଲାଗେ, ଶେଷରେ ଲାଗିବ ନା? ଶେଷ ହେଇସାରିଲାଣି ପୁରା, କହିଦିଅ କାହିଁ ଏତେ ସମସ୍ତଙ୍କୁ ଏକ୍ସାଇଟେଡ୍ କରେ। ପିଲାମାନଙ୍କୁ ସମସ୍ତଙ୍କୁ କହୁଛି, ଦେଖ ଏଇଟା ଗୋଟେ ସୋର ଫର୍ମାଟ ଅନୁସାରେ ଜଣକୁ କ୍ରାଉନ୍ ମିଳିବ, ଆଉ ସମସ୍ତଙ୍କୁ ମିଳେନି, କିନ୍ତୁ ତମେ ସମସ୍ତେ ୱିନର। ମାନେ ମୁଁ ଏଇଟା କହନ୍ତି ବୋଲି କହୁଛି ବୋଲି ଭାବିବନି, କାରଣ ମୁଁ ଏ ଶୋ ଆରମ୍ଭରୁ ଦେଖି ଆସୁଛି, ମୋତେ ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗୁଛି, ଜଜେସ୍ ମାନେ ଯେମିତି କହୁଛନ୍ତି ଭଲ ଲାଗୁଛି, ତମମାନଙ୍କର ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗୁଛି। ମୁଁ କହୁନି ଏଇଟା ଶୋର ମାନେ ଏଇଟା ଗୋଟେ କହନ୍ତି ସବୁ ଶୋରେ, ଏହା ଭାବିବନି ପିଲାମାନେ କେବେ। ଦର୍ଶବନ୍ଧୁମାନେ ଆପଣମାନେ ବି ଦେଖିଲେ ଜାଣିପାରିବେ ଏମାନେ କେତେ ଟ୍ୟାଲେଣ୍ଟେଡ଼, ତାଙ୍କ ବିଷୟରେ କହିବାକୁ କିଛି ନାହିଁ ଆଉ। ବହୁତ ବହୁତ ଧନ୍ୟବାଦ ଗୀତା ମ୍ୟାଡ଼ାମ। ମ୍ୟାଡ଼ାମ ସମସ୍ତେ ବହୁତ କଥା କହିସାରିଲେଣି, ମୁଁ ଆଉ ଅଧିକା କ'ଣ କହିବି, ସମସ୍ତଙ୍କଠୁ ଶୁଣିକି ବହୁତ ଭଲ ବି ଲାଗୁଛି ସବୁ କଥା। ମୁଁ ଚାହୁଁଛି କି ଆମେ ଯେତେ ଜଲ୍ଦି ସେଇ ଯେମିତି ଗୀତାପା କହିଲେ ୱିନର ଡିକ୍ଲେୟାର କରିବା, ଆଉ କାହାର ମାନେ ଧୈର୍ଯ୍ୟ ନାହିଁ ଆଉ ବେଶୀ କିଛି ଶୁଣିବା ପାଇଁ। ଖାଲି ଏତିକି କହିବି, ଯେମିତି ପୁପିନ୍ଦର କହିଲେ, ଗୋଟେ ନାରୀ ପାଖରେ ସବୁ ସମ୍ଭବ ହେଇପାରେ ଯଦି ତା'ର ମନୋବଳ ସୁଦୃଢ଼ ରହିବ। ସେ କେବେ ବି ନିଜକୁ ଭାବିବନି କି ସେ ବହୁତ ଦୁର୍ବଳ, ମାନେ ସେ ନିଜକୁ ସବୁବେଳେ ଗୋଟେ, କାହିଁକିନା ସମାଜରେ ତାକୁ ଗୋଟେ ଆମେ ଶକ୍ତି ରୂପରେ ଗ୍ରହଣ କରିଛୁ, ନାରୀ ଶକ୍ତି। ସେ ମା ଆମେ ଯେଉଁ ଦୁର୍ଗାଙ୍କୁ ପୂଜା କରୁ, ଆମେ ସେଇଥିପାଇଁ କରୁ କି ମାଆଙ୍କ ପାଖରୁ ଆମକୁ ଗୋଟେ ଶକ୍ତି ହିଁ ମିଳିଛି, ଯେଉଁଟାକି
ମାନେ ଖାଲି ଦୁର୍ଗା ନୁହନ୍ତି, ମାନେ ସେ ସହିବାରେ ବି ସେ ହେଲା ମାନେ ଧରିତ୍ରୀ, ସେ ସହି ବି ପାରେ ବହୁତ, ଆଉ ସେ ତାର ମାନେ ବଳ ଦେଖେଇ ବି ପାରେ, ସେ ସବୁଥିରେ ସେ ନିପୁଣା, କେଉଁଥିରେ ସେ କମ୍ ନୁହେଁ। ଏଇ ଯେଉଁ ଆମର ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆପଣମାନେ ଦେଖିଲେ ଏଇଥିରୁ ହିଁ ଆପଣମାନଙ୍କୁ ଏଇସବୁ ମାନେ ପରିଚୟ ମିଳିବ। କେତେ ସୁନ୍ଦର ସେମାନଙ୍କର ଏତେ ଗୁଣ ସବୁଥିରେ ସେମାନେ ମାନେ ପାରଙ୍ଗମ। ତ ସେଥିପାଇଁ ଏଠି ଗୋଟେ ଯେଉଁ ହାର ଜିତ୍ ଏସବୁ କିଛି ମାନେ ରଖେନି, କିଏ କେଉଁଥିରେ ବହୁତ ଭଲ କିଏ କେଉଁଥିରେ ବହୁତ ଭଲ, ଖାଲି ଗୋଟେ ଜାଣିବା କଥା ଆମର ୱିନର ବୋଲି, ନହେଲେ ସମସ୍ତେ ବହୁତ ଭଲ, ବହୁତ ମାନେ ମାନେ ପ୍ରଶଂସା ଯୋଗ୍ୟ, ସବୁ ଯୋଗ୍ୟା ସେମାନେ। ହଁ ଠିକ୍ ଅଛି, ଆମେ ଏଥର ଆମର ଆଜ୍ଞା ତେବେ ଲୋରିଆ ଧୈର୍ଯ୍ୟ ଶକ୍ତି ଆଉ ନାହିଁ, ମୋର ବି ନାହିଁ କି ଦର୍ଶକଙ୍କର ବି ନାହିଁ ଏବଂ ଆମର ଜଜେସ୍ ମାନଙ୍କର ବି ନାହିଁ। ତାହେଲେ ଆଉ ବେଶୀ ଆମେ କିଛି ଆଗକୁ କହିବାନି, ଆମେ ଡାଇରେକ୍ଟଲି ଆମର ଟପ୍ 10 ଫାଇନାଲିଷ୍ଟ ସେମାନଙ୍କୁ ସେଲିବ୍ରେଟ୍ କରିବା ଫର୍ ୱାନ୍ ଲାଷ୍ଟ ଟାଇମ୍। ଗୋଟେ ଫାଇନାଲ୍ ଟାଇମ୍ ଆପଣମାନଙ୍କୁ ଆମେ ମଞ୍ଚରେ ସେଲିବ୍ରେଟ୍ କରିବାକୁ ଚାହୁଁଛୁ, ସେଥିଲାଗି ଆପଣମାନଙ୍କୁ ଇନଭାଇଟ୍ କରିବୁ। ଦର୍ଶକ ବନ୍ଧୁ ଏବଂ ସମସ୍ତଙ୍କୁ ନିବେଦନ କରିବି ଗୋଟେ ଜୋରଦାର ତାଳି ସହିତ ମଞ୍ଚକୁ ସ୍ୱାଗତ କରନ୍ତୁ ଟପ୍ 10 ଫାଇନାଲିଷ୍ଟ। ଯେଉଁ ମୁହୂର୍ତ୍ତକୁ ଆମେ ସମସ୍ତେ ଅପେକ୍ଷା କରିଛେ ମୁହୂର୍ତ୍ତ ଆସିସାରିଛି, ସେଥିଲାଗି ବର୍ତ୍ତମାନ ଆପଣମାନଙ୍କୁ ଶେଷ ଥର ପାଇଁ ଆମ ସମସ୍ତଙ୍କ ତରଫରୁ ଅଲ୍ ଦ ଭେରି ବେଷ୍ଟ, ବହୁତ ବହୁତ ଶୁଭେଚ୍ଛା। ଯେଉଁମାନଙ୍କ ନାଁ ଆମେ ବର୍ତ୍ତମାନ ନେବାକୁ ଯାଉଛୁ ସେମାନଙ୍କୁ ରିକ୍ୱେଷ୍ଟ କରିବି ସେମାନେ ଗୋଟେ ଷ୍ଟେପ୍ ଆଗକୁ ଆସିବେ। ନିହାରବାଳା ମ୍ୟାଡ଼ାମ୍ ଗୋଟେ ଷ୍ଟେପ୍ ଆଗକୁ ଆସନ୍ତୁ। ଶୁଭଲଗ୍ନା ମ୍ୟାଡ଼ାମ୍ ଗୋଟେ ଷ୍ଟେପ୍ ଆଗକୁ ଆସନ୍ତୁ। ଆଞ୍ଚଲ ମ୍ୟାଡ଼ାମ୍ ଗୋଟେ ଷ୍ଟେପ୍ ଆଗକୁ ଆସନ୍ତୁ। ଶୁଭଶ୍ରୀ ମ୍ୟାଡ଼ାମ୍ ଗୋଟେ ଷ୍ଟେପ୍ ଆଗକୁ ଆସନ୍ତୁ। ଲିପ୍ସାଲିନ ମ୍ୟାଡ଼ାମ୍ ଗୋଟେ ଷ୍ଟେପ୍ ଆଗକୁ ଆସନ୍ତୁ। ଇତିଶ୍ରୀ ମ୍ୟାଡ଼ାମ୍ ଗୋଟେ ଷ୍ଟେପ୍ ଆଗକୁ ଆସନ୍ତୁ। ବର୍ତ୍ତମାନ ଆପଣ ଛଅ ଜଣଙ୍କ ମଧ୍ୟରୁ ଏମିତି ଜଣେ ଅଛନ୍ତି ଯାହାଙ୍କ ନାଁ ଆମେ ନେବୁ, ଆଉ ଆଜି ଏଇ ମଞ୍ଚରେ ସେ କିଛି ଯେମିତି ଜଜେସ୍ କହିଛନ୍ତି ଶିଖିକି ଯିବେ ଆଜ୍ଞା, ଏବଂ ସେ ନାଁଟି ହେଉଛି ଲିପ୍ସାଲିନ ଭାଉଜ। ଆପଣ ଆଜି ଏଠୁ ଶିଖିକି ଯାଉଛନ୍ତି ଆଣ୍ଡ ଯେମିତି ଜଜେସ୍ କହିଲେ ଫାଇନାଲ ଯାଏ ପହଞ୍ଚନ୍ତି, ବହୁତ ବଡ଼ କଥା। ଗୋଟେ ଜୋରଦାର ତାଳି ହେଇଯାଉ ଆମ ଫାଇନାଲିଷ୍ଟ ଲିପ୍ସାଲିନ ମ୍ୟାଡ଼ାମଙ୍କ ପାଇଁ, ଯାହାଙ୍କ ଜର୍ଣ୍ଣି ଏତେ ସୁନ୍ଦର ରହିଲା। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ଯେଉଁ ମ୍ୟାଡ଼ାମ ମାନେ ରହିଯାଇଛନ୍ତି ପଛରେ, ଦୀପାଞ୍ଜଳି ମ୍ୟାଡ଼ାମ, ଲାସ୍ୟମୟୀ ମ୍ୟାଡ଼ାମ, ରୋଜାଲିନ ମ୍ୟାଡ଼ାମ, ରତ୍ନମଣି ମ୍ୟାଡ଼ାମ, ଆପଣ ଚାରିଜଣଙ୍କୁ ଏତେ ଭଲ ପାଇବା ଆମେ ଦେଇଛୁ ଏବଂ ଆମଠୁ ଅଧିକ ଭଲ ପାଇବା ଆପଣଙ୍କୁ ଦର୍ଶକ ଦେଇଛନ୍ତି, ଆଉ ଆଜି ଏ ମଞ୍ଚରୁ ଆପଣମାନେ ଶିଖିକି ଯାଉଛନ୍ତି। ଆଜି ଏ ମଞ୍ଚରୁ କେହି ବି ହାରିକି ଯିବେନି, ଆପଣମାନେ ଡିଜିଟାଲି ଷ୍ଟାର ହୋଇସାରିଛନ୍ତି, ଆପଣମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ ୱାନ୍ର ଫାଇନାଲିଷ୍ଟ ହୋଇଛନ୍ତି, ଯେଉଁଟା ସବୁଦିନ ପାଇଁ ରହିଲା। ଆଇଟେକ୍ସ ଡ୍ୟାଜଲର ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ ୱାନ୍ର ଫାଇନାଲିଷ୍ଟ ହୋଇଛନ୍ତି, ଏଇଟା ସବୁଦିନ ପାଇଁ ଆଜ୍ଞା ରହିଲା, ଏବଂ ଆପଣମାନେ ନିଜ ନିଜ ଜାଗାରେ ବହୁତ ଆଗକୁ ଆସିଛନ୍ତି। ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଗୋଟେ ଜୋରଦାର ତାଳି ହୋଇଯାଉ। ବର୍ତ୍ତମାନ ମୁଁ ଯାହାଙ୍କ ନାଁ ନେବି ତାଙ୍କୁ ରିକ୍ୱେଷ୍ଟ କରିବି ଆପଣମାନେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଆସିବେ। ଇତିଶ୍ରୀ ମ୍ୟାଡ଼ାମ, ଶୁଭଶ୍ରୀ ମ୍ୟାଡ଼ାମ ଏବଂ ଆଞ୍ଚଲ ମ୍ୟାଡ଼ାମ, ଆପଣ ତିନି ଜଣଙ୍କ ଜର୍ଣ୍ଣି ଏକ୍ସେପ୍ସନାଲ ଥିଲା, ବହୁତ ବଢ଼ିଆ ଥିଲା, ବଣ୍ଡିଙ୍ଗ ବହୁତ ଭଲ ଆମେ ଦେଖିଲୁ। ଗୋଟେ ଜାଗାରେ ନଣନ୍ଦ ଭାଉଜଙ୍କ ବଣ୍ଡିଙ୍ଗ ଦେଖିଲୁ, ଆଉ ଗୋଟେ ଜାଗାରେ ଶୁଭଶ୍ରୀ ମ୍ୟାଡ଼ାମଙ୍କ ଇନଭଲ୍ଭମେଣ୍ଟ ବହୁତ ବଢ଼ିଆ ହେଇଛି, କିନ୍ତୁ ଆଜି ମୁକୁଟ ଗୋଟିଏ ଆଜ୍ଞା,
କିନ୍ତୁ ତା ପାଇଁ ଲଢ଼େଇ ଏବେ ବି କରୁଛନ୍ତି ତିନି ଜଣ। ଆପଣ ତିନି ଜଣଙ୍କ ମଧ୍ୟରୁ ବର୍ତ୍ତମାନ ମୁଁ ଯାହାଙ୍କ ନାଁ ନେବି ସେ ଆଜି ପାଇଁ ଏ ମଞ୍ଚକୁ ଛାଡ଼ିକି ଯାଉଛନ୍ତି, କିନ୍ତୁ ସେ ଅଲରେଡ଼ି ଷ୍ଟାର ହୋଇସାରିଛନ୍ତି। ଏକଥା ଆମେ କହୁନୁ, ଆମ ଦର୍ଶକ କହୁଛନ୍ତି ଏବଂ ଆମର ଜଜେସ୍ କହୁଛନ୍ତି, ଆମର ବିଶେଷ ଅତିଥି ମଧ୍ୟ କହୁଛନ୍ତି। ତେବେ ନିଜ ପାଇଁ ପ୍ରଥମେ ଗୋଟେ କରତାଳିଟେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଇତିଶ୍ରୀ ମ୍ୟାଡ଼ାମ, ଆଞ୍ଚଲ ମ୍ୟାଡ଼ାମ ଏବଂ ଶୁଭଶ୍ରୀ ମ୍ୟାଡ଼ାମ, ଆପଣ ତିନି ଜଣଙ୍କ ମଧ୍ୟରୁ ଯାହାଙ୍କ ନାଁ ବର୍ତ୍ତମାନ ମୁଁ ନେବାକୁ ଯାଉଛି, ତାଙ୍କ ପାଇଁ ଆଜି ଏଇ ମୁହୂର୍ତ୍ତଟା ଏ ମଞ୍ଚରେ ହୁଏତ ଶେଷ ହୋଇପାରେ, କିନ୍ତୁ ଜୀବନରେ ଆହୁରି ଆଗକୁ ଆପଣ ଯିବେ। ସେ ହେଉଛନ୍ତି ଶୁଭଶ୍ରୀ ମ୍ୟାଡ଼ାମ। ଆଜି ପାଇଁ ଆପଣଙ୍କର ଏ ମଞ୍ଚରେ ଜର୍ଣ୍ଣିଟି ଶେଷ ହେଉଛି, କିନ୍ତୁ ଆମେ ଯେମିତି କହିଲୁ ଆପଣମାନେ ଷ୍ଟାର ହୋଇସାରିଛନ୍ତି, ଆପଣଙ୍କୁ କୌଣସି ପରିଚୟର ଦରକାର ନାହିଁ। ସେଥିଲାଗି ଆପଣଙ୍କୁ ଆମେ ରାଦର କହିବୁ, ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ଘରୁ ବାହାରି ଆଜି ଷ୍ଟାର ହୋଇଛନ୍ତି, ଡିଜିଟାଲରେ ବି ହୋଇଛନ୍ତି, ଦର୍ଶକଙ୍କ ମନରେ ମଧ୍ୟ ହୋଇଛନ୍ତି। ରହିଗଲେ ଦୁଇ ଜଣ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଗୋଟିଏ କାଠିକର ପାଠ ଆପଣ ଦେଖୁଛନ୍ତି। ସେଇ ଦୁଇ ଯୋଡ଼ି, ଯେଉଁ ଯୋଡ଼ି କେବଳ ଏଇ ମଞ୍ଚରେ ନୁହେଁ, ସବୁ ପ୍ଲାଟଫର୍ମରେ ନିଜର କମାଲ ଦେଖାଇଛନ୍ତି, ଯାହାଙ୍କୁ ଦର୍ଶକ ଭଲ ପାଇଛନ୍ତି, ଇଏ ହେଉଛନ୍ତି ସେଇ ଯୋଡ଼ି, ନଣନ୍ଦ ଭାଉଜ ଯୋଡ଼ି। ଲୋରିଆ, କ'ଣ ଲାଗୁଛି? ସବୁଠୁ ବଡ଼ କଥା କ'ଣ ଜାଣିଛ? ଏମାନଙ୍କ ମଧ୍ୟରୁ କିଏ ଆଗକୁ ଯିବ ସେଇଟା ମୁଁ ଏବେ କହିବିନି, କିନ୍ତୁ ନିହାତି ଭାବେ ଏମାନଙ୍କ ପାଇଁ ବେଶୀ କଷ୍ଟ ହେବ, କାରଣ ଘରକୁ ହି ଜିନିଷଟି ଆସିବ। ସେଥିଲାଗି ମୁଁ ଆଶା କରିବି ଆପଣ ମନ ଭିତରେ ଯେଉଁ କୋପରେସନ୍ ଅଛି ସେଇଟା ଏମିତି ରହୁ। ଆଣ୍ଡ ବର୍ତ୍ତମାନ ଯାହାଙ୍କ ନାଁ ମୁଁ ନେବି ସେ ହେଉଛନ୍ତି ଇତିଶ୍ରୀ ମ୍ୟାଡ଼ାମ। ଆପଣଙ୍କୁ କହିବାକୁ ବାଧ୍ୟ ହେଉଛୁ ଆମେ, ଆପଣ ହେଉଛନ୍ତି ଆଇଟେକ୍ସ ଡ୍ୟାଜଲର ସମ୍ପୂର୍ଣ୍ଣ ଲକ୍ଷ୍ମୀ। ସେକେଣ୍ଡ ରନର ଅପ୍ ବହୁତ ବହୁତ ଶୁଭେଚ୍ଛା। ରିକ୍ୱେଷ୍ଟ କରିବି ଆମ ଟିମ୍ ତରଫରୁ ତାଙ୍କ ପାଇଁ ସ୍ୟାଶ୍ ଏବଂ ଟ୍ରଫି ଆସୁ। ଲକ୍ଷ୍ମୀ ରିକ୍ୱେଷ୍ଟ କରିବୁ ଗୀତା ଆପାଙ୍କୁ, ଆପଣ କ୍ରାଉନିଂ କରାନ୍ତୁ ଏବଂ ସ୍ୟାଶ୍ ମଧ୍ୟ ପିନ୍ଧାନ୍ତୁ। ଏବଂ ଆପଣଙ୍କୁ ମିଳୁଛି ସିଦ୍ଧାର୍ଥ ଟିଭି ତରଫରୁ 10,000 ଟଙ୍କା ପ୍ରାଇଜ୍ ମନି। ତ ବହୁତ ବହୁତ ଶୁଭେଚ୍ଛା, ରିକ୍ୱେଷ୍ଟ କରିବି ଚେକ୍ଟି ନେଇକି ଆସନ୍ତୁ। ସିଦ୍ଧାର୍ଥ ଟିଭି ତରଫରୁ ଆପଣଙ୍କୁ ମିଳୁଛି 10,000 ଟଙ୍କା ପ୍ରାଇଜ୍ ମନି। ବହୁତ ବହୁତ ଶୁଭେଚ୍ଛା ଏବଂ କଂଗ୍ରାଚୁଲେସନ୍ସ ଇତିଶ୍ରୀ ମ୍ୟାଡ଼ାମ, ସେକେଣ୍ଡ ରନର ଅପ୍ ଆଇଟେକ୍ ଟ୍ରାନ୍ସଫର ସମ୍ପୂର୍ଣ୍ଣ ଲକ୍ଷ୍ମୀର। ଆଗକୁ ବଢ଼ିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ତିନି ଜଣ ପ୍ରତିଯୋଗୀ, ଆଉ ଏଇ ତିନି ଜଣ ପ୍ରତିଯୋଗୀଙ୍କ ଭିତରୁ ଜଣେ ଆଜି ପିନ୍ଧିବେ ଆଇଟେକ୍ସ ଡାଜଲର ସମ୍ପୂର୍ଣ୍ଣ ଲକ୍ଷ୍ମୀର ତାଜ, ଜଣେ ହେବେ ଫାଷ୍ଟ ରନର ଅପ୍ ଏବଂ ଆଉ ଜଣେ ଏ ମଞ୍ଚ ଛାଡ଼ି ବିଦାୟ ନେବେ। ଆଉ ତେବେ ଖାଲି ଗୋଟିଏ ଜିନିଷ ଜାଣିବା ପାଇଁ ଚାହିଁବି, କ'ଣ ଲାଗୁଛି ଆପଣ ତିନି ଜଣଙ୍କ ମଧ୍ୟରୁ କିଏ ଫାଷ୍ଟ ରନର ଅପ୍? କାହାର କିଛି ବି ଗଟ୍ ଫିଲିଙ୍ଗ ଆସୁନି। ଆପଣଙ୍କୁ କ'ଣ ଲାଗୁଛି ଶୁଭଲଗ୍ନା ମ୍ୟାଡ଼ାମ, ଆପଣ ଫାଷ୍ଟ ରନର ଅପ୍ ହେଇଥିବେ? ଜାଣିନାହାନ୍ତି ଆଞ୍ଚଲ ମ୍ୟାଡ଼ାମ? ସେଇଟା ତ ଜଣା ନାହିଁ, କିନ୍ତୁ ମୁଁ ବହୁତ କିଛି ଶିଖିକି ଯାଉଛି। ଆପଣ ବହୁତ କିଛି ଶିଖିକି ଯାଉଛନ୍ତି, ଆମେ ବି ବହୁତ ଖୁସି ଆପଣ ବହୁତ କିଛି ଶିଖିକି ଯାଉଛନ୍ତି, କହିପାରିବିନି। ଓକେ, ଧୈର୍ଯ୍ୟ ଆମର ବି ନାହିଁ, ଆପଣଙ୍କର ବି ନାହିଁ। ସିଦ୍ଧା ଟିଭି ପ୍ରେଜେଣ୍ଟସ୍ ଆଇଟେକ୍ସ ଡାଜଲର ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜିନ୍ ୱାନ୍ର ଫାଷ୍ଟ ରନର ଅପ୍ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ କୁନି ନୂଆ ବୋହୁ ଆଞ୍ଚଲ ମ୍ୟାଡ଼ାମ।
रिक्वेस्ट करबी आमर जजेस मानंकु आमर फर्स्ट रनर्स अप अंचल मैडम को क्राउन पिंधाबे एवं सैश पिंधाबे रिक्वेस्ट कर भी चेक मध्य नहीं आसंतु कांग्रेचुलेशंस आंचल मैडम संपूर्ण लक्ष्मी से हाउ यारे हो आसंत ने आउ माडो तने यारे ओ चमो भाऊ जो बा आ वर्तमान ताकु सिद्धार्थ टीवी तरफ रु मिलुची 15,000 टंका रो प्राइज मनी रिक्वेस्ट कर भी हम जजेस मानंकु 15,000 रुपीस ऑफ प्राइज मनी आंचल मैडम आम फर्स्ट रनर अप हाईटेक स्टार्स संपूर्ण लक्ष्मी सीजन 1 रो बहुत बहुत धन्यवाद दर्शक बंधु समस्त मन में एबे मात्र गोटे प्रश्न चेहरा दुईटी ना दुईटी मुकुट गोटे निहार बाला मैडम शुभलग्ना मैडम छाती पूरा धक धक हो सत ना एक्चुअली एबे पंद किछि भी हो नथिला बट हां एबे एक्चुअली ला स्टिल तो बोलग ना मैडम कोन कहबे आपन को किछि होउ ना होनी एबे भी हसी देबे ना नहीं डर लागछि ओके नर्वस लागु छी हां टिके नर्वस लागिबो किछि मुहूर्त परे प्रत्येक ओडिया एवं सारा ओडिसा जानिबो सिद्धार्थ टीवी रो ए नियारा गृहिणी मानक पई बना जायतिबा रियलिटी शो आई टेक्स डैजलर संपूर्ण लक्ष्मी र प्रथम विनर किए वर्तमान जहां को नाम ने भी सी ए मंच छाड़ी जाऊ नाहंती आगु को बढ़ुचंत बहुत कष्ट हेले भी आमु के काम करबा पड़ुचि बहुत कष्ट सहित कहबा पड़ुचि एंड आमे एबेडु क्षमा मागुचु आमु को क्षमा करि देबे इच्छा थाउ नथो आपन दुई जना राग रखंतनी वर्तमान मु जहाँ को ना नेबी से होउछंती शुभलग्ना मैडम आपण प्लीज एबेठो से कांद मुह करंतुनी मते बहुत कष्ट होउची कारण आमे चाहौचु आजी आपणों का आखिरु से लुह न आसु आउ जदी भी से लुह आसिबो सेटा खुशी रो लुह हेथिबा दरकार कारण आपण होउछंती आमर संपूर्ण लक्ष्मी सीजन 1 रो विनर शुभलग्ना मैडम बहुत बहुत शुभेच्छा आमर प्रथम विनर से खुशी रे ए लुहटा खुशी रो रिक्वेस्ट करबी क्राउनिंग एवं सैश पई जहा पई आसी जातो आपण एवं रिक्वेस्ट करबी नमिता मैडम को आपण क्राउन पिंधांतु तांकु नमामि संपूर्ण लक्ष्मी आज्ञा हाँ दर्शक बंधु जो प्रश्न समस्त मन में थिला आज से प्रश्नर उत्तर मिली एवं आम समस्त को मिल सारी सिद्धार्थ टीवी रो ए नियारा रियलिटी शो संपूर्ण लक्ष्मी जहाँ केवल और केवल गृहिणी तार प्रथम विनर शुभलग्ना मैडम पुणी थे बहुत बहुत शुभेच्छा एवं रिक्वेस्ट करी तांकर प्राइज मनी तांकर चेक मध्य प्रदान करा जाऊ शुभलग्ना मैडम को मिलुची सिद्धार्थ टीवी तरफ रु 25,000 टंका रो प्राइज मनी 25,000 प्राइज मनी बिग क्लटो संपूर्ण लक्ष्मी सिद्धार्थ टीवी रो ए नियारा केवल केवल गुरीर मानों पाई बना जाए थी रियलिटी शो आई टेक्स्ट एज संपूर्ण लक्ष्मी सीजन 1 रो विनर आज दर्शक बंधु आपनों के सामने रे
ଖୁସିର ମୁହୂର୍ତ୍ତ, ସେଲିବ୍ରେସନର ମୁହୂର୍ତ୍ତ ଏବଂ ନିହାରମାଳା ମ୍ୟାଡ଼ାମ୍ ଆପଣଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆପଣ ଆସି ଏ ଯାଏଁ ପହଞ୍ଚିଛନ୍ତି, ଏଇଟା ବହୁତ ବଡ଼ କଥା। ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି ଏବଂ ତା ସହିତ ଆମର ସମସ୍ତ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇବୁ। ଆପଣମାନେ ଇତିହାସରେ ଆପଣଙ୍କ ନାଁ ଲେଖା ହେଇ ରହିଲା ଯେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ ୱାନ୍ର ଫାଇନାଲିଷ୍ଟ ଆପଣମାନେ ଥିଲେ। ସମସ୍ତଙ୍କ ପାଇଁ ଜୋରଦାର ତାଳି ହେଇଯାଉ ଦର୍ଶକ ବନ୍ଧୁ। ଦୁଇ ମମି ଆଉ ମୋ ହଜବେଣ୍ଡଙ୍କୁ ପ୍ଲିଜ୍ ଡାକିବାକୁ ଚାହିଁବି। ସ୍ୱାଗତ ଜଣାଇବା ଶୁଭଲଗ୍ନା ମ୍ୟାଡ଼ାମଙ୍କ ଶାଶୁ, ତାଙ୍କ ମା ଏବଂ ତାଙ୍କ ହଜବେଣ୍ଡ, ଯାହାଙ୍କ ପ୍ରେରଣାରେ ସେ ଏତେ ବାଟ ଆସିଛନ୍ତି ଏବଂ ଆସିକି ବହୁତ ଆଗକୁ ବଢ଼ି ଯାଇଛନ୍ତି, ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ସିଦ୍ଧାର୍ଥ ଟିଭି ଆଇଟେକ୍ ଡେଜଲର ସମ୍ପୂର୍ଣ୍ଣ ଲକ୍ଷ୍ମୀର ୱିନର ହେଇଛି। ଇଏ ହେଉଛନ୍ତି ଆମ ୱିନର ଏବଂ ତାଙ୍କ ସହିତ ଆଜି ତାଙ୍କ ମଞ୍ଚରେ ଅଛନ୍ତି ତାଙ୍କ ପରିବାର। ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ, ଆପଣଙ୍କ ପୁରା ପରିବାରକୁ। ଘରକୁ ଆଜି ବୋହୁକୁ ପଠାଇଥିଲେ, କିନ୍ତୁ ଘରକୁ ଆଜି ବୋହୁଠାରୁ ଗୋଟେ ୱିନରକୁ ନେଇକି ଯାଉଛନ୍ତି, ସେଥିଲାଗି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଛନ୍ତି ଆପଣ ମ୍ୟାଡ଼ାମ, ଆଉ କୋହ ସମ୍ଭାଳି ପାରୁନାହାନ୍ତି। ତାର ବହୁତ ଆଶା ଥିଲା ଏଠି ଆସିବ ବୋଲି, କିନ୍ତୁ ମୁଁ ତ ତାକୁ ନେଇକି ଆସିପାରୁନଥିଲି, କିନ୍ତୁ ତା ଶାଶୁ ହଜବେଣ୍ଡ ନେଇକି ଆସିଲେ, ମୁଁ ବହୁତ ଖୁସି। ମା ମନର କଥା ଅତି ସରଳ ଭାଷାରେ କହିଦେଲେ ଏବଂ ପ୍ରକୃତରେ ତାଙ୍କ ବାବୁ। ମୁଁ ତ ଫାର୍ଷ୍ଟ ସିଦ୍ଧାର୍ଥ ଟିଭିକୁ ଧନ୍ୟବାଦ ଜଣାଇବି କି ଏମିତି ଗୋଟେ ଗୃହିଣୀମାନଙ୍କ ପାଇଁ ଯିଏ ଆଣିଲେ, ଯେଉଁଥିରେ ସମସ୍ତଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଚାନ୍ସ ମିଳିଲା। ଆଉ ମୋ ୱାଇଫ୍ର ବି ବହୁତ ଇଚ୍ଛା ଥିଲା ଏଥିରେ ପାର୍ଟିସିପେଟ୍ କରିବା ପାଇଁ, ତ ସେଇପାଇଁ ତା ଇଚ୍ଛା ଦେଖିକି ମୁଁ ତାକୁ ପଠାଇଥିଲି। ଆଉ ମୋ ମମି, ମୋ ଶାଶୁ ସମସ୍ତେ ସବୁ ବହୁତ କୋଅର୍ଡିନେଟ୍ କରିଛନ୍ତି। ଆଉ ଆଇ ଏମ୍ ସୋ ଲକି କି ମୁଁ ବହୁତ ଲକି ଫିଲ୍ କରୁଛି ଏବେ, ମାନେ ମୁଁ କହିପାରୁନି, ବଟ୍ ମୁଁ ବହୁତ ଲକି ଫିଲ୍ କରୁଛି। ସୋ ଥ୍ୟାଙ୍କ ୟୁ ସୋ ମଚ୍, ଆଣ୍ଡ ଥ୍ୟାଙ୍କ ୟୁ ନମିତା ମ୍ୟାମ୍, ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ ଏଭ୍ରିୱାନ୍, ଥ୍ୟାଙ୍କ ୟୁ ଜଜେସ୍, ସମସ୍ତଙ୍କୁ ଥ୍ୟାଙ୍କ ୟୁ କହୁଛି ଯିଏ ବି ମୋ ୱାଇଫ୍କୁ ମାନେ ସିଲେକ୍ସନ୍ କରିଛନ୍ତି, ତା ଭିତରେ ପ୍ରତିଭାକୁ ଦେଖିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଧନ୍ୟବାଦ। ବର୍ତ୍ତମାନ ଯିବା ଶାଶୁଙ୍କ ପାଖକୁ। ମୁଁ 10 ଦିନ କାଳ ଯେତିକି କଷ୍ଟ କରିକି ମୁଁ ବୋହୁକୁ ଉଠିକି ଆଣିଛି, ଆଉ ସେତିକି ମୋତେ ଫଳ ମିଳିଗଲା, ମୋର ଏତିକି ଧନ୍ୟବାଦ। ମା ବି କାନ୍ଦୁଛନ୍ତି, ଶାଶୁ ମା ବି କାନ୍ଦୁଛନ୍ତି, ଜଣାପଡ଼ୁନି ମା କିଏ ଶାଶୁ କିଏ, ଏଠି ଏତେ ବୋହୁ ବି କାନ୍ଦୁଛି, ମାନେ ଆପଣଙ୍କ ଫ୍ୟାମିଲି ଲେଡିଜ୍ ମାନେ କାନ୍ଦିଲେ ତମମାନେ ବୁଝିପାରିବନି, ଶାଶୁ ହେଲେ ବୁଝିବ, ମା ହେଲେ ବୁଝିବ, ପ୍ରକୃତରେ ଖୁସିର ଲୁହା, ଖୁସିର ଲୁହା। ଏବଂ କଷ୍ଟ କଲା ପରେ ଯେତେବେଳେ ଗୋଟେ ବହୁତ ସୁନ୍ଦର ଫଳ ମିଳେ ନା, ତାର ଏଇଟା ହେଲା। ଆଉ ଶ୍ୱଶୁର ସେ ବହୁତ ଉତ୍ସାହ କରିକି ଆଗକୁ ପଠାଇଥିଲେ ଏଠିକି, କହିଲେ ତୁ ଯା ନିଶ୍ଚୟ ପାଇକି ଆସିବୁ। ଡାଡି ଆଇ ୱନ୍, ଏ କଥା କହିବା ପାଇଁ ଚାହିଁବି, ମାନେ ଯିଏ ସବା ଫାଷ୍ଟ ଯିଏ ସବୁଠାରୁ ବେଶୀ ଖୁସି ହେବେ ସେ ହେଲେ ମୋ ଡାଡି, କାହିଁକିନା ସିଏ ସବୁବେଳେ ଚାହୁଁଥିଲେ, ସେଇ ଦେଖନ୍ତି ଟିଭି ଟୁ ରେଗୁଲାରଲି ଦେଖନ୍ତି, ସବୁ ଚ୍ୟାନେଲ ଦେଖନ୍ତି ସେ ଦାତ୍ର, ତ ସିଏ ସବୁବେଳେ କୁହନ୍ତି କି ଆମ ଘରର ବହୁତ ଯାଉ, ଆଉ ସିଏ ୱିନର ବି ହଉ, ଆଉ ତା ପ୍ରତିଭା ସେ ଦେଖିଛନ୍ତି, ସେ ସବୁ ଜିନିଷ ତା ଭିତରେ କଳା ଅଛି ବୋଲି, ତ ସେଇପାଇଁ ତାକୁ କହିଥିଲେ ପଠାଅ ବୋଲି, ଆଉ ଆମେ ସବୁ ତାକୁ ସେଇପାଇଁ କୋଅର୍ଡିନେଟ୍ କରିଲୁ ନା ତୁମେ ଯାଅ, ଆଉ ଜିତ ନ ଜିତ ସେଇଟା ତ ଦୂରର କଥା, ବଟ୍ ତୁମେ ଯାଅ ପାର୍ଟିସିପେଟ୍ କର, ଆଉ ତୁମ ଭିତରେ ଯାହା ପ୍ରତିଭା ଅଛି ସେଇଟାକୁ ଦେଖାଅ। ସୋ ମୁଁ ଧନ୍ୟବାଦ ଜଣାଇବି ଆଗେନ୍ ଆଉ ଥରେ ସମସ୍ତଙ୍କୁ, ସବୁ ଜଜେସ୍ମାନଙ୍କୁ, ସାର୍ଙ୍କୁ, ମ୍ୟାଡ଼ାମ୍ଙ୍କୁ, ସବୁ ମ୍ୟାଡ଼ାମ୍ଙ୍କୁ, ଆଉ ପୁରା ଟିଭିକୁ ବି ମୁଁ ଜଣାଇବି ଧନ୍ୟବାଦ, ଧନ୍ୟବାଦ। ରିକ୍ୱେଷ୍ଟ କରିବି ଆଞ୍ଚଲ ମ୍ୟାଡ଼ାମ୍ ଏବଂ ଇତିଶ୍ରୀ ମ୍ୟାଡ଼ାମ୍, ଆପଣ ବି ଆସିଯାଆନ୍ତୁ, ଜଏନ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସିଦ୍ଧାର୍ଥ ଟିଭି ପ୍ରେଜେଣ୍ଟସ୍ ଆଇଟେକ୍ ଡେଜଲର ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜିନ୍ 1ର ସେକେଣ୍ଡ ରନର୍ ଅଫ୍, ଫର୍ଷ୍ଟ ରନର୍ ଅଫ୍ ଆଣ୍ଡ ୱିନର। ଆପଣଙ୍କ ହାତରେ ଅଛି ସାର୍ଟିଫିକେଟ୍ ସିଦ୍ଧାର୍ଥ ଟିଭିର ଏବଂ ଚେକ୍, ଆଣ୍ଡ ଆପଣଙ୍କୁ ମିଳୁଛି ନେକ୍ଟର ଟି ତରଫରୁ ଗୋଟେ ଗିଫ୍ଟ ହେମ୍ପର, ଗୋଟେ ଜୋରଦାର କରତାଳି ହଉ, ଆଉ ମୁଁ ଅନୁରୋଧ କରିବି ଗିଫ୍ଟଟି ପ୍ରଦାନ କରାଯାଉ। ଆପଣଙ୍କୁ ମିଳୁଛି ନେକ୍ଟର ଟି ତରଫରୁ ଗିଫ୍ଟ ହ୍ୟାମ୍ପର ଏବଂ ରିକ୍ୱେଷ୍ଟ କରିବି
ଆମ ଜଜେସ୍ ମାନଙ୍କୁ ଆପଣ ମାନେ ପ୍ରେଜେଣ୍ଟ କରନ୍ତୁ। दर्शक बंधु जो प्रश्न उत्तर आप खोजुले आज से प्रश्न उत्तर मिल जाए समाप्त होमर आईटेक् स्टाजलर संपूर्ण लक्ष्मी सीजन वन किंतु कथा दूचु आपण को आज्ञा पुणी आसबू आपण मानी विशेषकर आमरी यही कार्यक्रम नहीं जोटा केवल और केवल गृहिणी मानी सिद्धार्थ टीवीर यही निरा रियलिटी शो संपूर्ण लक्ष्मी सीजन टू नहीं कि से पर्यंत आम समस्त को भल पा था आम प्रति निजर भल पाइबा रखत आम को विदाय दिंतु समस्त तरफ आपण मानक पुणी थे बहुत बहुत धन्यवाद एवं रहुचु नमस्कार जय जगन्नाथ।